ବରେଣ୍ୟ ବିଦ୍ୱାନ ମଣ୍ଡଳୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୋତେ ସୁଯୋଗ ଦେଇଛନ୍ତି ଆପଣଙ୍କ ସାମ୍ନାରେ କିଛି ଭାବ ବିନିମୟ ପାଇଁ। ମୁଁ ପ୍ରଥମ ଗୋଟେ କଥାରୁ ଆରମ୍ଭ କରିବି। ସାର୍ ସେଲ୍ ଫୋନ୍ରୁ ଆରମ୍ଭ କଲେ, ମୁଁ ବି ମୋ ସେଲ୍ ଫୋନ୍ଟାକୁ ପ୍ରଥମେ ସାଇଲେନ୍ସରେ। ଆମର ଗୋଟେ ସମୟ ଥିଲା, ମଣିଷର ତିନିଟା ପ୍ରମୁଖ ଆବଶ୍ୟକତା ଥିଲା, ଖାଦ୍ୟ, ବସ୍ତ୍ର, ବାସଗୃହ। ଇଂରାଜୀରେ ଫୁଡ୍, କ୍ଲଥିଂ ଆଣ୍ଡ ସେଲ୍ଟର, ଆଉ ହିନ୍ଦୀରେ ରୋଟି, କପଡ଼ା और ମକାନ। ଆଶ୍ଚର୍ଯ୍ୟଜନକ ଭାବରେ ସେଇଟା ବଦଳିକିରି ଏବେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ହେଇଯାଇଛି ମଣିଷର ତିନିଟା ପ୍ରମୁଖ ଆବଶ୍ୟକତା। ଆଜିର ଜେନେରେସନର ପିଲାକୁ ଖାଦ୍ୟ ଦିଅନ୍ତୁନି, ସେ କହୁଛନ୍ତି ନହେଲେ ଚଳିବ, ଥମ୍ସଅପ୍ ପିଇକି ରହିଯିବୁ 10-12 ଦିନ। ବସ୍ତ୍ର ଦିଅନ୍ତୁନି ବି ଚଳିବ, ଯେତେ କମ୍ ବସ୍ତ୍ର ସେତେ ଫ୍ୟାସନ୍ ହେଲାଣି। ଆଶ୍ରୟ ନ ଦେଲେ ବି ଚଳିବ। ଆପଣ ଦେଖିବେ, ଭୁବନେଶ୍ୱରରେ ବଢ଼ିଆ ବଢ଼ିଆ ବସ୍ ଷ୍ଟପ୍ ତିଆରି ହେଇଛି, ମୋବାଇଲ ଚାର୍ଜର ଲାଗିଛି, LED TV ଲାଗିଛି, ଷ୍ଟେନଲେସ୍ ଷ୍ଟିଲ୍ର ଚୌକି ପଡ଼ିଛି। ଜଣେ ପରମାନେଣ୍ଟ ଆଶ୍ରୟସ୍ଥଳ ତାକୁ ବନେଇ ବସି ଯାଉଛନ୍ତି ସକାଳୁ ରାତି ଯାଏ। ଜଣେ ଫୋନରେ ସକାଳେ ଗପୁଥିଲା, ସନ୍ଧ୍ୟାବେଳେ ଗପେ। ମୁଁ କହିଲି, ଭାଇ, ଆପଣ ସକାଳେ ବି ଗପୁଥିଲେ? ମୋତେ ଫୋନ୍ ଦେଖେଇଲେ, ସାର୍, ଜିଓ ଫ୍ରି ଅଛି 99, ଜାଣିନାହାନ୍ତି? ମୁଁ କହିଲି, ଜିଓ ଫ୍ରି ଅଛି ମୁଁ ଜାଣିଛି, ଜିଓ ଫ୍ରି ଅଛି, ଆପଣ ବି ଫ୍ରି ଅଛନ୍ତି, ଯାହା ସହିତ ଗପୁଛନ୍ତି ସିଏ ବି ଫ୍ରି, ତାହେଲେ ଇକ୍ୱାଲି ବେକାରିଆ ହେଇଥିବ ଆପଣଙ୍କ ଭଳି। ନହେଲେ ଆମେ ତ ଅଫିସରୁ 2 ମିନିଟ୍ ଫୋନ୍ ଆସିଲେ ରାଗ ଲାଗୁଛି, ଆପଣ ଘଣ୍ଟା ଘଣ୍ଟା କେମିତି କଥା ହେଉଛନ୍ତି? ତେଣୁ ଗୋଟେ ସମୟ ଆସିଲାଣି, ଆମେ ବିଶ୍ୱାସ କରିବାକୁ ନାରାଜ ଯେ ଫୋନ୍ ବିନା ବଞ୍ଚି ହେବ। କିନ୍ତୁ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଗୋଟେ ସମୟ ଥିଲା ସେଲ୍ ଫୋନ୍ ନଥିଲା ପୃଥିବୀରେ, ଆମେ ଶାନ୍ତିରେ ବିଚରଣ କରୁଥିଲୁ। ଏବେ ବି ଆବଶ୍ୟକତା ଭିତରେ ଆମେ କିଛି ସମୟ ଦିନରେ ଯଦି ସେଲ୍ ଫୋନ୍ଠୁ ଦୂରେଇ ରହିବା, ଆହୁରି ବହୁତ କଥା ଜାଣିପାରିବା। କାରଣ ସେଲ୍ ଫୋନ୍ ଆସିଲା ବେଳେ କୁହାହେଉଥିଲା ଯେ ଏଇଟା ଦୂର ଲୋକଙ୍କୁ ପାଖେଇ ଦେବ, ବ୍ରିଙ୍ଗିଂ ଡିଷ୍ଟାଣ୍ଟ ପିପୁଲ୍ ନିୟର। କିନ୍ତୁ କୋଉଠି ଲେଖା ଥିଲା ଯେ ଦୂର ପାଖ ଲୋକଙ୍କୁ ଦୂରେଇ ଦେବ? ଆଜି ଫୋନ୍ ଯୋଗୁଁ ପାଖ ଲୋକ ଦୂରେଇ ଗଲେଣି। ଆଗେ ବନ୍ଧୁବାନ୍ଧବ ଆସିଲେ ଆପଣଙ୍କୁ ଖୁସି ଲାଗୁଥିଲା, ଘରକୁ ରିଲେଟିଭ ଆସିଛନ୍ତି, ମିଠା ଆଣିଛନ୍ତି, ଖାଇବା, ଗପିବା। ଏବେ ଫୋନ୍ର ଦୁନିଆରେ ହଜି ଯାଇଛନ୍ତି ଲୋକ, ବିରକ୍ତ ହଉଛନ୍ତି, ଏଇ ସମୟରେ କାହିଁ ଆସିଲା, ମୁଁ ଗୋଟେ ରିଲ୍ ଦେଖୁଥିଲି, ଆସି ବିରକ୍ତ କଲା। ତେଣୁ ଦୂର ଲୋକ, ଫୋନ୍ ବାହାରେ ଗୋଟେ ବିରାଟ ପୃଥିବୀ ଅଛି, ଆମେ ବର୍ତ୍ତମାନ ଏକ୍ସପ୍ଲୋର କରିବା ପାଇଁ ନାରାଜ, ଏଥିପାଇଁ ଯେ ଆମର ଦୁନିଆ ଆ ଭିତରେ ସଂକୀର୍ଣ୍ଣ ହେଇଯାଇଛି, ସୀମିତ ହେଇଯାଇଛି। ମୁଁ ଗୋଟେ ଲାଇନରେ ଉପାଖ୍ୟାନଟିକୁ ଶେଷ କରିବି ଯେ phone is a good servant but a bad master। Phone ଆମ ସେବାରେ ଲାଗିବ, ଠିକ୍ ଅଛି। ଆମେ ଫୋନ୍ ପାଇଁ ଜୀବନକୁ ଉତ୍ସର୍ଗ କରିଦେବୁ, ସେଇଟା ଠିକ୍ ନାହିଁ। ଆଜି ଆମର ପାସବୁକ୍ ହେଉଛି ଫୋନ୍, ୱାଲେଟ୍ ହେଉଛି phone, cheque book phone, certificate phone, ଆମର ଘର ଜମି ପଟ୍ଟାଠୁ ଆରମ୍ଭ କରି ସବୁ ଫୋନ୍ରେ ଅଛି। ଫୋନ୍ ଚାଲିଗଲେ ଆମେ କହୁଛୁ ଦୁନିଆଟା ଚାଲିଗଲା। ସବୁ କଥା ଫୋନ୍ରେ ରହିଲେ ଆପଣ ଦୁନିଆ ବି ହଜିଯିବ ଫୋନ୍ ସହିତ। ତେଣୁ ଏଇ ଉଦାହରଣରେ ଶେଷ କରିବି ଯେ ଗୋଟେ ଲୋକର କମ୍ବଳ ଦରକାର ଥିଲା। ଆଗେ ନଈ ବଢ଼ିରେ କମ୍ବଳ ସବୁ ଘର ଫର ଭାସି ଆସୁଥିଲା। ଆପଣ ଦେଖିବେ, ଖଟ ଖଟୁଲି ସବୁ ଭାସି ଆସୁଥିଲା। ବହୁତ ଲୋକ ତାକୁ ଖରାରେ ଶୁଖେଇକିରି ପୁଣି ୟୁଜ୍ କରୁଥିଲେ। ଗୋଟେ ଲୋକର କମ୍ବଳ ଦରକାର ଥିଲା। ଏବେ ବିଭିନ୍ନ ପକ୍କା ଘର, ଆବାସ ଯୋଜନା ଏସବୁ ହେଲା ପରେ ଆଉ ଘର ଏତେ ଭାସୁନି। କିନ୍ତୁ ଆଗେ ଆପଣଙ୍କ ମନେ ଥିବ, ଲୋକ ଆଙ୍କୁଡ଼ାରେ ଟାଣିକିରି ଖଟ ଖଟୁଲି ସବୁ ଶୁଖେଇକିରି ତାକୁ ଟେବୁଲ ଫେବୁଲକୁ ୟୁଜ୍ କରୁଥିଲେ। ଗୋଟେ ଲୋକର କମ୍ବଳ ଦରକାର ଥିଲା। ସିଏ ଅନେଇଥିଲା ଗୋଟେ କମ୍ବଳ ଆସିଲେ ଟାଣିବ। ଦେଖିଲା ଗୋଟେ କଳା ମୋଟା କମ୍ବଳ ଭାସି ଭାସି ଆସୁଛି। ତାପରେ ସେ କମ୍ବଳକୁ ଆଙ୍କୁଡ଼ାରେ ଟାଣିଲା ଆଉ। Sir, thank you. କମ୍ବଳକୁ ଆଙ୍କୁଡ଼ାରେ ଟାଣିଲା, କମ୍ବଳ ସହିତ ଟାଣି ହେଇ ପଳେଇଲା ଆଉ ଯାଇକିରି କମ୍ବଳକୁ ମାଡ଼ି ବସିଲା। ତାପରେ କମ୍ବଳ ସହିତ ଭାସି ଭାସି ଚାଲିଲା। ସାଙ୍ଗମାନେ ଦୂରରୁ ଦେଖିଲେ, କହିଲେ, ଏଇ ତ କମ୍ବଳ ଆଣିବାକୁ ଯାଇଥିଲା, ଏଇ କମ୍ବଳ ସହିତ ଭାସିକିରି ଗଲାଣି। ତାପରେ ପାଟି କଲେ, ଆରେ କମ୍ବଳ ଛାଡ଼ିଦେ, ପ୍ରାଣ ବଞ୍ଚିଲେ କେତେ କମ୍ବଳ ମିଳିବ, ତୁ ତ ଆଣିବାକୁ ଯାଇଥିଲୁ, ତା ସହିତ ଭାସି ଗଲୁଣି। ସେ କହିଲା, ଭାଇ, ମୁଁ କମ୍ବଳକୁ ଛାଡୁଛି, କମ୍ବଳ ଆଉ ମତେ ଛାଡୁନି। ଆକ୍ଚୁଆଲି ସେଟା କମ୍ବଳ ନଥିଲା, ଗୋଟେ ଭାଲୁ ଥିଲା। ଭାଲୁର ପିଠିକୁ ସେ କମ୍ବଳ ଭାବି ମାଡ଼ି ବସିଛି। ଭାଲୁ ତାକୁ ଓଲଟା ଧରି ନେଇଛି। ମାନେ ଭାଲୁ ଆକ୍ଚୁଆଲି କ୍ଷତି କରିବା ପାଇଁ ଧରିନି, ଭାଲୁ ଭାବୁଛି ତାକୁ ଧରିଲେ ସିଏ ବଞ୍ଚିଯିବ। ତେଣୁ ଇନଡାଇରେକ୍ଟଲି କହିଲେ, ପରୋକ୍ଷ ଭାବରେ, ଫୋନଟା ଆମର କମ୍ବଳ ରୂପୀ ଭାଲୁ ବା ଭାଲୁ ରୂପୀ କମ୍ବଳ ଭଳିଆ ହେଇଯାଇଛି। ଗୋଟେ ସମୟ ଆସିବ, ଆପଣ ଦେଖିବେ, ଆମେ ଛାଡ଼ିବାକୁ ଚାହିଁଲେ ବି ଫୋନ୍ ଆମକୁ ଛାଡ଼ିବନି। ତେଣୁ ଆମେ ବର୍ତ୍ତମାନ କିଛି ସମୟ, ଆମର ଜଣେ ପୂର୍ବତନ ସାଂସଦ ନା କର୍ଣ୍ଣ ପିଶାଚ ଦେଇଥିଲେ ଯେ ପିଶାଚ ଭଳି ଆପଣଙ୍କ କାନରେ ଲଟକିଥିବ ଆଉ ଛାଡ଼ିବନି ଆପଣଙ୍କୁ। ତେଣୁ ମୁଁ ସେଇଠୁ ଆରମ୍ଭ କରିବି। ଆଜି ଅସ୍ମିତା, ଆଜି ଓଡ଼ିଆ ଆଇଡେଣ୍ଟିଟି ମୋର ବିଷୟ ଅଛି ଅସ୍ମିତା। ଅସ୍ମିତା ଶବ୍ଦକୁ ନେଇକରି ବହୁତ ରାଜନୈତିକ ବାଦ ବିବାଦ। ବିସମ୍ବାଦ ସବୁ ଚାଲିଛି, ମୁଁ ସେ ଭିତରକୁ ଯିବାକୁ ଚାହୁଁନି। ଅସ୍ମିତା ଶବ୍ଦର ପ୍ରକୃତ ଅର୍ଥକୁ କେତେ ଜଣ କହୁଛନ୍ତି ଅହଙ୍କାର। କିନ୍ତୁ ଅସ୍ମିତା ଆଉ ଅହଙ୍କାର ଭିତରେ ଗୋଟେ ବିରାଟ ପାର୍ଥକ୍ୟ ଅଛି, ଯେମିତି ଭୋର ଆଉ ସକାଳ ଭିତରେ। ଭୋରଟା କେତେବେଳେ ସକାଳ ହେଇଯାଏ ଆପଣ ଜାଣିଲେ ବି ଚାହିଁପାରିବେନି। ଆମେ ଅନେଇଥିବୁ, ଭୋରଟା ସକାଳ ହେଇଗଲା। ଯେମିତି ଗୋଟେ କିଶୋରୀ ଯୁବତୀରେ ପରିଣତ ହୁଏ, ଆପଣ ଜାଣିପାରିବେନି କେତେବେଳେ ହେଲା, ସେମିତି ଭୋରଟା କେତେବେଳେ ସକାଳ ହେଇଯାଏ ଜାଣି ହୁଏନି। ଅସ୍ମିତାଟା ବି ଟିକେ ତାର ସୀମା ଲଙ୍ଘନ କଲେ ଅହଙ୍କାର ଆଡ଼କୁ ପଳାଏ। କିନ୍ତୁ ଅସ୍ମିତା ଶବ୍ଦର ପ୍ରକୃତ ଅର୍ଥ ଅହଙ୍କାର ନୁହେଁ। ଅସ୍ମିତା ଶବ୍ଦର ପ୍ରକୃତ ଅର୍ଥ ଅହଂ ଅସ୍ମି, ଅସ୍ମି ମାନେ ଅଛି। ତେଣୁ ମୁଁ ଅଛି, ଯୋଉଟା ବହୁଦିନ ପୂର୍ବେ ଡେକାର୍ଟେ କହିଥିଲେ, "I think, therefore I am." Geometrician. ଦେଖନ୍ତୁ, ଆମର ବିଶ୍ୱର ବହୁତ ବଡ଼ ବଡ଼ ଦାର୍ଶନିକ, ଗଣିତଜ୍ଞ ଆଉ ଜ୍ୟାମିତିକ ବିଶାରଦ ଥିଲେ। ସାର୍ ତ ଏଠି କୁଳପତି ମହୋଦୟ ବସିଛନ୍ତି ପୂର୍ବତନ। Scientific researchers becoming philosophers. ଆମେ ପ୍ଲାଟୋ, ଆରିଷ୍ଟୋଟଲ, ସକ୍ରେଟିସକୁ ଆଜି ଆମେ ଫିଲୋସଫର ବା ଦାର୍ଶନିକ କହୁଛୁ। କିନ୍ତୁ ତା ଭିତରୁ ଆପଣ ଜାଣିଥିବେ, ଆରିଷ୍ଟୋଟଲଙ୍କ ବ୍ୟାକଗ୍ରାଉଣ୍ଡ ଜିଓମେଟ୍ରି ଥିଲା। ପ୍ଲାଟୋ ଆଉ ସକ୍ରେଟିସ୍ ଗଣିତରୁ ତାଙ୍କର ବିଷୟ ଆରମ୍ଭ କରିଥିଲେ। କିନ୍ତୁ ସେମାନେ ଧୀରେ ଧୀରେ ଗଣତାନ୍ତ୍ରିକ ଶିକ୍ଷା ଆଡ଼କୁ ଗତି କଲେ। ପ୍ଲାଟୋ ତ ତିନି ଭାଗରେ ମଣିଷକୁ ବିଭକ୍ତ କରିଦେଇଥିଲେ। ମୁଁ ତାପରେ ଓଡ଼ିଆ ଅସ୍ମିତାର ପ୍ରକୃତ ଅର୍ଥକୁ ଆସିବି। ପ୍ଲାଟୋ କହିଲେ, ସମସ୍ତେ ଶିକ୍ଷା ଲାଭ କରିବେନି। ଫିଲୋସଫର କିଙ୍ଗସ୍, ସମାଜରେ ଯେଉଁମାନେ ଦାର୍ଶନିକ ସେଇମାନେ ଶାସକ ହେବେ। The top most layer will be philosopher kings. ତାପରେ ରହିବେ ଆର୍ମଡ ଅକ୍ସିଲିଆରୀ, ଯେଉଁମାନେ ଦେଶର ଶାନ୍ତି ସୁରକ୍ଷା ପାଇଁ କାମ କରିବେ, ଯେଉଁମାନେ ଦେଶକୁ ସୁରକ୍ଷା ଦେବେ। ତେଣୁ ରାଜାମାନେ ହେବେ ଦାର୍ଶନିକ, ଶାସକ ଯେଉଁମାନେ ସେନାବାହିନୀ ଆଉ ଇଏରେ ସାହାଯ୍ୟ କରିବେ ସେମାନେ ମଧ୍ୟମ ବର୍ଗରେ ରହିବେ, ଶେଷ ବର୍ଗରେ ରହିବେ ଟ୍ରେଡର୍ସ ଆଉ କମର୍ସ। ଆଉ ଆଶ୍ଚର୍ଯ୍ୟ ଭାବରେ ସେ କହିଲେ ଯେ ଏ ଭିତରୁ ବିବାହ କରିବା ଆଉ ପରିବାର ରଖିବାର କ୍ଷମତା କେବଳ ଉପରକୁ ଦୁଇଟାକୁ ଦିଆଯିବ ନାହିଁ। କେବଳ କମର୍ସ ଆଉ ଟ୍ରେଡରେ ଯେଉଁମାନେ ରହିବେ ସେମାନେ ବିବାହ କରିପାରିବେ, ସେମାନେ ସଙ୍ଗୀତ ଶୁଣିପାରିବେ ଏବଂ ସେମାନେ ପରିବାର ବଢ଼େଇ ପାରିବେ। Philosopher kings will not be allowed to marry. ସେମାନେ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିବେ। କିନ୍ତୁ ରାଜାର ପୁଅ ରାଜା ହେବ କହିନଥିଲେ ପ୍ଲାଟୋ। ସମାଜରେ ଯେଉଁମାନେ ଶ୍ରେଷ୍ଠ ବିଦ୍ବତ୍ତାର ଅଧିକାରୀ ହେବେ, they will be allowed to be philosopher kings. ଆଉ ତାଙ୍କୁ ସାହାଯ୍ୟ କରିବେ ଆର୍ମଡ ଅକ୍ସିଲିଆରୀ, ଯେଉଁମାନେ ପ୍ରଶାସନ, ସେନାବାହିନୀ ଇତ୍ୟାଦି ଦେଖିବେ। ସେମାନେ ମଧ୍ୟ ବିବାହ କରିବେନି। ସେମାନେ ବାରାକରେ ରହିବେ, ରାଜ୍ୟ ଦଉଥିବା ଖାଦ୍ୟ ଖାଇବେ, ଗୋଷ୍ଠୀଗତ ଶୃଙ୍ଖଳିତ ଜୀବନଯାପନ କରିବେ। କେବଳ ଶେଷ କ୍ୟାଟେଗୋରୀ ଟ୍ରେଡ୍ ଆଉ କମର୍ସ, ସେମାନେ ବିବାହ କରିବେ ଆଉ ସେମାନେ ବଂଶବୃଦ୍ଧି କରିବେ, ସମାଜରେ ଅର୍ଥ ବିସ୍ତାର କରିବେ। ଫିଲୋସଫର କିଙ୍ଗ ଯଦି ଧାରଣା ଦିଆଯାଏ, ଆମର ଯୋଉ ଟ୍ରାଡିସନାଲ ସାହିତ୍ୟରେ ସଂସ୍କୃତରେ ଯୋଉ ରାଜର୍ଷି, ସେଇଟା ଫିଲୋସଫର କିଙ୍ଗ। ଆପଣ ଦେଖନ୍ତୁ, ପ୍ଲାଟୋ ସେପଟେ ଭାବୁଥିଲେ, ଆମେ ତାର ବହୁତ ଆଗକୁ ପଳେଇଥିଲୁ। ରାଜର୍ଷି, ରାଜା ଥିବେ କିନ୍ତୁ ଋଷି ଥିବେ। ସୁଖେଷୁ ନ ଉଦ୍ବିଗ୍ନ ମନା ଦୁଃଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତ ଧୀ ମୁନି ରୁଚ୍ୟତେ। ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗର ପୋଷାକ ପିନ୍ଧିବା ବା କମଣ୍ଡଳୁ ଧରି ଜଙ୍ଗଲକୁ ଚାଲିଯିବା ଋଷିର ଲକ୍ଷଣ ନୁହେଁ। ସୁଖରେ ଉତ୍ଫୁଲ୍ଲିତ ହେଉନଥିବ ଏବଂ ଦୁଃଖରେ ମ୍ରିୟମାଣ ହେଉନଥିବ, ରାଗ, ଭୟ, କ୍ରୋଧ ଏସବୁକୁ ତ୍ୟାଗ କରୁଥିବ, ସେ ହିଁ ପ୍ରକୃତ ମୁନି ପଦବାଚ୍ୟ ବୋଲି ଫିଲୋସଫର କିଙ୍ଗଙ୍କ ବିଷୟରେ କୁହାହେଇଥିଲା, ଯୋଉଟାକୁ ପ୍ଲାଟୋ ଫିଲୋସଫର କିଙ୍ଗ କହିଲେ ଆଉ ଆମେ ରାଜର୍ଷି କହିଲୁ। ଏବେ ଆସିବା ଅସ୍ମିତା ଶବ୍ଦକୁ। ଯଦି ଅହଂ ଅସ୍ମି, ଯୋଉ ଡେକାର୍ଟେ କହିଥିଲେ, "I think, therefore I am." ମୁଁ ଯେତେବେଳେ ଚିନ୍ତା କରୁଛି, ସିଏ ହେଉଛି ମୁଁ। ଆହାର ନିଦ୍ରା ଭୟ ମୈଥୁନଂ ଚ ସାମାନ୍ୟ ଏତତ୍ ପଶୁଭି ନରାଣାଂ। ଖାଦ୍ୟ, ଶୋଇବା, ଖାଇବା, ଶୋଇବା, ଭୟ କରିବା, ଡରିବା ଏବଂ ସେକ୍ସୁଆଲ ରିପ୍ରଡକ୍ସନ, ମୈଥୁନ, ଏଇ ତ ଆ ଭିତରେ ଜୀବ ଜଗତ, ପ୍ରାଣୀ ଜଗତ, ମନୁଷ୍ୟ ଭିତରେ ବିଶେଷ ପାର୍ଥକ୍ୟ ନାହିଁ। ଚିନ୍ତା କରିବାର କ୍ଷମତାଟା ମଣିଷର ଅଛି। "I think, therefore I am." ସେଥିପାଇଁ ଡେକାର୍ଟେ କହିଲେ, ସେଇଟା ହେଉଛି ଅସ୍ମିତା। ମୁଁ ଯେତେବେଳେ ଭାବୁଛି, ସେଇଟା ମୋର ଅସ୍ମିତା। ଆଜି ରିନାସା ୟୁନିଭର୍ସାଲ, ବହୁତ ଖୁସି ଲାଗିଲା, ଏ ସଂସ୍ଥାର ନାଁ ନବଜାଗରଣରୁ ଆରମ୍ଭ ହୋଇଛି, ରିନାସା। ରିନାସା ଗୋଟେ ପରିବର୍ତ୍ତନ ଆଉ ନବଜାଗରଣ ଭିତରେ ବହୁତ ଫରକ ଅଛି। ଆପଣ ବହୁତ ଜଣ ପ୍ରଶ୍ନ କରନ୍ତି, ଫରାସୀ ବିପ୍ଳବ ହେଲା, ଶିଳ୍ପ ବିପ୍ଳବ କୁହାଗଲା, revolution, industrial revolution, French Revolution, ଭାରତର ସ୍ୱାଧୀନତା ସଂଗ୍ରାମକୁ କାହିଁକି ଇଣ୍ଡିଆନ ଷ୍ଟ୍ରଗଲ ଫର ଇଣ୍ଡିପେଣ୍ଡେନ୍ସ ବା ଇଣ୍ଡିଆନ ଫାଇଟ୍ ଫର ଇଣ୍ଡିପେଣ୍ଡେନ୍ସ କୁହାଗଲା? Why it's not named as Indian Revolution? ଯଦି ଗୋଟେ ଶାସକକୁ ଖସେଇକିରି କ୍ଷମତାରୁ ସ୍ୱାଧୀନତା ପାଇବାଟା ହେଉଛି ରିଭଲ୍ୟୁସନ ବା ବିପ୍ଳବର ଲକ୍ଷଣ, ତାହେଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମଟା ବିପ୍ଳବ କାହିଁ ହେଲାନି? କାହିଁକି ଫରାସୀ ବିପ୍ଳବଟାକୁ ବିପ୍ଳବ କୁହାଗଲା? ଶିଳ୍ପ ବିପ୍ଳବକୁ କାହିଁକି ବିପ୍ଳବ କୁହାଗଲା? ତାର ଏକମାତ୍ର ଅର୍ଥ ହେଉଛି ଯୋଉଟା ଲେନିନ ଉତ୍ତର ଦେଇଛନ୍ତି। ଲେନିନଙ୍କର ଯୋଉ ଫେମସ୍ ଅକ୍ଟୋବର ରିଭଲ୍ୟୁସନ ହେଲା, ମୁଁ ସେଇଠୁ ଆସିବି ଅସ୍ମିତା, ଆମର ଓଡ଼ିଆ ଜାତିର ରୂପାନ୍ତରଣ କେମିତି ଯୋଉମାନେ କରେଇଛନ୍ତି, ଯୋଉମାନେ ଅସ୍ମିତାର ପ୍ରକୃତ ପରିଚୟ ଦେଇଛନ୍ତି, ତାଙ୍କୁ ବୁଝିପାରିବା ଯଦି ଆମେ ରିନାସା ୟୁନିଭର୍ସାଲର "Moralist of the world, unite", ଯୋଉ ଡଗମା "ନୋ ମୋର୍, ନୋ ମୋର୍" କହୁଛନ୍ତି, କ'ଣ ତାର ପ୍ରକୃତରେ ବ୍ୟାକଗ୍ରାଉଣ୍ଡଟା କ'ଣ? ନବଜାଗରଣ ଯେତେବେଳେ ହେଲା, କାରଣ ଫରାସୀ ବିପ୍ଳବ ଏଥିପାଇଁ ହେଲା, ରାଜତନ୍ତ୍ର ଖାଲି ଲୋପ ପାଇକିରି ଆଉ ଗୋଟେ ଶାସନତନ୍ତ୍ର ଆସିଲାନି। ଗଣତନ୍ତ୍ର, ଲିବର୍ଟି, ଫ୍ରାଟର୍ନିଟି, ଇକ୍ୱାଲିଟି, ଡିଗ୍ନିଟି ଭଳିଆ ଶବ୍ଦ ବିଶ୍ୱକୁ ଆସିଲା ଫରାସୀ ବିପ୍ଳବ ଯୋଗୁଁ। ବିଶ୍ୱର ରାଜତନ୍ତ୍ରର ରୂପ ବଦଳିକିରି ଗଣତନ୍ତ୍ର ପ୍ରକୃତରେ ସ୍ଥାପନ ହେଲା। କିନ୍ତୁ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ କାହିଁକି କୁହାଗଲା ନାହିଁ ବିପ୍ଳବ? ନା, ଆମର ଶାସକ ତ ବଦଳିଲେ କିନ୍ତୁ ଶାସନ ବଦଳିଲାନି, ଯୋଉଟା ଲେନିନ ବି କହିଛନ୍ତି। ଅକ୍ଟୋବର ରିଭଲ୍ୟୁସନ ହେଲା ରୁଷୀୟ ବିପ୍ଳବ। ଲେନିନ ତା ପୂର୍ବରୁ ତାଙ୍କର ଯୋଉ ବିପ୍ଳବୀ ମାନେ ଥିଲେ, ଯୋଉମାନଙ୍କୁ କମିସାର କୁହାହଉଥିଲା, ଯୋଉମାନେ କମ୍ୟୁନିଷ୍ଟ ରିଭଲ୍ୟୁସନ ଆରମ୍ଭ କଲେ ବିଶ୍ୱ ବକ୍ଷରେ, ସେମାନେ ଆସିଲେ, ବିଶ୍ୱରେ ଶାସନ ବ୍ୟବସ୍ଥା ବଦଳିଯିବ, ସମାଜର ପରିବର୍ତ୍ତନ ଆସିବ ବୋଲି ଲେନିନ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯେତେବେଳେ ସେମାନେ କ୍ଷମତାକୁ ଆସିଲେ, ଜାର ମାନଙ୍କ ଭଳି ସ୍ୱେଚ୍ଛାଚାରୀ ଆଉ ଅତ୍ୟାଚାରୀ ବ୍ୟବହାର ସେମାନେ ମଧ୍ୟ ଆରମ୍ଭ କରିଦେଲେ। ଲେନିନଙ୍କ ମା ବଞ୍ଚିଥିଲେ ସେତେବେଳେ। ସେ ଗୋଟେ ପ୍ରଶ୍ନ ପଚାରିଲେ ଲେନିନକୁ ଯେ ତମର ଏଇ ଯୋଉ ବିପ୍ଳବୀ ମାନେ ଆସିଲେ, ସମାଜକୁ ରୂପ ବଦଳେଇ ଦେବ କହୁଥିଲ, କିନ୍ତୁ ସେମାନେ ତ ଜାରଙ୍କ ଭଳି ଆହୁରି ଅତ୍ୟାଚାରୀ ବ୍ୟବହାର କରୁଛନ୍ତି। ଲେନିନ ଗୋଟେ ବହୁତ ବଢିଆ ଉତ୍ତର ଦେଇଥିଲେ, ଆମ ସମସ୍ତଙ୍କ ପାଇଁ ସେଟା ପ୍ରଣିଧାନ ଯୋଗ୍ୟ। ସେଟା କ'ଣ କହିଲେ? "There is hardly any difference between crown of the Tsar and cap of a commissar." ଖାଲି ରାଜାଙ୍କର ମୁକୁଟ ବଦଳିଛି, କମ୍ୟୁନିଷ୍ଟ ବିପ୍ଳବୀଙ୍କର ଟୋପି ପରିବର୍ତ୍ତନ ହେଇଛି, ଶାସନ ବଦଳିନି। ତେଣୁ ଶାସନ ବ୍ୟବସ୍ଥା ଯେତେବେଳେ ବଦଳିବ, ସେଇଟାକୁ ଆମେ ଅସ୍ମିତା କହିବା, ଆମ ନିଜର ପରିଚୟ ଯେତେବେଳେ ପାଇବା। ଆଜି ଫରାସୀ ବିପ୍ଳବ ସେଥିପାଇଁ କୁହାହଉଛି। ଅସ୍ମିତା ବୁଝିବାକୁ ହେଲେ ତିନୋଟି ଶବ୍ଦ ବୁଝିବାକୁ ପଡ଼ିବ। ଗୋଟେ ହେଉଛି ରୁଷୋ, ଯୋଉଠୁ ଆଜି ରିନାସା ୟୁନିଭର୍ସାଲର ଆରମ୍ଭ। ପ୍ରସିଦ୍ଧ ଫରାସୀ ଦାର୍ଶନିକ ରୁଷୋ କହିଲେ, "Man is born free but everywhere in chains." ମନୁଷ୍ୟ ଜନ୍ମ ହୋଇଛି ସ୍ୱାଧୀନ ସତ, କିନ୍ତୁ ସବୁଠି ଶୃଙ୍ଖଳରେ ଆବଦ୍ଧ। ଚେନ୍ କୋଉ ଶୃଙ୍ଖଳ? ପରାଧୀନତାର ଶୃଙ୍ଖଳ, ଭାଷାର ଶୃଙ୍ଖଳ। ଭାଷା ମଧ୍ୟ ଏକ ଶୃଙ୍ଖଳ। ଯେତେବେଳେ ଆପଣଙ୍କ ଭାଷା ଅନ୍ୟ ଭାଷାକୁ ଆଦୃତ କରିବା ପାଇଁ ଆପଣଙ୍କୁ ଅନୁମତି ଦେବ ନାହିଁ, ଆପଣଙ୍କ ଭାଷା ଅନ୍ୟ ଭାଷା ଶିଖିବା ପାଇଁ ଗୋଟେ ସଂକୀର୍ଣ୍ଣ ମନୋଭାବ ସୃଷ୍ଟି କରିବ, ସେଇଟା ବି ଗୋଟେ ଶୃଙ୍ଖଳ। ଆପଣଙ୍କର ଜାତୀୟତା ବି ଗୋଟେ ଶୃଙ୍ଖଳ। ଜାତି ନାମରେ ଯେତେବେଳେ ଆପଣ ଅନ୍ୟ ଜାତି ଉପରେ ଅତ୍ୟାଚାର କରିବେ, ଅନ୍ୟ ଜାତି ପ୍ରତି ବିଦ୍ୱେଷାତ୍ମକ ମନୋଭାବ ପୋଷଣ କରିବେ, ସେଇଟା ବି ଗୋଟେ ଶୃଙ୍ଖଳ। ମୋ ଜାତି ଶ୍ରେଷ୍ଠ, ମୋ ଜାତି ସବୁଠୁ ଭଲ। ହିଟଲର ଯୋଉ ମନୋଭାବ କହିଲେ ଯେ ଜର୍ମାନ ମାନେ ହେଉଛନ୍ତି ଶ୍ରେଷ୍ଠ ଜାତି ଆଉ ବାକିମାନେ ସବୁ ସେକେଣ୍ଡ ଗ୍ରେଡ୍ ସିଟିଜେନ୍ସ, ସେଇଟା ବି ଗୋଟେ ଘୃଣା ଭାବ ସୃଷ୍ଟି କଲା, ସେଇଟା ବି ଗୋଟେ ଶୃଙ୍ଖଳ। ପରାଧୀନତାର ଶୃଙ୍ଖଳ, ଭାଷାର ଶୃଙ୍ଖଳ, ଜାତୀୟତାର ଶୃଙ୍ଖଳ, ଭୌଗୋଳିକ ପରିସୀମାର ଶୃଙ୍ଖଳ ଏବଂ ଆମର ଅନୁଶାସନର ଶୃଙ୍ଖଳ, ଆମେ ଯୋଉ ଡିସିପ୍ଲିନ ବୋଲି କହୁଛୁ, ସେଇଟା ବି ଗୋଟେ ଶୃଙ୍ଖଳ। ରୁଷୋ କହିଲେ, "Man is born free but everywhere in chains." ତାକୁ ହିଁ ଗୋଟେ ଷ୍ଟେପ୍ ଆଗେଇଲେ, ଯୋଉଥିରୁ ଆଜି ରିନାସା ୟୁନିଭର୍ସାଲ ବୋଧ ହୁଏ ସେଇ ଶବ୍ଦରୁ ଜନ୍ମ ହେଇଛି। ମାର୍କସ କହିଲେ, "Workers of the world, unite. You have nothing to lose except your chains." ସେ ରୁଷୋ ଯୋଉ ଚେନ୍ କଥା କହିଥିଲେ, ମାର୍କସ ଆହ୍ୱାନ ଦେଇ କହିଲେ, ସାରା ବିଶ୍ୱର ଶ୍ରମିକ ଜାତି ଏକାଠି ହୁଅ। ଯଦି ତମେ କିଛି ହରାଇବ, ସେଇଟା ହଉଛି ତମର ଶୃଙ୍ଖଳ, ପାଦର ବେଡ଼ି, ହାତର ହାତକଡ଼ି ଆଉ ମାନସିକତାର ଯୋଉ ବନ୍ଧନ, ତାକୁ ତମେ ଛିନ୍ନ କରିକିରି ଆଜି ଏକତ୍ରିତ ହୁଅ। ମାର୍କସଙ୍କର ଉଦାତ୍ତ ଆହ୍ୱାନ ଗୋଟେ ବିରାଟ ବିପ୍ଳବ ସୃଷ୍ଟି କଲା, ଆଜି ଯେ ଆମେ ଯୋଉଟାକୁ କମ୍ୟୁନିଷ୍ଟ ବିପ୍ଳବ ବୋଲି କହୁଛୁ। କମ୍ୟୁନିଜିମ ଏଇଥିରୁ ଆରମ୍ଭ ହେଲା। ମାର୍କସ ଏବଂ ଏଞ୍ଜେଲ୍ସଙ୍କର ଯଦି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଆମେ ପଢିବା, ବିଶ୍ୱରେ ପ୍ରଥମ ବିପ୍ଳବ ଏମାନେ ଆରମ୍ଭ କଲେ। ଏବେ ଆସିବା ଆଉ ଦୁଇ ଜଣ ଦାର୍ଶନିକ, ଜଣେ ମଣ୍ଟେସ୍କ୍ୟୁ ଆଉ ଜଣେ ଭୋଲ୍ଟାୟାର। ଅସ୍ମିତାର ପ୍ରକୃତ ଅର୍ଥ ଏମାନେ କହିଛନ୍ତି। ମଣ୍ଟେସ୍କ୍ୟୁ କହିଲେ, "You are free the moment you wish to be so." ଯୋଉ ମୁହୂର୍ତ୍ତରେ ଆପଣ ଭାବୁଛନ୍ତି ସ୍ୱାଧୀନ, ମୋର ଅସ୍ମିତା, ମୋର ସ୍ୱାଧୀନତା ଅଛି, ଆ ସହିତ ପ୍ରଭାବ, ପ୍ରତିଷ୍ଠା, ପ୍ରତିପତ୍ତିର କିଛି ସମ୍ପର୍କ ନାହିଁ। ଆଦିତ୍ୟ ସାର୍ ଅଛନ୍ତି ଫିଲୋସଫିର, ସେ ନିଶ୍ଚିତ କହିପାରିବେ ଯେ ଅସ୍ମିତାଟା ୟାଠୁ କେମିତି ଉର୍ଦ୍ଧ୍ୱରେ। ମୋର ଡିଗ୍ରୀ ମୋର ପରିଚୟ ନୁହେଁ। ଆଜି ମୁଁ ପାଠ ପଢ଼ିବାର ସୁଯୋଗ ପାଇଲି। ମୁଁ ପଢ଼ିଲି, ମୋଠୁ ଅତ୍ୟନ୍ତ ପ୍ରତିଭା ସମ୍ପନ୍ନ ଆଉ ଜଣେ ଛାତ୍ର ସେଇ ସୁଯୋଗ ନ ପାଇକିରି ପଢ଼ିପାରିଲେନି, ତା ମାନେ ମୁଁ ଅଧିକ ତାଠୁ ବିଦ୍ୱାନ, ତାର କିଛି ଗ୍ୟାରେଣ୍ଟି ନାହିଁ। ମୋର ନାଁ ଯିଏ ଦେଇଛି ସେଇଟା ମୋର ପରିଚୟ, ସେଇଟା ବି ମୋର ପରିଚୟ ନୁହେଁ। ମୋର ନାଁ ବାପା ମା ଦେଲେ, ସେ ନାଁର ଗୁଣବାଚକ କିଛି ମୋର ବିଶେଷଣ ରହିଲା କି ନାହିଁ କିମ୍ବା ମୁଁ ତା ଅନୁସାରେ ନିଜର ପ୍ରତିଭା ପ୍ରଦର୍ଶନ କରିପାରିଲି କି ନାହିଁ, ସେଇଟା ଅଲଗା କଥା। Proper names are non connotative, ଆମକୁ ଲଜିକରେ ସାର୍ ପଢ଼ଉଥିଲେ। ତେଣୁ ସେଇଟା ବି ମୋର ପରିଚୟ ନୁହେଁ। ମୋର ଡିଗ୍ରୀ ମୋର ପରିଚୟ ନୁହେଁ। ମୋର ପ୍ରଭାବ, ପ୍ରତିଷ୍ଠା, ପ୍ରତିପତ୍ତି ମୋର ପରିଚୟ ନୁହେଁ। ମୋର ପରିଚୟ ହେଉଛି ଆ ବାହାରେ, ଯୋଉଟା ପ୍ରେମଚାନ୍ଦ କହିଲେ, ମୁନ୍ସି ପ୍ରେମଚାନ୍ଦ, ଆପଣ ଶୁଣିଥିବେ ପ୍ରାଥମିକ ସ୍କୁଲ ବିଦ୍ୟାଳୟ। ମୁଁ ଆଜିର ବିଷୟବସ୍ତୁ ସହିତ ଏ ସବୁ ଉଦାହରଣ ସମ୍ପୃକ୍ତ। ମୁଁ ଶେଷରେ କହିବି ଆଜିର ବିଷୟବସ୍ତୁକୁ କେମିତି ଏଟା ଲିଡ୍ କରିବି। ମୁନ୍ସି ପ୍ରେମଚାନ୍ଦ ଆପଣ ଜାଣିଛନ୍ତି, ମୁଁ ବହୁତ ଦିନ ପରେ ଜାଣିଲି ତାଙ୍କ ନାଁ ମୁନ୍ସି ପ୍ରେମଚାନ୍ଦ ନଥିଲା, ତାଙ୍କ ନାଁ ପ୍ରେମଚାନ୍ଦ ଏବଂ ତାଙ୍କର ଟାଇଟଲ ଥିଲା କେ.ଏମ୍. ମୁନ୍ସି, ଯୋଉ ପ୍ରସିଦ୍ଧ ରାଇଟର ଆପଣ ଜାଣିଥିବେ, ଯାହାଙ୍କର କୃଷ୍ଣାବତାର ବହିକୁ ଜାନକୀ ବଲ୍ଲଭ ପଟ୍ଟନାୟକ, ଓଡ଼ିଶାର ପ୍ରଥିତ ଯଶା ମୁଖ୍ୟମନ୍ତ୍ରୀ, ଅନୁବାଦ କରିକିରି ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କେ.ଏମ୍. ମୁନ୍ସି ଆଉ ପ୍ରେମଚାନ୍ଦ ମିଶିକିରି ଗୋଟେ ମ୍ୟାଗାଜିନ୍ ଏଡିଟ୍ କରୁଥିଲେ। ସେ ମ୍ୟାଗାଜିନ୍ ବହୁତ ଦିନ ଧରିକିରି କିଶୋର ଆଉ ଯୁବକମାନଙ୍କ ଦ୍ୱାରା ବହୁତ ଆଦୃତ ହଉଥିଲା। କିଛି ଗୋଟେ ବ୍ୟକ୍ତିଗତ ଅସୁବିଧା ଯୋଗୁଁ, କେ.ଏମ୍. ମୁନ୍ସିଙ୍କର ସ୍ୱାସ୍ଥ୍ୟ ଅସୁବିଧା ଯୋଗୁଁ ସେ ତାଙ୍କର ଦେହାନ୍ତ ପରେ ସେ ପତ୍ରିକା ବନ୍ଦ ହେଇଗଲା। ପ୍ରେମଚାନ୍ଦ ରହିଲେ, କିନ୍ତୁ ସେ ଯୋଉ ପତ୍ରିକାରେ ଯେତେବେଳେ ତାଙ୍କ ନାଁଟା ମିଶିକିରି ବାହାରୁଥିଲା ଅଧା ଅଧା, କେ.ଏମ୍. ମୁନ୍ସିଙ୍କର ମୁନ୍ସି ଆଉ ପ୍ରେମଚାନ୍ଦଙ୍କର ପ୍ରେମଚାନ୍ଦ, ବିନା ଟାଇଟଲରେ, ତେଣୁ ଲୋକ ଭାବିଦେଲେ ଏଇ ଯୋଉ ଏଡିଟ୍ କରୁଛି ତା ନାଁ ହଉଛି ମୁନ୍ସି ପ୍ରେମଚାନ୍ଦ। ମୁଁ ବହୁତ ଦିନ ପରେ ଏଇଟା ଜାଣିଲି ଯେ ତାଙ୍କ ନାଁ ମୁନ୍ସି ପ୍ରେମଚାନ୍ଦ ନଥିଲା, କିନ୍ତୁ ସେ ବୃତ୍ତିରେ ଥିଲେ ଜଣେ ପ୍ରାଥମିକ ଶିକ୍ଷକ, ଆପଣ ଶୁଣିଥିବେ। ଆଉ ସେତେବେଳେ ଇନ୍ସପେକ୍ଟର ଅଫ ସ୍କୁଲସ ଆମର ଯେମିତି ଏବେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସେମିତି ନଥିଲେ। ବ୍ରିଟିଶ ସମୟରେ ଦେଶ ପାଇଁ ଗୋଟେ ଇନ୍ସପେକ୍ଟର ଅଫ ସ୍କୁଲସ ଥିଲେ and he was a member of IES, Imperial Education Service, appointed by Her Majesty Queen of England. ତେଣୁ ସିଏ ଆସିଥିଲେ ପରିଦର୍ଶନରେ। ତାଙ୍କୁ କିଏ ଜଣେ କହିଲେ ଯେ ଆପଣ ମୁନ୍ସି ପ୍ରେମଚାନ୍ଦକୁ ଟିକେ ଦେଖା କରନ୍ତୁ, ସେ ପ୍ରାଇମେରୀ ସ୍କୁଲ ଟିଚର କିନ୍ତୁ is a great writer ଆଉ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ ତାଙ୍କୁ ଭେଟିଲେ। ସେ ପ୍ରଥମେ ତାଙ୍କର ଟିପିକାଲ ଅହଙ୍କାର ଦେଖେଇ କହିଲେ, "Why should I meet a primary school teacher? ମୁଁ ସାରା ଦେଶ ପାଇଁ ଅଛି ଇନ୍ସପେକ୍ଟର ଅଫ ସ୍କୁଲସ, ମୋର ବହୁତ ଏମିତି ବି କାମ ଅଛି। ଯଦି ତାଙ୍କର ଭେଟିବାର ଇଚ୍ଛା ଅଛି, ସେ ଭେଟିବେ।" ଜଣେ କହିଲା, "ନାଇଁ, ଆପଣ ତାଙ୍କ ପାଖକୁ ଯିବାକୁ ପଡ଼ିବ। ସେ ବହୁତ ସ୍ୱାଭିମାନୀ ଲୋକ ଆଉ ସିଏ ଆପଣଙ୍କ ପାଖକୁ ଆସିବେନି।" ସେ somehow that inspector agreed to, ସେ ଚାହିଁଲେ ତାଙ୍କୁ ଭେଟିବା ପାଇଁ। କିନ୍ତୁ ସେ ଗଲାବେଳକୁ ମୁନ୍ସି ପ୍ରେମଚାନ୍ଦ ବସି ଲେଖୁଛନ୍ତି। ଆପଣ ଜାଣିଥିଲେ ସେ କେତେ ସଚୋଟ ଥିଲେ। ସେ ଦୁଇଟା କଲମରେ ଲେଖୁଥିଲେ ଚାଣକ୍ୟଙ୍କ ଭଳିଆ। ଗୋଟେ କାଳି ଦୁଆତରେ ଗୋଟେ କଲମ ବୁଡ଼ିକିରି ଥିବ ଆଉ ଗୋଟେ କାଳି ଦୁଆତରେ। ଅସ୍ମିତା ଏଇଟା। ସେ ସାଙ୍ଗ ଯେତେବେଳେ ଆସି ତାଙ୍କୁ ଗୋଟେ କଣ ଚିଠି ଲେଖିବାକୁ କହିଲା, ସେ ଏଇଟାକୁ ବନ୍ଦ କଲେ, ଏଇଟାରେ ଲେଖିଲେ। ସେ ସାଙ୍ଗ କହିଲା, "ସେଇଟାରେ ଲେଖୁଥିଲ, ଲେଖିଲନି, କାଳିଟା କାହିଁ ଚେଞ୍ଜ କଲ? ଏଇ କଲମଟା ଚେଞ୍ଜ କାହିଁ କଲ?" ସେ କହିଲେ, "ଏଇ ଯୋଉ କଲମରେ ଲେଖୁଥିଲି, ପରୀକ୍ଷା ଖାତା ଚେକ୍ କରୁଥିଲି, ଏଇଟା ସ୍କୁଲ ଦେଇଛି କାଳି ପଇସାଟା। ତମ ପାଇଁ ଯୋଉ ଚିଠିଟା ଲେଖିବି ବ୍ୟକ୍ତିଗତ, ସେଇଟା କାହିଁ ସ୍କୁଲ କାଳିରୁ ଲେଖିବି? ସେଥିପାଇଁ ସେ ଦୁଆତଟା ବନ୍ଦ କଲି, ଏଇ ଦୁଆତରୁ ଲେଖିଲି।" ଇଏ ଥିଲେ ପ୍ରେମଚାନ୍ଦ। ତେଣୁ ସେ ଇନ୍ସପେକ୍ଟର ଅଫ ସ୍କୁଲ ଯେତେବେଳେ ଆସିଲେ, ପ୍ରେମଚାନ୍ଦ ତାଙ୍କୁ ଦେଖିଲେ, ଜାଣିଶୁଣି ଅଣଦେଖା କଲା ଭଳିଆ ନ ଦେଖିକିରି ଚୁପଚାପ ବସି ଲେଖିଲେ। କିଛି ଧ୍ୟାନ ଦେଲେନି ତାଙ୍କ ଆଡ଼େ। ସେ ସମୟ ଟିକେ ତାଙ୍କୁ ଅନେଇଲେ ଅନେଇଲେ, ତାପରେ ଦେଖିଲା ଯେତେବେଳେ ତାଙ୍କୁ ଆଟେଣ୍ଡ କରୁନାହାନ୍ତି, ସେ ରାଗିକିରି ପଳେଇଲେ। ପଳେଇକିରି ତା ପରଦିନ ପିଅନ ହାତରେ ଡକେଇ ପଠେଇଲେ। ମାନେ ପ୍ରେମଚାନ୍ଦ ପଶିବା ପୂର୍ବରୁ ସେ ବିରାଟ ଗର୍ଜନ କରି କହିଲେ, "How dare you not to stand up when I pass by your house? You are a mere primary school teacher and I am inspector of schools appointed by Her Majesty." Premchand ପ୍ରଥମେ ନ ଜାଣିଲା ଭଳିଆ ଆକ୍ସନ କରି କହିଲେ, "ଆପଣ କେତେବେଳେ ଆସିଥିଲେ ମୁଁ ଜାଣିପାରିଲିନି।" ସେ କହିଲେ, "6:30, 5:30, 6 ବେଳକୁ ଯାଇଥିଲି। ଆପଣ ବସିଥିଲେ, ଆପଣ ମୋତେ ଦେଖିକିରି ଇଗ୍ନୋର କଲେ, ନ ଦେଖିବା ଆକ୍ସନ କଲେ।" ପ୍ରେମଚାନ୍ଦ ତାପରେ ତାଙ୍କୁ କହିଲେ ଶାନ୍ତ ଭାବରେ, କହିଲେ, "ଆଜ୍ଞା, ମୁଁ ଅଧସ୍ତନ କର୍ମଚାରୀ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଆପଣ ସର୍ବୋଚ୍ଚ ବ୍ରିଟିଶ ଶାସନକର୍ତ୍ତା, ମୁଁ ଜାଣିଛି। କିନ୍ତୁ ଏ ସବୁ ଲାଗୁ ହବ 10ରୁ 5 ଭିତରେ। 10ରୁ 5 ଭିତରେ ମୁଁ ଜଣେ ପ୍ରାଥମିକ ସ୍କୁଲ ଶିକ୍ଷକ ଏବଂ ଆପଣ ଜଣେ ଉଚ୍ଚ ପଦସ୍ଥ ଅଧିକାରୀ। 5ଟା ପରେ ମୁଁ ଘରକୁ ଫେରେ। ମୁଁ ଘରକୁ ଫେରିଲା ପରେ ମୁଁ ଘରେ ସମ୍ରାଟ। ସମ୍ରାଟ କାହା ପାଇଁ ଠିଆ ହେବେ ନାହିଁ।" This was the answer of Premchand to the Imperial Education Service officer, ଯେ ସମ୍ରାଟ କାହା ପାଇଁ ଠିଆ ହେବେ ନାହିଁ। That was Munshi Premchand. ତେଣୁ ତାଙ୍କର ସବୁ କାହାଣୀରେ ଆପଣ ଦେଖିବେ ସେଇ ବିଶ୍ୱାସ ପ୍ରତିଫଳିତ। ଏଇଟା ହେଉଛି ଅସ୍ମିତା। ସେଇ ଅସ୍ମିତାକୁ ଜାଗ୍ରତ କରିବାକୁ ଚାହିଁଲେ ମଣ୍ଟେସ୍କୁ କହିଲେ, "You are free the moment you wish to be so." ଆପଣଙ୍କ ପ୍ରଭାବ, ପ୍ରତିଷ୍ଠା, ପ୍ରତିପତ୍ତି କେବେ ଆପଣଙ୍କର ଅସ୍ମିତାକୁ ରୋକିପାରିବନି। ଯେତେବେଳେ ଆପଣ ପ୍ରତିଭା ଦେଖେଇବାକୁ ଚାହିଁବେ, ଆପଣ ସ୍ୱାଧୀନ। ଆଜି ଆମେ ଯୋଉଟାକୁ ଅସ୍ମିତା କହୁଛୁ, ଆମର ପ୍ରଭାବ, ପ୍ରତିଷ୍ଠା, ପ୍ରତିପତ୍ତି ବାହାରେ ଆମେ କ'ଣ, ସେଇଟା ଅସ୍ମିତା। ଆମର ଜାତୀୟତା କେବେ ଅନ୍ୟ ଜାତୀୟତାକୁ ବିବାଦକୁ ଟାଣି ନାହିଁ। ସେଇଟା ଓଡ଼ିଆ ଜାତୀୟତାର ବୈଶିଷ୍ଟ୍ୟ, ଯୋଉଟା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କହିଲେ। ଆପଣ ଦେଖନ୍ତୁ, ଅନ୍ୟ ରାଜ୍ୟରେ ରାଜ୍ୟର ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ଯୋଉ ଅହଙ୍କାର ଆଉ ଭାବନା ଏବଂ ଓଡ଼ିଶାର ଯୋଉ ଜାତୀୟତାର ଭାବନା, ତା ଭିତରେ ବିରାଟ ପାର୍ଥକ୍ୟ ଅଛି। ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଲେ, "ମୁଁ ସର୍ବପ୍ରଥମେ ମନୁଷ୍ୟ, ତାପରେ ଭାରତୀୟ, ପରିଶେଷରେ ଓଡ଼ିଆ।" ଉତ୍କଳମଣି ଚାହିଁଥିଲେ ଲେଖିପାରିଥାନ୍ତେ, ମୁଁ ସର୍ବପ୍ରଥମେ ଓଡ଼ିଆ, ତାପରେ ଭାରତୀୟ, ପରିଶେଷରେ ଜଣେ ମନୁଷ୍ୟ। ନା, ମୁଁ ସର୍ବପ୍ରଥମେ ମନୁଷ୍ୟ, ତାପରେ ଭାରତୀୟ, ପରିଶେଷରେ ଓଡ଼ିଆ। ତା ମାନେ ମୋର ଓଡ଼ିଆ ହବା ମୋର ଭାରତୀୟତା କିମ୍ବା ମୋର ଜାତୀୟତାକୁ କୌଣସି ପ୍ରକାର ବିରୋଧ ଆଚରଣ କରିବନି। ଯୋଉଟା ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ସମୁଦ୍ରର ଜଳରାଶିରେ ଅଗଣିତ ବିଚ୍ଛୁରିତ ଜଳକଣିକା ଥାନ୍ତି, କିନ୍ତୁ ସାଗରରେ ଯେତେବେଳେ ଉତ୍ତାଳ ଜଳ ତରଙ୍ଗ ଉଠେ, ସେତେବେଳେ ବିଚ୍ଛୁରିତ ଜଳକଣିକା ମାନେ ବିଶାଳ ତରଙ୍ଗରେ ତାଙ୍କର ସ୍ଥିତି ହରେଇ ବସନ୍ତି, ମହାଜାଗତିକ ଭାବନାର ଆକର୍ଷଣରେ ଆକର୍ଷିତ ହେଇକରି ଯାଆନ୍ତି। ଠିକ ସେମିତି ଆମ ଭିତରେ ରାଜ୍ୟ, ଭାଷା, ଧର୍ମ ଏସବୁକୁ ନେଇକରି ବହୁ ବିରୋଧାଭାସ ରହିଥାଇପାରେ, କିନ୍ତୁ ମହାଭାରତୀୟ ଚିନ୍ତାଧାରାରେ ଯେତେବେଳେ ଆମେ ଆକୃଷ୍ଟ ହବା, ସେତେବେଳେ ଆମ ଭିତରେ ଏଇ ରାଜ୍ୟଗତ ସଂକୀର୍ଣ୍ଣତା ରହିବ ନାହିଁ। ଆଜି ତ ମୁଁ ସେ ବିବାଦ ଭିତରକୁ ଯିବାକୁ ଚାହୁଁନି। ଆଜି ରାଜ୍ୟ ଭିତରେ ତ ଅଲଗା ପ୍ରକାର ଲଢ଼େଇ ଚାଲିଛି। ସଂଘ ରାଜ୍ୟ ବ୍ୟବସ୍ଥା ଭିତରେ ଆମେ କନଷ୍ଟିଟ୍ୟୁସନ ଆମକୁ ପଢେଇଲା, "India, that is Bharat, shall be union of states." ରାଜ୍ୟର ସମାହାରରେ ଭାରତ ସୃଷ୍ଟି ହେବ। କିନ୍ତୁ ଆଜି ଭାରତର ପରିଚିତି କ'ଣ କହିଲେ ଅଧିକାଂଶ ବ୍ୟକ୍ତି କହୁଛନ୍ତି, ଏଥିରେ ରାଜ୍ୟ ପ୍ରାଦୁର୍ଭାବ ବଢ଼ି ଚାଲିଛି ଆଉ ଦେଶର ସଂଘୀୟ ବ୍ୟବସ୍ଥା ଧୀରେ ଧୀରେ କମିବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଯେ ଆମ ଭିତରେ ଜାତୀୟତାର ପ୍ରକୃତ ଅର୍ଥ ଆମେ ବୁଝିପାରୁନୁ। ଯଦି ଦେଶ ରହିବନି, ତାହେଲେ ରାଜ୍ୟ କୋଉ ହିସାବରେ ରହିବ? ଆପଣଙ୍କ ରାଜ୍ୟ ଯେତେ ପାୱାରଫୁଲ ହେଲେ ବି, ଯେତେ ଶକ୍ତିଶାଳୀ ହେଲେ ବି, ଦେଶ ନ ରହିଲେ ରାଜ୍ୟ କୋଉଠି ରହିବ? ଆଉ ରାଜ୍ୟର ଭାଷା, ରାଜ୍ୟର ସଂସ୍କୃତିକୁ ଯଦି ସମ୍ମାନ ନ ଜଣେଇବୁ, ତାହେଲେ ଦେଶ ବି କୋଉଠି ରହିବ? ଯୋଉଟା ଜେଆରଡି ଟାଟା କହିଛନ୍ତି। ମୁଁ ଏବେ ତାଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି ବିଷୟରେ ଗୋଟେ ପାରାଗ୍ରାଫ ଲେଖିଲା ବେଳେ ଜେଆରଡି ଟାଟାଙ୍କର ଜାତୀୟତା ଉପରେ ମନୋଭାବ ଦେଖୁଥିଲି। ଦେଖନ୍ତୁ, ଫ୍ରେଞ୍ଚ ସିଟିଜେନ ଥିଲେ ଟାଟା, ଫରାସୀ ନାଗରିକ ଥିଲେ। ସେ ଫ୍ରେଞ୍ଚ ସିଟିଜେନ ହେଇ ବି ରହିପାରିଥାନ୍ତେ ଭାରତରେ। ଜାତୀୟତାଟା, ଅସ୍ମିତାଟା ଏଇଠୁ ଆସେ। ତାଙ୍କୁ ଜବାହରଲାଲ ନେହେରୁ ତାଙ୍କର ଘନିଷ୍ଠ ବନ୍ଧୁ ଥିଲେ। ସେ ତାଙ୍କୁ ଜେ ବୋଲି ଡାକୁଥିଲେ। ତାଙ୍କର ନାଁ ଯେହେତୁ ଜେ ଜାହାଙ୍ଗୀର ରତନଜୀ ଦାଦା ଭୟ ଟାଟା ଥିଲା। ସେ ତାଙ୍କୁ କହିଲେ, "You can keep your French citizenship." କାରଣ ସେତେବେଳେ ଆଜ୍ଞା ଭାରତରେ ଅନୁମତି ଥିଲା, ଆପଣ ଦୁଇଟା ନାଗରିକତ୍ୱ ରଖିପାରିବେ। ତେଣୁ ଜାହାଙ୍ଗୀର ରତନଜୀ ଦାଦାଭାଇ ଟାଟା ଚାହିଁଥିଲେ ଫ୍ରେଞ୍ଚ ସିଟିଜେନସିପ୍ ବି ରଖିପାରିଥାନ୍ତେ, କିନ୍ତୁ ସେ ମନା କଲେ। He told straight a no to Nehru. ସେ କହିଲେ, ଯୋଉଟା ମୋର କର୍ମଭୂମି, ସେଇଟା ଆଜିଠୁ ମୋର ଜନ୍ମଭୂମି। ମୁଁ ଫ୍ରାନ୍ସରେ ଜନ୍ମ ହେଇଥାଇପାରେ, ଫରାସୀ ବିମାନ ବୈମାନିକ ହିସାବରେ ତାଲିମ ପାଇଥାଇପାରେ। ସେ ଫ୍ରେଞ୍ଚ ଏୟାରଫୋର୍ସରେ ବି ଅଫିସର ଥିଲେ। ତାକୁ ଇସ୍ତଫା ଦେଲେ, ତାଙ୍କର ପାଇଲଟ ଲାଇସେନ୍ସ ସରେଣ୍ଡର କଲେ, ନମ୍ର ଭାବରେ ଫରାସୀ ସରକାରଙ୍କୁ ନମସ୍କାର ଜଣାଇ ଭାରତର ନାଗରିକତ୍ୱ ଗ୍ରହଣ କଲେ। ଭାରତର ଜାତୀୟତା ଉପରେ ଜେଆରଡି ଟାଟା ଗୋଟେ ଭଲ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କର, ଆପଣ ତ ତାଙ୍କର କେତେଟା କାହାଣୀ ଶୁଣିଥିବେ। ସୁଧା ମୂର୍ତ୍ତି ପ୍ରଥମ ମହିଳା କର୍ମଚାରୀ ଭାବରେ ଟାଟା ଷ୍ଟିଲରେ ଜଏନ୍ କଲେ, ଯେତେବେଳେ ପରମିଶନ ନଥିଲା ଜଏନ୍ କରିବାକୁ। ମୁଁ ସେଇ କାହାଣୀକୁ ଯିବାକୁ ଚାହୁଁନି। ସେଇ ଫ୍ଲୋରରେ, ଜେଆରଡି ଟାଟା କାମ କରୁଥିବା ଫ୍ଲୋରରେ 51 ବର୍ଷ ସେ ଟାଟା ଷ୍ଟିଲର ଚେୟାରମ୍ୟାନ ଥିଲେ। ଭାରତ ଇତିହାସରେ କୌଣସି ଶିଳ୍ପ ସଂସ୍ଥାରେ 51 ବର୍ଷ କେହି ଚେୟାରମ୍ୟାନ ରହିନାହାନ୍ତି। 29 ବର୍ଷ ନା କେତେରେ ଆରମ୍ଭ କରିଥିଲେ, 80 କେତେରେ ଛାଡ଼ିଲେ, ମାନେ ତାଙ୍କର ଅବସର ନେଲେ। ସେଇ ଫ୍ଲୋରରେ ଗୋଟେ ୟଙ୍ଗ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଦେଶରୁ ପଢିକିରି ଆସି ଆପଏଣ୍ଟମେଣ୍ଟ ପାଇଲା। ପାଇଲା ପରେ ତାଙ୍କୁ କିଏ ଗୋଟେ କହିଲା, ଆପଣ ଚାହିଁଲେ ଜେଆରଡି ଟାଟାଙ୍କୁ ଭେଟି ପାରିବେ। ତାର ଗୋଟେ ଭାରି ଆଗ୍ରହ ଥିଲା ଜେଆରଡିଙ୍କୁ ଭେଟିବା। ତେଣୁ ସେ ପ୍ରଥମେ ଖୋଜିଲା, ମୁଁ ଗୋଟେ କ'ଣ ଇମ୍ପ୍ରେସ କଲେ ଯାଇ ଭେଟିବି, କ'ଣ ଗୋଟେ କହିବି ଟାଟା ସପକ୍ଷରେ, ଯେମିତି ସେ ମତେ ପ୍ରମୋସନ ଦେବେ କି ଗୋଟେ ପୁରସ୍କାର ଦେବେ, ମୁଁ ପ୍ରଥମ ଦେଖାରେ ଯେମିତି ତାଙ୍କୁ ଇମ୍ପ୍ରେସ କରିପାରିବି। ତେଣୁ ସେ ବହୁତ ହିସାବ ଏପଟ ସେପଟ କରିକିରି ଗୋଟେ ଭାବି ଚିନ୍ତିକିରି କହିଲା, କୋଉ ସମୟରେ ଭେଟିଲେ ହବ? ଜଣେ କହିଲେ, ସେ ଗୋଟେ ସମୟରେ ଭେଟନ୍ତି ଲୋକଙ୍କୁ, ଲଞ୍ଚ। ଲଞ୍ଚ ଖାଇଲା ବେଳେ ଯେଉଁ ଟିଫିନଟା ଖୋଲିବା ପୂର୍ବରୁ ଯଦି ତମେ ପଶିଗଲ, ତାହେଲେ ସେ 2 ମିନିଟ୍ କଥା ହେବେ। ଆଉ ଥରେ ଖୋଲିଲା ପରେ ଟିଫିନ, ଆଉ ସେ ତମ ସାଙ୍ଗରେ କଥା ହେବେନି କି ତାପରେ ଆଉ ତମେ ଭେଟି ପାରିବନି। ଲଞ୍ଚ ଆୱାରରେ ସେ ଡିଷ୍ଟର୍ବ କାହାକୁ କରନ୍ତିନି କି ସେ ନିଜେ। ତେଣୁ ଇଏ ସେ ଟିଫିନ ଖୋଲିବା ଟାଇମ୍ ଅପେକ୍ଷା କରିଥିଲା ଆଗରେ ବୁଲାବୁଲି କରି। ସେ ଜଷ୍ଟ ଖୋଲିଲା ବେଳକୁ ପଶିଲା ଏବଂ କହିଲା, "Sir, I am a young chartered accountant. I have passed from this country." ସେ ନାଁ କହିଲା। ଜେଆରଡି ତାକୁ ପ୍ରଥମେ ଟିକେ କହିଲେ, "This is lunch hour." ସେ କହିଲା, "Sir, I know. Before you take your lunch, I just take 2 minutes." ତାପରେ ବହୁତ ହିସାବ ପତ୍ର ବୁଝେଇ କହିଲା, ସାର୍, ଆମେ ଯଦି ଏମିତି ହିସାବଟାକୁ ଟିକେ ଏଇଭଳି ଟୁଇଷ୍ଟ କରିବା, ତାହେଲେ ଆମେ 16 ଲକ୍ଷ ଟଙ୍କା ମାସକୁ ବଞ୍ଚେଇବା ଟାଟା ପାଇଁ। ସରକାରଙ୍କୁ ଯଦି ଏଇଭଳି ଟିକେ ହିସାବଟା ପ୍ରୋଜେକ୍ଟ କରି ଦେଖେଇବା, 16 lakhs will be saving per month." ଜେଆରଡି ତାକୁ କିଛି ଆନ୍ସର ଦେଲେନି। ତାକୁ ଖାଲି ଗୋଟେ ଧାଡ଼ି କହିଲେ, "Have you taken your lunch?" ସେ କହିଲା, "No, sir." "ନା, you please have your lunch. Allow me to have my lunch." ସେ ବୁଝିଗଲା ଆଉ ସେ କଥା ହେବାକୁ ଚାହୁଁନାହାନ୍ତି। ସେ ପଳେଇଲା। ତାପରେ ଜେନେରାଲ, ସେତେବେଳେ ତ ସେ ଟାଟା ଷ୍ଟିଲ୍ ଏତେ ହାଇରାର୍କି ନଥିଲା, ଜେନେରାଲ ମ୍ୟାନେଜର ହ୍ୟୁମାନ ରିସୋର୍ସେସ୍ ତ ନଥିଲା, ପର୍ସନାଲ ତାକୁ ବଜର ମାରି ଡାକିଲେ ଏବଂ କହିଲେ, "Do not hire such people in future." ଯିଏ ପ୍ରଥମ ଦିନରୁ ଦେଶକୁ ଲୁଟିବା ପାଇଁ ଚିନ୍ତା କରୁଛି। If India doesn't exist, where does Tata exist? ଆଜି ଯଦି ଭାରତ ନ ରହିବ, ଟାଟା କୋଉଠି ରହିବ? ଦେଖନ୍ତୁ, ଗୋଟେ ଶିଳ୍ପପତିଙ୍କର କିଭଳି ଭାବନା ଥିଲା ଯେ ଭାରତ ଯଦି ନ ରହିବ, ଟାଟା କୋଉଠି ରହିବ? ତେଣୁ ଏଇଟା ହେଉଛି ଅସ୍ମିତା, ଜାତୀୟତା। ଟାଟାଙ୍କୁ ସମସ୍ତେ କହିଲେ, ଭାରତରେ ବିମାନ ଉଡ଼ି ପାରିବନି, ଏଠି ଲୋକ ବହୁତ ଗରିବ, ଏଠି ପ୍ଲେନ୍ କେହି ଉଡ଼ିବା ପାଇଁ ନାହାନ୍ତି। ଦୁଇଟା ପୁରୁଣା ୱାର ପ୍ଲେନ୍ କିଣିକିରି, ଆପଣ ଦେଖି ପଢ଼ନ୍ତୁ ଏୟାର ଇଣ୍ଡିଆର ଇତିହାସ, ଦୁଇଟା ପୁରୁଣା ଯୁଦ୍ଧ ବିମାନ କିଣିକିରି ଜେଆରଡି ଟାଟା ନିଜେ ଉଡ଼େଇଲେ। ଦେଖନ୍ତୁ, ବ୍ୟବସାୟର ମନୋବୃତ୍ତି ଅଛି। ଏୟାରଲାଇନ୍ସ ଏଷ୍ଟାବ୍ଲିଶ ହେଇନାହିଁ। ଅସ୍ମିତା କ'ଣ? ମୁଁ ମୋର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବି। ସରକାରଙ୍କଠୁ କିଛି ସାହାଯ୍ୟ ମାଗିଲେନି। ଦୁଇଟା ପୁରୁଣା ଯୁଦ୍ଧ ବିମାନ କିଣିଲେ, ଟାଟା ଇଣ୍ଡିଆ ଏୟାରଲାଇନ୍ସ ବୋଲି ନାଁ ଦେଇକିରି ଆରମ୍ଭ କଲେ। ଯେତେବେଳେ ଜବାହରଲାଲ ନେହେରୁ କହିଲେ, "You can keep it as Tata Airlines," ସେ କହିଲେ, "ନା, rather I will do the opposite. ମୁଁ ଟାଟା ନାଁଟା କାଟିକିରି ଏଟାକୁ ଇଣ୍ଡିଆନ ଏୟାରଲାଇନ୍ସ କରିବାକୁ ଚାହୁଁଛି। କାରଣ ମୋ ପରିବାରର ନାଁ ବ୍ୟାପିଲେ ଭାରତର କ'ଣ ଉନ୍ନତି ହେବ? It should be Air India or Indian Airlines." ଆରମ୍ଭ କଲେ। କିନ୍ତୁ ଜାଣିଛନ୍ତି ଯେ ବିମାନ ଏଷ୍ଟାବ୍ଲିଶ ହେଇନାହିଁ, କମ୍ପାନୀ ଚାଲି ନାହିଁ, କୌଣସି ପ୍ରକାରେ ଲାଭ ହବ ନାହିଁ ଯଦି ସେ ପାଇଲଟକୁ ଆପଏଣ୍ଟମେଣ୍ଟ କରିବେ। ଦେଖନ୍ତୁ, ଟାଟା ଷ୍ଟିଲର ଚେୟାରମ୍ୟାନ ନିଜେ ଉଡ଼େଇଲେ। ଲାହୋର, କରାଚି, ଲଣ୍ଡନ, ପୁଣି ଲଣ୍ଡନ, ଲାହୋର, କରାଚି, ଇଣ୍ଡିଆ, ଏମିତି ଉଡ଼ିକିରି J.R.D. Tata was the pilot. ଆପଣ କ'ଣ ଭାବୁଛନ୍ତି ତାଙ୍କର ପାଇଲଟ ଆପଏଣ୍ଟମେଣ୍ଟ କରିବା ପାଇଁ କ୍ଷମତା ନଥିଲା? ଶହ ଶହ ପାଇଲଟ ରଖିପାରିଥାନ୍ତେ, ଟାଟାର ଏତିକି ପଇସା ଥିଲା। ସେ କହିଲେ, ନା, କମ୍ପାନୀଟାକୁ ମୁଁ ଏଷ୍ଟାବ୍ଲିଶ କରିଛି। I must bring it to profit level, then only I can appoint other pilots. ତାଙ୍କର ଜଣେ ଅତି କ୍ଲୋଜ ବନ୍ଧୁ, ଯିଏ ପରେ ଇଣ୍ଡିଆନ ଏୟାରଫୋର୍ସର ଏୟାର ମାର୍ଶାଲ ହେଲେ, ଫଲି ଇଞ୍ଜିନିୟର, ଏମାନେ ମିଶିକିରି ଫ୍ଲାଇଟ୍ ଉଡ଼େଇଲେ ଆଉ ଏୟାର ଇଣ୍ଡିଆ ଧୀରେ ଧୀରେ ଲାଭ କରିବାକୁ ଆରମ୍ଭ କଲା। ତା ପୂର୍ବରୁ କେହି ଯିବାକୁ ଚାହୁଁନଥିଲେ, ଆମ ପାଖରେ ପଇସା ନଥିଲା। କିନ୍ତୁ ବିମାନ ଯାତ୍ରା ପାଇଁ ପପୁଲାରିଟି ବଢ଼ିଆ। ଦେଖନ୍ତୁ, ସେ ଭାରତକୁ ଚାହିଁଲେ। ସେ କହିଲେ, ଭାରତ ନାଁରେ ଗୋଟେ ଟ୍ୟାଗ ନ ଲାଗୁ ଯେ ଇଣ୍ଡିଆରେ ଲୋକ ବିମାନରେ ବସି ପାରିବେନି, ଭାରତୀୟ ଲୋକ ଉଡ଼ି ପାରିବେନି। ନିହାତି ଗରିବ ଲୋକ ବି ପ୍ଲେନରେ ଉଡ଼ିବ। କେମିତି ଉଡ଼ିବ? ଏୟାର ଇଣ୍ଡିଆ ଯେତେବେଳେ ଆରମ୍ଭ କଲା, କେହି ଉଡ଼ିଲେନି। ପଇସା, କମ୍ପାନୀ ବନ୍ଦ ବାନ୍ଦ ହେବାକୁ ବସିଲା। ମୁଁ ତାପରେ କହିବି ଯେ ଉଡ଼ାଜାହାଜ ଆରମ୍ଭ ହେଲା ବେଳେ କେମିତି ପଇସା ନଥିଲା ଆମ ପାଖରେ। ଟାଟା କ'ଣ କଲେ ଜାଣିଛନ୍ତି? ଗୋଟେ ସ୍କିମ୍ କରିଦେଲେ, 100 ଟଙ୍କା ଦେଇ ଟିକେଟ କିଣିବ, purchase a ticket by paying ₹100 and have a flight over Bombay for 10 minutes piloted by J.R.D. Tata. ଆପଣ ଜାଣିଛନ୍ତି, ଶହ ଶହ ଲୋକ ଲାଇନ ଲଗେଇ ଟିକେଟ କିଣିଲେ। ଟିକେଟ କିଣିଲେନି ଏଥିପାଇଁ ଯେ ପ୍ରଥମ ପ୍ଲେନରେ ବୁଲିବେ, ଟିକେଟ କିଣିଲେ ଏଥିପାଇଁ ଜେଆରଡି ପାଇଲଟ, ଟାଟା ପାଇଲଟ ଏବଂ ତାଙ୍କୁ ଉଡ଼େଇବେ। କମନ ମ୍ୟାନ ବି ଗୋଟେ କ୍ରେଜରେ ଉଡ଼ିଲା ଯେ ଆଜି ଜେଆରଡି ପାଇଲଟ ଥିଲେ। ଏବଂ ସେଥିରେ ଏୟାର ଇଣ୍ଡିଆ ତାର ଧୀରେ ଧୀରେ ବେସ୍ ଆରମ୍ଭ କଲା। ଏୟାର ହୋଷ୍ଟେସ୍ ମାନଙ୍କ ସହିତ ଜେଆରଡି ନିଜେ ଇଣ୍ଟରାକ୍ଟ କଲେ, କେମିତି ସର୍ଭିସକୁ ଇମ୍ପ୍ରୁଭ କରିହେବ ସେଇଟା କଲେ ଏବଂ ଭାରତରେ ବିମାନ ସେବା ଆରମ୍ଭ ହେଲା। ଆଜି ବିମାନ ସେବା ଆରମ୍ଭ ହେଲା। ଆପଣମାନେ ଦେଖିଥିବେ, ଏୟାର ଇଣ୍ଡିଆର ପ୍ରଥମ ଲୋଗୋ ଥିଲା ମହାରାଜା। ଗୋଟେ ଜଣେ ମହାରାଜା ରେଡ୍ ଡ୍ରେସରେ ଏମିତି ମୁଣ୍ଡ ବଙ୍କେଇକି ଠିଆ ହେଇଛନ୍ତି, ଦେଖିଥିବେ। ପିଲାବେଳେ ବାଲିଯାତ୍ରାରେ ଆମର ମହାରାଜା କଣ୍ଢେଇ ବି ମିଳୁଥିଲା, ଏୟାର ଇଣ୍ଡିଆର ଲୋଗୋ। ଆଜି ଉଠିଗଲା, ଅଲଗା ସୂର୍ଯ୍ୟ ଚିହ୍ନ ହେଇଗଲା। କାହିଁକି ମହାରାଜା ଲୋଗୋ ଥିଲା? ମହାରାଜା ମାନେ ସେତେବେଳେ ବହୁତ ସପୋର୍ଟ କଲେ ବିମାନକୁ ବଞ୍ଚେଇବା ପାଇଁ। ଭାରତର ଇଜ୍ଜତ ଆଉ ଜାତୀୟତାକୁ ବଞ୍ଚେଇବା ପାଇଁ ବି ଉଦ୍ୟମ କଲେ। ଆମେ ନହେଲେ ଗୋଟେ ପଛୁଆ ରାଷ୍ଟ୍ର ହେଇକି ରହିଯାଇଥାନ୍ତୁ। କେହି ଉଡ଼ିବାକୁ ଚାହୁଁନଥିଲେ। ମହାରାଜା ମାନେ, କୋଉ ମହାରାଜା ଗୋଟେ ତାର ଝିଅ ବାହାଘର କଲା, ପ୍ଲେନରେ ବରଯାତ୍ରୀ ଗଲେ। କୋଉ ମହାରାଜା କହିଲା ସେଇଥିରେ କନ୍ୟା ଯାତ୍ରୀ ଆସିବେ ଏପଟକୁ। କୋଚିନର ମହାରାଜା ଏତେ ଖୁସି ହେଇଗଲେ ଯେ ଭାରତରେ ବିମାନ ସେବା ଆରମ୍ଭ ହବ, ତାଙ୍କର ଯୋଉ ପାନ ଗୁଆ ମଗାନ୍ତି, ସେଇଟା ଗୋଟେ ପ୍ଲେନରେ ମଗେଇଲେ। ମହାରାଜା ମାନଙ୍କ ସପୋର୍ଟରେ ବଞ୍ଚିଲା ବୋଲି ସେ ତାକୁ ମହାରାଜା ଦେଲେ ଏବଂ ଧୀରେ ଧୀରେ ଏୟାର ଇଣ୍ଡିଆ ବ୍ରେକ୍ ଇଭିନ୍ କରିକିରି ଆସିଲା। ଆପଣ ଜାଣିଥିବେ, ପରବର୍ତ୍ତୀ ସମୟରେ, ମୁଁ ସେ ରାଜନୀତିରେ ପଶିବାକୁ ଚାହୁଁନି, ସରକାର କହିଲେ ଆମେ ଜାତୀୟକରଣ କରିଦେବୁ ଏବଂ ତାଠୁ ଉଡ଼ାଜାହାଜ ନେଇଯିବୁ। ସେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଜେଆରଡି ଗଭୀର ମର୍ମାହତ ହେଇକରି ସେ ଇସ୍ତଫା ଦେଲେ ଏବଂ ଏୟାର ଇଣ୍ଡିଆ ସରକାରଙ୍କ ହାତକୁ ଚାଲିଗଲା। ଆପଣ ଦେଖନ୍ତୁ, କେତେ ବର୍ଷ ପରେ ପୁଣି ବୁଲିବାଲିକିରି ସରକାରଙ୍କ ପାଖରୁ ପୁଣି ଆସିଗଲା ତାଙ୍କୁ। ସରକାର ବିଜନେସ୍ ଚଲେଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ବ୍ୟବସାୟଟାକୁ ବ୍ୟବସାୟ ଭଳି ଚଲେଇବାକୁ ପଡ଼ିବ। ଆମର ଭାରତର ଇଜ୍ଜତକୁ ପ୍ରଥମେ ରଖିବାକୁ ପଡ଼ିବ। Air India was one of the top airlines ଯେତେବେଳେ ସେ ମ୍ୟାନେଜ କରୁଥିଲେ। ଆମକୁ କେହି ନ କହୁ, ଯୋଉଟା ମଧୁବାବୁ କହିଲେ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସକୁ ଆମେ ମନେ ପକାଉଛୁ ଓଡ଼ିଆ ଆଇଡେଣ୍ଟିଟିରେ, ଅସ୍ମିତାରେ। ମଧୁବାବୁ କହିଲେ, ଗୋଟେ ଜୋତାର ଡିଫେକ୍ଟ ପାଇଁ କେତେ 10,000 ଟଙ୍କାର ଜୋତା ପୋଡ଼ିଦେଲେ, ବ୍ୟାଙ୍କରପ୍ଟ ହେଇଗଲେ। ଆପଣ ଶୁଣିଥିବେ ମଧୁବାବୁଙ୍କର ଶେଷ ଜୀବନ। ମଧୁବାବୁଙ୍କ ଶେଷ ଜୀବନରେ ସେ ଏତେ ଦେବାଳିଆ ହେଇଯାଇଥିଲେ, ତାଙ୍କର ଘର ରଙ୍ଗ କରିବା ପାଇଁ ବି ପଇସା ତାଙ୍କ ପାଖରେ ନଥିଲା। ସବୁ ଦେଇଦେଲେ, କିନ୍ତୁ ଓଡ଼ିଆ ଜାତିର ନାଁ ତଳକୁ ନ ପଡୁ, ଯୋଉଟା ଜାପାନ ଜାତିର ଆଜି ମୂଳ ମନ୍ତ୍ର। ଗୋଲକ ବିହାରୀ ଧଳ ତାଙ୍କର ପ୍ରସିଦ୍ଧ ବହିରେ ଲେଖିଛନ୍ତି ଶ୍ରମ ଓ ଶକ୍ତିରେ ଯେ ପ୍ରତ୍ୟେକ ଜାପାନିଜର ମନ୍ତ୍ର ହଉଛି, ମୁଁ ପଛେ ମରେ, ଲକ୍ଷେ ଓଡ଼ିଆଙ୍କର, ଏ ଯୋଉ ଲକ୍ଷେ ଜାପାନିଜଙ୍କର ମୁଣ୍ଡ ପଛେ କାଟ ହଉ, ଜାପାନ ଜାତିର ମୁଣ୍ଡ ତଳକୁ ନ ଆସୁ, ଜାପାନ ଜାତିର ପତାକା ତଳକୁ ନ ଆସୁ। ମୁଁ ପଛେ ମରେ, ଲକ୍ଷେ ଜାପାନୀଙ୍କର ମୁଣ୍ଡ ପଛେ କାଟ ହଉ। ଜାପାନ ଜାତି କେବେ ନିଜର ଜାତିକୁ ତଳକୁ ଖସିବାକୁ ଦେବେନି। ଆପଣ ଜାଣିଛନ୍ତି, ଜାପାନିଜ କମ୍ପାନୀରେ ଆପଣ ଦେଖନ୍ତୁ, ଭାରତୀୟ ମାନେ ଆଜି ସବୁଠି ସିଇଓ ବୋଲି ପେପରରେ ବାହାରୁଛି। କେବେ ଦେଖିଛନ୍ତି କୋଉ ଜାପାନିଜ କମ୍ପାନୀରେ ଭାରତୀୟ ସିଇଓ? ବହୁତ ରେୟାର। ଏବେ କୋଉଠି ଗୋଟେ ଦେଖିଲି, ସିଟି ବ୍ୟାଙ୍କ ଜାପାନ ନା କୋଉଠି, ଇଣ୍ଡିଆର ଜଣେକୁ ରଖିଛନ୍ତି ସେ। ଜାପାନିଜ ମାନେ ୟୁଜୁଆଲି ଅନ୍ୟ ଦେଶର ଏଥନିକ, ତାଙ୍କର ତାକୁ ଏଥନୋସେଣ୍ଟ୍ରିକ ନେସନ ବୋଲି କୁହାହଉଛି। ତାଙ୍କ ଜାତି ଉପରେ, ସେମାନଙ୍କର ଅସ୍ମିତା ଉପରେ ଗୋଟେ ବିରାଟ ବିଶ୍ୱାସ ଅଛି। ସେମାନେ ହଠାତରେ ଆଉ କାହାକୁ ବିଶ୍ୱାସ କରନ୍ତିନି। ରବୀନ୍ଦ୍ରନାଥ ଟ୍ୟାଗୋର ଲେଖିଛନ୍ତି ତାଙ୍କର ଗୋଟେ, ଯୋଉଟାକୁ ମନୋଜ ଦାସ ଆମର ଦୂର ଦୂରାନ୍ତ ବହିରେ ଓଡ଼ିଆରେ ଲେଖିଛନ୍ତି। ଆମେ ଓଡ଼ିଆ ଅସ୍ମିତାରେ ଆଜି ତାଙ୍କ କଥା ବି ଆଲୋଚନା କରିବା, ମନୋଜ ଦାସଙ୍କର। ରବୀନ୍ଦ୍ରନାଥ ଟ୍ୟାଗୋର ଜାପାନର ଓସାକାରୁ ୟୋକୋହାମା ଗୋଟେ ବୁଲେଟ ଟ୍ରେନ, ସେତେବେଳେ ତ ନଥିଲା, ଗୋଟେ ହାଇ ସ୍ପିଡ ଏକ୍ସପ୍ରେସ ଟ୍ରେନରେ ଯାଉଥିଲେ। ଯେତେବେଳେ ସେ ଗୀତାଞ୍ଜଳି ସବମିଟ କରିବା ପାଇଁ ଲଣ୍ଡନ ଯାଇଥିଲେ, ଫେରିଲା ବେଳେ ଜାପାନ ଦେଇକିରି ଆସୁଥିଲେ। ତାଙ୍କର ଗୋଟେ ବ୍ରତ ଥିଲା ନା କ'ଣ ଥିଲା, ଆଉ ସେ ସେଦିନ ଫଳ କେବଳ ଖାଆନ୍ତି। ହଠାତ୍ ରବୀନ୍ଦ୍ରନାଥଙ୍କ ପାଟିରୁ ବାହାରିଲା, ଜାପାନରେ ବୋଧେ ଭଲ ଫଳ ମିଳେନି, ମାନେ ସେ ଷ୍ଟେସନରେ ବୋଧେ ପାଇଲେନି। ସେ ତ ଆମର ଓଡ଼ିଶା କି ଭାରତର ଷ୍ଟେସନ ନୁହେଁ ଯେ ସାଇଡରେ ଏ ଫଳ ଫଳ କହିକି ଡାକିକିରି କି ବରା ପିଆଜି ଦଉଥିବେ, ସେ ଖାଇଦେଇ ପଳେଇବେ। ସେଠି ଯାଇକିରି ଆଣିବାକୁ ପଡ଼ିବ। ସେ କୋଉଠି ଜାଣିପାରିଲେନି, କହିଲେ ଜାପାନରେ ବୋଧେ ଭଲ ଫଳ ମିଳେନି। ଗୋଟେ ଜାପାନୀ ଯୁବକ ଶୁଣୁଥିଲା। ସିଏ ରବୀନ୍ଦ୍ରନାଥଙ୍କର ଭାଷା ଭାଷା କିଛି ବୁଝୁନଥିଲା, କିନ୍ତୁ ସମାହ ତା ଭିତରୁ ଗୋଟେ ଫଳ ୱାର୍ଡଟା ସେ ବୁଝିପାରିଲା। ସେ ତୀର ବେଗରେ ଦୌଡ଼ିକିରି ଗଲା। 2 ମିନିଟ ରୁହେ ଟ୍ରେନ ସେଇଠି। ତୀର ବେଗରେ ଦୌଡ଼ିକିରି ଗଲା, ଗୋଟେ ଫଳ ଝୁଡ଼ି ଆଣିକିରି ରବୀନ୍ଦ୍ରନାଥ ଟାଗୋରଙ୍କ ଆଗରେ କଚି ଦେଲା। କହିଲା, ଯେତେ ଖାଇବାର ଅଛି ଖାଆନ୍ତୁ, କୋଉଠି ଭୁଲରେ କହିବେନି ଜାପାନରେ ଫଳ ମିଳେନି ବୋଲି। ଏଇଟା ହଉଛି ଜାପାନର ଜାତୀୟତା। ମୋ ଦେଶ ବିରୁଦ୍ଧରେ କେହି ନ କହନ୍ତୁ। ତେଣୁ ମଧୁସୂଦନ ଦାସ କହିଲେ, ମୋର 10,000 ଟଙ୍କାର ଚପଲ ଜୋତା ପୋଡ଼ା ହଉ ପଛେ, କେହି ନ କୁହନ୍ତୁ ଓଡ଼ିଆ ମାନେ ଠକ ବୋଲି। ଏଇଟା ହଉଛି ଅସ୍ମିତା। ଆପଣଙ୍କର କ୍ଷମତାରେ ନଥାଇ, ସରକାରଙ୍କର କୌଣସି ସାହାଯ୍ୟ ନ ପାଇ ମଧୁସୂଦନ ଦାସ ଓଡ଼ିଶାକୁ ଗୋଟେ ଶିଳ୍ପ ବିପ୍ଳବର ଅଗ୍ରଦୂତ କରିବା ପାଇଁ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କଲେ। ମଧୁସୂଦନ ଦାସ ଓଡ଼ିଶା ଫିଲିଗ୍ରି ତାରକସି କାମକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଓଡ଼ିଶା ଫିଲିଗ୍ରି ୱାର୍କସ ସେତେବେଳେ ଏକ୍ସପେରିମେଣ୍ଟେସନ ବେସିସରେ ଆରମ୍ଭ କଲେ। ଆଜି ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ପ୍ରତିନିଧି ଯିଏ ଆସିଲେ, ଆମର ଶାସନ ମୁଖ୍ୟ ତାଙ୍କୁ ଗୋଟେ ରୂପାର ତାରକସି ଗୋଟେ ବୋଇତ ଦଉଛନ୍ତି, ନହେଲେ ଗୋଟେ କୋଣାର୍କ ଚକ ଦଉଛନ୍ତି। ଆଜି ଯଦି ମଧୁବାବୁ ଏତେ ବର୍ଷ ପୂର୍ବରୁ ଯଦି ଓଡ଼ିଶାର ଅସ୍ମିତା ହିସାବରେ ତାରକସିକୁ ଭାବିନଥାନ୍ତେ, ଆମେ ଆଜି ବୋଇତ କି କୋଣାର୍କ ଚକ ଉପହାର ଦେବା ଅବସ୍ଥାରେ ନଥାନ୍ତୁ। କିନ୍ତୁ ସେଇ ମଧୁବାବୁ ଓଡ଼ିଆ ଜାତିକୁ ଜାଗ୍ରତ କଲାବେଳେ, ଆମର ଅସ୍ମିତାକୁ ଜାଗ୍ରତ କଲାବେଳେ, ସେ ଯୋଉ ଆମେ ଟିପିକାଲ ଅହଙ୍କାର କହୁଛୁ, ତାର ଆରପଟଟା। ଅହଙ୍କାର ଓ ଅସ୍ମିତା ମୁଁ କହୁଛି ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। ଆପଣ ଚାହିଁଲେ ତାକୁ ଅହଙ୍କାର କହିପାରିବେ,। ଚାହିଁଲେ ଅସ୍ମିତା କହିପାରିବେ, ଥିନ୍ ଲାଇନ୍ ଡିଫରେନ୍ସ। କିନ୍ତୁ କେତେବେଳେ ଅସ୍ମିତାଟା ଅହଙ୍କାର ହବ? ଯେତେବେଳେ ସେଟା ବ୍ୟକ୍ତି ସର୍ବସ୍ୱ ହେଇଯିବ, ଯେତେବେଳେ ଦେଶର ବିକାଶ ବଦଳରେ ଆପଣ ନିଜର ଜାତିର ଗରିମାକୁ ଟେକ ରଖିବା ପାଇଁ ଆପଣ ଅନ୍ୟ ଜାତି ଉପରେ ନିଜର ବିଦ୍ୱେଷ ଭାବକୁ ଥୋପିବେ, ସେଇଟାକୁ ଆମେ ଅସ୍ମିତା ନ କହିକିରି ଅହଙ୍କାର କହିବୁ। କିନ୍ତୁ ମଧୁବାବୁ ଦେଖନ୍ତୁ, ଯେତେବେଳେ ସମଗ୍ର ବିଶ୍ୱ ଇଂରେଜ ଜାତିର ପଦଲେହନ କରୁଥିଲେ, ଯେତେବେଳେ ଇଂରେଜମାନଙ୍କୁ ସନ୍ତୁଷ୍ଟ କରିକିରି ଆମେ କ୍ଷମତାରେ ରହିବୁ ବୋଲି ରାଜା ମହାରାଜା ମାନେ ବି ଦୃଢ଼ କଣ୍ଠରେ ଘୋଷଣା କରିଥିଲେ, ସେତେବେଳେ ମଧୁବାବୁ ଏକମାତ୍ର ଭାରତୀୟ ଯିଏ ଇଂରେଜ ସରକାରଙ୍କ ବିରୁଦ୍ଧରେ, ତୋଷାମଦି ବିରୁଦ୍ଧରେ ତୀବ୍ର ସ୍ୱର ଉତ୍ତୋଳନ କଲେ। ଆଜି ସେ କବିତା ଦେଖନ୍ତୁ। ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଆହ୍ୱାନରେ ମଧୁବାବୁ କବିତା ଲେଖିଲେ। ଆପଣ କହିବେ, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ସହିତ ମଧୁବାବୁଙ୍କର କ'ଣ ସମ୍ପର୍କ? ଆପଣ ଶୁଣି ଖୁସି ହେବେ, ଆଜି ଓଡ଼ିଆ ଅସ୍ମିତାର ଯୋଉ ଦୁଇ ଜଣ ବିରାଟ ଅଗ୍ରଦୂତ ଆମେ କହୁଛୁ, ଆମେ ପ୍ରାତଃସ୍ମରଣୀୟ, ଯାହାଙ୍କଠୁ ସକାଳ ଆରମ୍ଭ କରୁଛୁ, ସନ୍ଧ୍ୟାରେ ଶେଷ କରୁଛୁ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଦୁଇ ଜଣ ଯାକ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ପୃଷ୍ଠପୋଷକତାରେ ଓଡ଼ିଆ ଜାତୀୟ ଆନ୍ଦୋଳନ ଆରମ୍ଭ କରିଛନ୍ତି। କେମିତି? Gopabandhu Das was an accounts officer with Maharaja Sriramachandra Bhanjadeo, Baripada ମ୍ୟୁନିସିପାଲିଟିରେ। ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ମ୍ୟୁନିସିପାଲିଟି ଆରମ୍ଭ କରିବା ପୂର୍ବରୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ପୌର ପ୍ରଶାସନ ଓଡ଼ିଶାରେ ଆରମ୍ଭ କରିଥିଲେ। ସରକାରଙ୍କର ମ୍ୟୁନିସିପାଲିଟି କନସେପ୍ଟ ଆସିନଥିଲା, ସରକାର ଆସିନଥିଲେ, କିନ୍ତୁ ଶ୍ରୀରାମଚନ୍ଦ୍ର ଭଞ୍ଜ ବାରିପଦା ପୌରପାଳିକା, ଆପଣ ଦେଖନ୍ତୁ ଯାଇକିରି କେତେ ମସିହା ଲେଖା ହେଇଛି, ଯୋଉଥିରେ ଗୋପବନ୍ଧୁ ଦାସ ୱାଜ ଆକାଉଣ୍ଟସ ଅଫିସର। କାରଣ ସେତେବେଳେ ସେ ଚାକିରି କରିବାକୁ ଚାହୁଁଥିଲେ, କିନ୍ତୁ ବ୍ରିଟିଶ ସରକାରଙ୍କ ପାଖରେ ଚାକିରି କରିବାକୁ ଚାହୁଁନଥିଲେ। Sriramachandra Bhanja appointed him as accounts officer and adviser. Then Utkal Gaurava Madhusudan Das, Utkal Gaurava Madhusudan Das was the official barrister to His Highness Maharaja of Mayurbhanj Sriramachandra Bhanjadeo. ତେଣୁ ଓଡ଼ିଶାର ଦି ଜଣ ଅଗ୍ରଦୂତ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପାଖରେ କାମ କରୁଥିଲେ। ଶ୍ରୀରାମଚନ୍ଦ୍ର, ଆପଣ କହୁଛନ୍ତି ଯେ ମହାରାଜା, ଦେଖନ୍ତୁ, ଭାରତରେ ଗୋଟେ ଅଦ୍ଭୁତ ନମୁନା ଶ୍ରୀରାମଚନ୍ଦ୍ର ଭଞ୍ଜ। ମହାରାଜା ଜଣେ ପ୍ରାତଃସ୍ମରଣୀୟ, ମହାରାଜାଙ୍କୁ ଲୋକ ପୂଜା କରୁଛନ୍ତି। ମୁଁ ଜିଲ୍ଲା ନାଁ କହିବିନି, ଆପଣ ଏଠି ସମସ୍ତେ ଅଛନ୍ତି, ବହୁତ ଜାଗାରେ ମହାରାଜାଙ୍କୁ ଘୃଣା କରୁଛନ୍ତି, ଅତ୍ୟାଚାରର ନମୁନା ଥିଲେ ବୋଲି କହୁଛନ୍ତି। କିନ୍ତୁ ମହାରାଜାଙ୍କୁ ପୂଜା କରିବା, ଆପଣ ମୟୂରଭଞ୍ଜରେ ଦେଖିବେ, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାଁରେ ମନ୍ଦିର ଅଛି, ଶ୍ରୀରାମଚନ୍ଦ୍ର ଭଞ୍ଜ ଟେମ୍ପଲ। ମହାରାଜାଙ୍କୁ ପୂଜା କରାହଉଛି ଏଥିପାଇଁ ଯେ ଆମେ ଯୋଉ ରାଜ ପ୍ରଥାକୁ କହୁଥିଲୁ ଅତ୍ୟାଚାରର ପ୍ରତୀକ, ଓଡ଼ିଶା ତାର ଗୋଟେ ବିଲକ୍ଷଣ ଥିଲା। ଦୁଇ ଜଣ ପ୍ରାତଃସ୍ମରଣୀୟ ମହାରାଜା, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, କୃଷ୍ଣଚନ୍ଦ୍ର ଗଜପତି, ଲୋକ ଆଜି ବି ପୂଜା କରୁଛନ୍ତି। କଣ ପାଇଁ? ଦେଖନ୍ତୁ, ଯୋଉଟା ଭାରତ ଆମେ କହୁଥିଲୁ, ଯୋଉଟାକୁ ଆଜି ଆମେ ଭାବୁଛୁ, ଭାରତ ଯୋଉଟାକୁ 100 ବର୍ଷ ପରେ ଭାବିବ, ଶ୍ରୀରାମଚନ୍ଦ୍ର ଭଞ୍ଜ ତାକୁ 100 ବର୍ଷ ପୂର୍ବରୁ ଭାବିକି ଦେଖେଇଲେ। କଟକ ଭୁବନେଶ୍ୱର ଲୋକ ଯେତେବେଳେ ରେଳଗାଡି ଦେଖିନଥିଲେ, ଶ୍ରୀରାମଚନ୍ଦ୍ର ଭଞ୍ଜ ଇଂଲଣ୍ଡରୁ ରେଳ ଇଞ୍ଜିନ ଇମ୍ପୋର୍ଟ କରିକିରି ଲୋକୋମୋଟିଭ ଲାଙ୍କାଶାୟାର ଆଉ ଇଏରେ, ସେ ଇଞ୍ଜିନ ଏବେ ବି ବିଶାଖାପାଟଣାମ ଏଇ ଯୋଉ ବାରିପଦା ମ୍ୟୁଜିୟମରେ ଅଛି, ଆପଣ ଦେଖିପାରିବେ, ରେଳ ଅଫିସ ଆଗରେ ଥୁଆ ହେଇଛି। ଇମ୍ପୋର୍ଟ କରିକିରି ରେଲ ଇଞ୍ଜିନ, ଛୋଟ ଟୟ ଟ୍ରେନ ଭଳିଆ ଛୋଟ ଗାଡି ଚଲେଇଲେ ରୂପସାରୁ ବାଙ୍ଗିରିପୋଷି, ଯେତେବେଳେ ରେଳ କ'ଣ ଆମର ଶିକ୍ଷିତ ଲୋକ ଜାଣିନଥିଲେ। କଟକ ଭୁବନେଶ୍ୱର ଲୋକ ଯେତେବେଳେ ଡିବି ଜାଳୁଥିଲେ, ମୋର ପିଲାବେଳେ ମନେ ଅଛି, ବୋଧହୁଏ ଜନ୍ମ ପାଖାପାଖି ମାନେ ଅଳ୍ପ ବୟସର ହେଇଥିଲି, ସେତେବେଳେ ବି ଷ୍ଟ୍ରିଟ୍ ଲାଇଟ୍ ହେଇନଥିଲା, ସେ କିରୋସିନ ଲ୍ୟାମ୍ପ କଟକରେ ଜଳୁଥିଲା। ଗୋଟେ ଲୋକ ଟିଣଟେ ଧରିଥିବ, ପଳା ଗୋଟେ ଧରିଥିବ, ଗୋଟେ ବତି ଖୁଣ୍ଟ ଉପରେ ଚଢିବ, ପଳାଏ ତେଲ ପକେଇବ, ଡିଆସିଲରେ ଜାଳିବ, କାଚଟା ବନ୍ଦ କରିବ, ପୁଣି ସକାଳୁ ସେଇପଟୁ ବୁଲି ବୁଲି ଆସିବ ଲିଭେଇ ଲିଭେଇ, ପୁଣି ସନ୍ଧ୍ୟାରେ ଆସି ଜାଳିବ। ସେତେବେଳେ ଜେନେରେଟର ଇମ୍ପୋର୍ଟ କରିକିରି ଲଣ୍ଡନରୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ବାଗଡ଼ା ରୋଡ ଯାଆନ୍ତୁ, ଏବେ ବି ସେ ପୁରୁଣା ପାୱାର ହାଉସ ବାରିପଦାର ପଡ଼ିଛି, ମୁକ ସାକ୍ଷୀ। ବାରିପଦା ଲୋକଙ୍କୁ ଷ୍ଟ୍ରିଟ୍ ଲାଇଟ୍ ଆଉ ଇଲେକ୍ଟ୍ରିସିଟି ଦେଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଯେତେବେଳେ କଟକ ଭୁବନେଶ୍ୱର ଲୋକ ଡିବି ଜାଳୁଥିଲେ। ଅକ୍ଷୟ ମହାନ୍ତିଙ୍କର ଫେମସ ଗୀତ ଅଛି, ଶୁଣିଥିବେ, ଆଗେ ଥିଲା ଡିବିରି ବତି ଟାଙ୍ଗରା ଢିପ ଖାଲ, ତୁ ଦେଖ ଲୋ ସୁକୁଟା ବୋଉ ଜଳୁଛି ଆଜି ଦାଉ ଦାଉ, ବା ବା ବାରେ କ୍ୟାପିଟାଲ। ଡିବିରି ବତି ଟାଙ୍ଗରା ଢିପ ଖାଲ ଥିଲା କଟକ ଭୁବନେଶ୍ୱର, ସେତେବେଳେ ମୟୂରଭଞ୍ଜ ମହାରାଜା ପାୱାର ହାଉସ ଦେଲେ। ଖାଲି ପାୱାର ହାଉସ ନାହିଁ, ଟ୍ରେନ ଦେଲେ, ହସ୍ପିଟାଲ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଏ ଯୋଉ ମହାରାଜା ଆମର ଯିଏ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ପୁଅ, ଯାହାଙ୍କ ସମୟରେ ମହାରାଜା ପୂର୍ଣ୍ଣଚନ୍ଦ୍ର, ଆପଣ ଯୋଉ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଇଛି, ଆଜି ଓଡ଼ିଆ ଭାଷାର ଯୋଉଟାକୁ ଆମେ ଜାତୀୟ ପରିଚୟ କହୁଛୁ। Totally contributed by Maharaja Purnachandra Bhanjdeo in memory of his father, Sriramachandra Bhanjdeo. ଆମର ଉତ୍କଳ ୟୁନିଭର୍ସିଟିର ପ୍ରେସ୍ର ନାଁ ବି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ପ୍ରେସ୍। ସେ ପ୍ରେସ୍ର ଯୋଉ ମେସିନଟାକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦାନ କରିଥିଲେ, ଯୋଉଥିରେ ଉତ୍କଳ ୟୁନିଭର୍ସିଟିର ଖାତା, ନୋଟବୁକ୍ ଆଉ ରେଜିଷ୍ଟର ଏଗୁଡ଼ା ସବୁ ଛପା ହଉଥିଲା, ପିଲା ପରୀକ୍ଷା ଦଉଥିଲେ। ତେଣୁ ଶ୍ରୀରାମଚନ୍ଦ୍ର ଭଞ୍ଜ ସେତେବେଳେ ପ୍ରେସ୍ ବସେଇଲେ, ପ୍ରଥମ ମ୍ୟୁନିସିପାଲିଟି କଲେ, ପ୍ରଥମ ମନ୍ତ୍ରିମଣ୍ଡଳ ତିଆରି କଲେ। ଶରତ ଚନ୍ଦ୍ର ଦାସ ପ୍ରଧାନମନ୍ତ୍ରୀତ୍ୱରେ Mayurbhanj made the first council of ministers in the entire country. ଯେତେବେଳେ କୌଣସି ରାଜ୍ୟ ସ୍ୱାଧୀନତାର କଥା ଭାବିବା ଦୂର କଥା, ରାଜ୍ୟ ଶାସନ କ'ଣ ଜାଣିନଥିଲେ, ଶ୍ରୀରାମଚନ୍ଦ୍ର ଭଞ୍ଜ କାଉନସିଲ ଅଫ ମିନିଷ୍ଟର କରିକିରି ଶରତ ଚନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ, ଏଜୁକେସନ ମିନିଷ୍ଟର ରହିଲେ। King Sriramachandra stayed as the adviser, friend, philosopher and guide. ରାଜ୍ୟ ଶାସନ ଚାଲିଲା। ଏତେ ଭଲ ଶାସନ ବ୍ୟବସ୍ଥା ଥିଲା, ମୟୂରଭଞ୍ଜର ଲୋକ ସ୍ୱାଧୀନତା ପରେ ମିଶିବାକୁ ଚାହିଁଲେନି। ଆଜି ତ ଅଳ୍ପ ଦିନ ତଳେ ଆମେ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ପାଳନ କରୁଥିଲୁ। ଏବେ ଆଗକୁ ଆସୁଛି, ଶତବାର୍ଷିକୀ ତାଙ୍କର ପାଳନ ଚାଲିଛି। ହରେକୃଷ୍ଣ ମହତାବ, ଆମେ ସର୍ଦ୍ଦାର ପଟେଲଙ୍କୁ କହୁଛୁ ୟୁନିଫିକେସନର ଫାଦର। ହରେକୃଷ୍ଣ ମହତାବ ଓଡ଼ିଶାରେ ନୀଳଗିରି ମିଶ୍ରଣ ଇତ୍ୟାଦି ସବୁ କରେଇଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କୁ ମୟୂରଭଞ୍ଜ ମିଶ୍ରଣ କଥା ବି ରିକ୍ୱେଷ୍ଟ କଲେ। କିନ୍ତୁ କଲାବେଳେ ଗୋଟେ ଲାଇନ କହିଲେ, "Doctor Mahatab, Mayurbhanj should be amalgamated as soon as possible, but a word of caution, there should not be a single drop of blood shed." Mahtab କହିଲେ, ଆମେ ତ ସାର୍ ଆଗରୁ ଯୋଉଗୁଡ଼ା କରିଛୁ, କିଛି ଅସୁବିଧା ହେଇନି। କହିଲେ, ନା, Mayurbhanj is a different story. ଏଠି ଲୋକମାନେ emotionally attached to the king. ତେଣୁ ଆପଣ ଯୋଉ ମୁହୂର୍ତ୍ତରେ କହିବେ ଆମେ ତାକୁ ମିଶେଇବୁ ସରକାରରେ, people will not be ready to go with government. ସେ ରାଜାଙ୍କ ସହିତ ଯିବେ, କିନ୍ତୁ ଲୋକଙ୍କ ସହିତ, ଆମ ସହିତ ଯିବେ ନାହିଁ, ସରକାରଙ୍କ ସହିତ। ତେଣୁ ବିନା ରକ୍ତପାତରେ, ବିନା କୌଣସି ଶତ୍ରୁତାରେ, ଗଣ୍ଡଗୋଳ ନ କରିକିରି ଯଦି ଆପଣ ମୟୂରଭଞ୍ଜକୁ ମିଶେଇବେ, ତାହେଲେ ମିଶାନ୍ତୁ। Thanks two doctor ମହତାବଙ୍କର ଷ୍ଟ୍ରାଟେଜିକ୍ ଷ୍ଟାଇଲ ଯୋଗୁଁ ମୟୂରଭଞ୍ଜ ଧୀରେ ଧୀରେ ମିଶିଲା। କିନ୍ତୁ ମୟୂରଭଞ୍ଜରେ ଯାହା ଥିଲା, ଆଜି ଆପଣ ଯାଆନ୍ତୁ ଦେଖିବେ। ଅସ୍ମିତା କହିଲେ ସେଇଟା ଗୋଟେ ଜାତିକୁ ଉଠେଇବା ପାଇଁ ଜଣେ ବହୁଦିନ ପୂର୍ବରୁ ଭାବିଥିଲା ବିନା କୌଣସି ସରକାରୀ ସାହାଯ୍ୟରେ, ଶାସକ ତାକୁ କୁହାଯାଏ। ଆମେ ଆଜି ଯାଇ କହୁଛୁ ରାଜାମାନେ ଖରାପ। ନା, ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରାଜା ତୋଷିବ ପରଜା, ତେବେ ସେ ପରମାରାଧ୍ୟ। ସେଇଟା ରାଜା। ଆପଣ କହିବେ, ତାହେଲେ ପୂର୍ବରୁ କେମିତି ରାଜ ଶାସନ ଅତ୍ୟାଚାରୀ ଥିଲା ବୋଲି? ଆପଣ ଆରିଷ୍ଟଟଲଙ୍କର କ୍ଲାସିଫିକେସନ ଦେଖନ୍ତୁ। ମୁଁ ସେଇଠି ଆଉ ପରବର୍ତ୍ତୀ ବିଷୟକୁ ଯିବା ପୂର୍ବରୁ, ମୁଁ ବେଶୀ ସମୟ ନେବିନି, ମୋତେ ଯେତିକି ସମୟ ଆଲଟ ହେଇଛି ତାରି ଭିତରେ ମୁଁ ସାରିବି। କିନ୍ତୁ ତା ପୂର୍ବରୁ ଏଇଟା କହିଦେଇଥାଏ ଯେ ଆମେ ଆଜି ପର୍ଯ୍ୟନ୍ତ ଭାବୁଛୁ ରାଜାମାନେ ଅତ୍ୟାଚାରୀ। ନା, ଆରିଷ୍ଟଟଲ ଛଅଟା ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କହିଥିଲେ। ଛଅଟା ଫର୍ମରେ ଆପଣ କହିଦେଲେ ଜାଣିଦେବେ, ଆପଣ ଗଭର୍ଣ୍ଣମେଣ୍ଟର ନାଁ ବି କହିଦେବେ। ଛଅଟାରୁ ତିନିଟା କହିଥିଲେ ପିଓର ଫର୍ମ, ଆଉ ତିନିଟା କହିଥିଲେ ପରଭର୍ଟେଡ ଫର୍ମ। ଏଇଟା କହିବେ ଯେ single man working for his interest, କ'ଣ ହବ ସେଇଟା sir? Single man working for his own interest, ଗୋଟିଏ ଲୋକ ଶାସନ କରୁଥିବ ନିଜ ନିଜ ଖୁସି ପାଇଁ, ସେଟା କ'ଣ କୁହାଯିବ? ଆମେ କହୁଥିଲୁ ଅଟୋକ୍ରାସି ବା ଡିକ୍ଟେଟରସିପ। ସେ ୱାର୍ଡ ଆରିଷ୍ଟଟଲଙ୍କ ବେଳେ ଆସିନଥିଲା। ଆଉ କ'ଣ ହେଇଥାଇପାରେ? ଡିକ୍ଟେଟରସିପ ପରେ ଆସିଲା, ଅଟୋକ୍ରାସି ବି ପରେ ଆସିଲା, ଅଥରିଟାରିଆନ ୱାର୍ଡ ବି ପରେ ଆସିଲା, ଟୋଟାଲିଟାରିଆନ। ହଁ, ଆମେ ସେଇଟାକୁ ଆମେ ଇଂରାଜୀ ଶବ୍ଦର ଗୋଟେ ବିକଳ୍ପ ଭାବରେ ବ୍ୟବହାର କରୁଛୁ। ଆକ୍ଚୁଆଲି ଆରିଷ୍ଟଟଲ ଯୋଉ ୱାର୍ଡଟା କହିଥିଲେ, ଆନାର୍କି। ଆନାର୍କି, ଆଉ ଆନାର୍କିର ଯଦି ଓଡ଼ିଆ ଦେଖିବେ, ଅରାଜକତା। ଆମେ ଯୋଉ ଅରାଜକତା ୱାର୍ଡ କହୁଛୁ, ରାଜା ଥିବା ଯୋଗୁ ନା ରାଜା ନଥିବା ଯୋଗୁ? ରାଜା ନଥିଲେ ଅରାଜକତା। ତାମାନେ ରାଜା ଅତ୍ୟାଚାରର ପ୍ରତୀକ ନଥିଲେ, ରାଜା ନଥିବାଟା ଅତ୍ୟାଚାରର ପ୍ରତୀକ ଥିଲା। ଆମେ ଯେମିତି ଟ୍ରାଫିକ ପୋଲିସ ଉପରେ ବିରକ୍ତ ହଉଛୁ, କାହିଁ ହାତ ଦେଖେଇଦେଲା, ଆମେ ଅଟକି ଗଲୁ। କିନ୍ତୁ ଆପଣ ଥରେ କେବେ 10ଟା ପରେ ଏଜି ଛକ ଆଉ କିଟ୍ ଛକ, କଳିଙ୍ଗ ହସ୍ପିଟାଲ ଛକ ଟିକେ ପାସ୍ କରନ୍ତୁ, ଆପଣ କେତେ ଭୟଭୀତ ହେଇଯିବେ ଜାଣିଛନ୍ତି ତ? ଟ୍ରାଫିକ ଥିଲେ ଆମେ ସାହସର ସହିତ ଯାଉଛୁ ଯେ ଗୋଟେ ସାଇଡ ଅଟକିବ, ଆର ସାଇଡ ଯିବ। ଏଜି ଛକରେ ଆପଣ 10ଟା ପରେ ଯିବେ, ସବୁ ସାଇଡରୁ ଲୋକ ଚାଲିଥିବେ, କେହି ଅଟକୁ ନଥିବେ। ଅରାଜକତା, ଯୋଉଠି ଶାସନ ନଥିବ। ତେଣୁ ରାଜାଙ୍କ ବିନାଟା ଶାସନ ହଉଛି ଅରାଜକତା। ତେଣୁ ଆରିଷ୍ଟଟଲ କହିଲେ, single man working for his interest ହଉଛି ଆନାର୍କି। ତାହେଲେ single man working for interest of ଅଲଟା କ'ଣ ହବ? ମୋନାର୍କି। ଆରିଷ୍ଟଟଲ କହିଛନ୍ତି, ଗୋଟେ ଲୋକ ଶାସନ କରିବ ସମସ୍ତଙ୍କ ହିତରେ, ସେଇଟା ହଉଛି ରାଜା, ରାଜତନ୍ତ୍ର। ତାପରେ ଆସିବା ମାଇନରିଟି। ଆମର ଓଡ଼ିଶାରେ। ଶାସନକୁ ନେଇକରି ବହୁତ ବିବାଦ ହେଇଛି ଅତୀତରେ। ମୁଁ କହିବି ନାହିଁ, ଶାସନ ମୁଖ୍ୟଙ୍କ ନାଁ ଇତ୍ୟାଦି କହିବାକୁ ଚାହୁଁନି, ଆପଣ ଜାଣିଛନ୍ତି। କିନ୍ତୁ ଗୋଟେ ସମୟରେ ହେଲା ଯେ ଅଫିସର ମାନେ ଶାସନ ଚଲାଉଛନ୍ତି ବୋଲି ପ୍ରଚାର ହେଲା। ଆପଣ ଏଇଟାକୁ ଆମର ଓଡ଼ିଶାରେ ବିଲକ୍ଷଣ ବୋଲି କୁହାଗଲା ନା? ଆରିଷ୍ଟୋଟଲ କହିଥିଲେ ସେତେବେଳଠୁ, group of few people, minority working for their interest। କ'ଣ ହେଇଥିବ sir? Minority working for their interest, ଅଳ୍ପ ଲୋକ କାମ କରିବେ ତାଙ୍କ ସ୍ୱାର୍ଥରେ। ସେଇଟା ଆମେ ଯୋଉଟାକୁ ସାର୍ ବ୍ୟୁରୋକ୍ରାସି କହୁଛୁ, ସେ ୱାର୍ଡ ଆସିନଥିଲା ସେତେବେଳେ। ବ୍ୟୁରୋକ୍ରାସିଟା ମାନ୍ଦାରିନ୍ ଚାଇନା। ହଁ ସାର୍, ଭଲ କହିଲେ, ଅଲିଗାର୍କି, ଯୋଉଥିରୁ ଅଲିଗୋପୋଲି ଆସିଛି। ଅଲିଗୋପୋଲି ହେଉଛି few business houses, nobody has a control, oligopoly। Best example, telephone, cell phone ଆଉ କୋଲ୍ଡ ଡ୍ରିଙ୍କସ୍। ଆପଣ ଦେଖିବେ, ଫାଣ୍ଟା ଯୋଉ ରେଟ୍ ରଖିବ, କୋକା କୋଲା ସେଇ ରେଟ୍ ରଖିବ। ଫାଣ୍ଟା 8 ଟଙ୍କା, କୋକା କୋଲା 8 ଟଙ୍କା। ଫାଣ୍ଟା ଯଦି 10 ଟଙ୍କା କଲା, ଯୋଉ ସ୍ପ୍ରାଇଟ୍ 7 ଅପ୍ ଯଦି 10 ଟଙ୍କା କଲା ପେପ୍ସିର, କୋକା କୋଲା ବି 10 ଟଙ୍କା କରିବ ସାଙ୍ଗେ ସାଙ୍ଗେ। କାରଣ ଅଲିଗୋପୋଲିରେ you can not decide the rate. A group, cartel, group of business houses decide. Few players, nobody can dictate the rule of the game. Cartel, oligopoly. ସେମିତି oligarchy, few people working for their interest। ତାହେଲେ sir, few people working for interest of all କ'ଣ ହବ? ଅଳ୍ପ ଲୋକ ଶାସନ କରିବେ କିନ୍ତୁ ବହୁ ଲୋକଙ୍କର ସ୍ୱାର୍ଥରେ, ସେଇଟା ହଉଛି ଆରିଷ୍ଟୋକ୍ରାସି, ଯୋଉଥିପାଇଁ ଆରିଷ୍ଟୋଟଲ ତାଙ୍କ ନିଜ ନାଁଟା ଦେଇଛନ୍ତି। ଆରିଷ୍ଟୋକ୍ରାସି ହଉଛି ବେଷ୍ଟ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ତାଙ୍କ ମତରେ, few people working for interest of all। ଏବେ ଶେଷକୁ ଆସିବା sir, majority working for their interest କ'ଣ ହବ ସାର୍? ଆମର ଦୁଃଖଦାୟକ କଥା ହଉଛି, ଆମେ ଯୋଉଟାକୁ ଆଜି ଶ୍ରେଷ୍ଠ ଶାସନ ବ୍ୟବସ୍ଥା କହି ଆସୁଥିଲୁ ଆଜି ଯାଏ, ଆରିଷ୍ଟୋଟଲ ତାକୁ ଗୋଟେ ପରଭର୍ଟେଡ ଫର୍ମରେ ରଖିଛନ୍ତି। Majority working for their interest ହଉଛି ଡେମୋକ୍ରାସି। ତାହେଲେ majority working for interest of all କ'ଣ? ପଲିଟି। ସେଇଥିପାଇଁ ସେଇଥିରୁ ପଲିଟିକାଲ ସାଇନ୍ସ ଆସିଛି। ବୃହତ୍ତର ଲୋକ ବୃହତ୍ତର ସ୍ୱାର୍ଥରେ କାମ କରିବେ, ସେଇଟା ହଉଛି ପଲିଟି। କିନ୍ତୁ ବୃହତ୍ତର ଲୋକ ନିଜ ସ୍ୱାର୍ଥରେ କାମ କରିବେ, ସେଇଟା ଡେମୋକ୍ରାସି। ତେଣୁ ଗଣତନ୍ତ୍ର ଶ୍ରେଷ୍ଠ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ନୁହେଁ, polity is the best form of government। ଆପଣ କହିବେ, ତାହେଲେ ହେଲାନି କାହିଁକି? ଆରିଷ୍ଟୋଟଲ ବି ସେତେବେଳେ ୱାର୍ଣ୍ଣିଂ ଦେଇଥିଲେ, କହିଲେ, polity is definitely best form of government, but not there where majority of the people are bogged down by injustice, poverty, squalor, diseases, impoverishment and underdevelopment। ସେଇ ଜାଗାରେ କାମ କରିବନି ପଲିଟି। ତାହେଲେ ଆଉ କ'ଣ ସାର୍ ବାକି ରହିଲା? ଆଉ ବାକି ଦିଟା ଫର୍ମ ରହିଲା। ଗୋଟେ ହଉଛି ଅଲିଗାର୍କି, ସେଇଟା perverted form, not accepted। Monarchy, anarchy, ଆଉ ରାଜା ନାହାନ୍ତି, that is also not accepted। Democracy is a perverted form, not accepted। Polity is not possible। ଆମ ହାତରେ ଗୋଟେ ଅପସନ ରହିଲା, aristocracy is not a perverted form, few people working for interest of the all। ମୁଁ ଏଇଟା ଥରେ ବ୍ୟୁରୋକ୍ରାଟ ମାନଙ୍କର ଟ୍ରେନିଂରେ ଗୋଟେ କହୁଥିଲି। ଜଣେ କହିଲା, ସାର୍, ଅନ୍ୟ ଷ୍ଟେଟରେ କାହିଁ ହଉନାହିଁ? ଆମ ଷ୍ଟେଟରେ କ'ଣ ଅଫିସର ମାନେ ବେଶୀ ବୁଦ୍ଧିଆ ନା ଲୋକମାନେ ବେଶୀ ବୋକା? ମୁଁ କହିଲି, that is your interpretation। କିନ୍ତୁ ଆରିଷ୍ଟୋଟଲ ଫର୍ମଟା ଡିକ୍ଲେୟାର କଲାବେଳେ କହିଛନ୍ତି ଯେ few people will be working for interest of all and that will be prevailing form of government in 21st century। ସେତେବେଳେ ସେ କେତେ ଶହ ବର୍ଷ ତଳେ ପ୍ରେଡିକ୍ଟ କରିଥିଲେ, ଆଜି ବି ସେ ଶାସନ ବ୍ୟବସ୍ଥା ଚାଲିଛି। ମୁଁ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ କଥା କହିଲା ବେଳେ ଏଥିପାଇଁ କହୁଛି ଯେ monarchy was very accepted form of government। ଆମର ଓଡ଼ିଆ ଅସ୍ମିତାରେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଅବଦାନ। ମୁଁ ସେଇଟା ଉପରକୁ ଆସୁଛି and that will be the concluding part of my speech। Shriramchandra Bhanja Utkal ସମ୍ମିଳନୀର ପ୍ରଥମ ସଭାପତି ଥିଲେ, ଆପଣ ଶୁଣିଥିବେ। 1902 ମସିହାରେ ঈଦଗାହ ପଡ଼ିଆରେ ଉତ୍କଳ ସମ୍ମିଳନୀର ପ୍ରଥମ ସଭା ହେଲା। ଶ୍ରୀରାମଚନ୍ଦ୍ର ଭଞ୍ଜ not only financially contributed, Madhusudan Das request କଲେ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କୁ ଯେ ଆପଣ ସଭାପତି ନହେଲେ ଓଡ଼ିଆ ଜାତିକୁ ଏକତ୍ରିତ କରିବା ସମ୍ଭବ ହେବ ନାହିଁ। ଶ୍ରୀରାମଚନ୍ଦ୍ର ଭଞ୍ଜ ଖୁସିରେ ରାଜି ହେଲେ ଆଉ ଓଜସ୍ୱିନୀ ଭାଷଣ ଦେଲେ। ଆପଣ ମଧୁବାବୁଙ୍କ ବିଷୟରେ ଶୁଣିଥିବେ। ମଧୁବାବୁଙ୍କର ଷ୍ଟ୍ରାଟେଜିକ୍ ଆର୍ଗୁମେଣ୍ଟ ଏସବୁ ବହୁତ ଭଲ ଥିଲା, but Madhubabu was not a good orator। ସେ ତାଙ୍କର ଟିକେ ପାଟି ଲାଗୁଥିଲା, ଷ୍ଟାମରିଂ, ଆଉ ସେ କହିପାରୁନଥିଲେ, ଯାହା ଚାହୁଁଥିଲେ ସେଇଟା କହିପାରୁନଥିଲେ ଠିକରେ, but he was thinking very strategically। Shriramchandra ଭଞ୍ଜଙ୍କୁ ରିକ୍ୱେଷ୍ଟ କଲେ, ଯଦି ଆପଣ ଟିକେ ଲୋକଙ୍କୁ ଭାଷଣ ଦେବେ ତାହେଲେ ଏ ଜାତି ଉଠିବ। ଆପଣ ଜାଣିଛନ୍ତି, ଶ୍ରୀରାମଚନ୍ଦ୍ର ଭଞ୍ଜ ଯୋଉ ଓଜସ୍ୱିନୀ ଭାଷଣ ଦେଲେ, ଦେଖନ୍ତୁ, ସାରା ଜୀବନ ବିଦେଶରେ ପାଠ ପଢିଛନ୍ତି, କିନ୍ତୁ ଓଡ଼ିଆ ପାଇଁ ଯୋଉ ଭାଷଣ ଦେଲେ, ମଧୁବାବୁ ଇନ୍ସପାୟାର୍ଡ ହେଲେ କବିତା ଲେଖିବା ପାଇଁ। ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଭାଷଣର ତିନିଟା ଧାଡ଼ି ମୁଁ କହୁଛି। ସେ କହିଲେ, ଆଜି ମୁଁ ଗୌରବାନ୍ୱିତ, ମୋର କିଛି ଅର୍ଥ ଆଉ ସମ୍ବଳ ମୁଁ ଓଡ଼ିଆ ଜାତିକୁ ଏକତ୍ରିତ କରିବା ପାଇଁ ଦାନ କରିପାରିଛି। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ଦାନ ନୁହେଁ, it's an investment in the greater interest of the state. ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କ ଜୀବନ ଧନ୍ୟ ହେଇଯିବ ଯଦି ଆପଣ କିଛି ଅର୍ଥ ରାଜ୍ୟ ପାଇଁ ଆଜି ବିକଶିତ କରିବା ପାଇଁ, ରାଜ୍ୟକୁ ଉଠେଇବା ପାଇଁ ଦେବେ। ତାପରେ ସେ ଲୋକଙ୍କୁ ଜାଗ୍ରତ କରିବା ପାଇଁ ଯୋଉ ବାଣୀ କହିଲେ, ସେଇଟା ଆଜି ସ୍ମରଣୀୟ। କହିଲେ, ଆଜି ଆପଣ ନିଜକୁ କିଭଳି ଭାବରେ ଓଡ଼ିଆ କହୁଛନ୍ତି, ଗର୍ବ କିଭଳି ଭାବରେ ଅନୁଭବ କରୁଛନ୍ତି, ମୁଁ ବୁଝିପାରୁନାହିଁ। ଯେତେବେଳେ ଆପଣଙ୍କର ମା ଆଜି ଧରାଶାୟୀ, ମୋର ମା ଯେତେବେଳେ ଧରାଶାୟୀ, ଭୁଲ ଲୁଣ୍ଠିତ ମାଟିରେ ପଡ଼ିଛି, ତାକୁ ହତାଦର କରାଯାଉଛି, ତା ପ୍ରତି ସମ୍ମାନ ନାହିଁ, ମୁଁ ଗର୍ବର ସହିତ କେମିତି ତାର ସନ୍ତାନ ବୋଲି ନିଜକୁ ଛାତି ଫୁଲେଇ ବୋଲିବି? ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋର ଜୀବନ ଭଳି ଆପଣଙ୍କ ଜୀବନ ବି ଧନ୍ୟ ହେଇଯିବ ଯଦି ଏ ଜାତିର ଟେକ ରଖିବା ପାଇଁ, ନିଜର ମାକୁ ଉଠେଇବା ପାଇଁ ଆଜି ଆପଣ ଜାଗ୍ରତ ହେବେ ଆଉ ଉତ୍କଳ ସମ୍ମିଳନୀରେ ମିଶିବେ ଏବଂ ନିଜର ଦାନ, ଅନୁଦାନ, ଶ୍ରମଦାନ, ଯାହା ବି ଆପଣ ଦାନ କରିପାରନ୍ତୁ, କିନ୍ତୁ ଏ ଜାତିର ଟେକ ରଖିବା ପାଇଁ ଆପଣ ଆସନ୍ତୁ। ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଭାଷଣ ଏଭଳି ପ୍ରେରକ ଭାବରେ କାମ ଦେଲା, ମଧୁବାବୁ ଇନ୍ସପାୟାର୍ଡ ହେଇଗଲେ। ଏବଂ ମଧୁବାବୁଙ୍କର ଯୋଉ "ତୁପରା ବୋଲା ଉତ୍କଳ ସନ୍ତାନ", ଆପଣ ଦେଖନ୍ତୁ କୋଉ ମସିହାରେ ଲେଖା ହେଇଛି। ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଇନ୍ସପିରେସନ ପରେ ମଧୁବାବୁ କବିତା ଲେଖିଲେ, not vice versa. Not ମଧୁବାବୁଙ୍କ କବିତା ପରେ ଶ୍ରୀରାମଚନ୍ଦ୍ର ଭଞ୍ଜ ଇନ୍ସପାୟାର୍ଡ ହେଲେ। ଶ୍ରୀରାମଚନ୍ଦ୍ରଙ୍କର ଇନ୍ସପିରେସନାଲ ସ୍ପିଚ୍ ମଧୁବାବୁଙ୍କୁ ଜାଗ୍ରତ କଲା। ମଧୁବାବୁ ଲେଖିଲେ, ସାରା ଭାରତ ଜାତି ଯେତେବେଳେ ଇଂରେଜ ସରକାରଙ୍କର ପଦଲେହନ କରୁଥିଲେ, ତୋଷାମଦି କରୁଥିଲେ, ତୋଷାମଦି ବିରୁଦ୍ଧରେ ତୀବ୍ର ସ୍ୱର ଉତ୍ତୋଳନ କଲେ ମଧୁବାବୁ। ମୁଁ ସେଥିପାଇଁ କହିଥିଲି, ମଣ୍ଟେସ୍କ୍ୟୁ ଆଉ ରୁଷୋ ପରେ ଆଉ ଗୋଟେ ଲୋକ ଯାହାକୁ ମଧୁବାବୁ ଫଲୋ କଲେ, ଭଲଟେୟାର। ଭଲଟେୟାର ଜଣେ ଫରାସୀ ଦାର୍ଶନିକ, ଅସ୍ମିତାର ପ୍ରକୃତ ଉଦାହରଣ ସେ ଦେଇଛନ୍ତି। "You are free to differ from what I say, but I am ready to die for your right to say so." ମୁଁ ଯାହା କହିବି ଆପଣ ସେୟା କହିବେ, କିଛି ମାନେ ନାହିଁ। ଆପଣ ମୋଠୁ ଗୋଟେ ଭିନ୍ନ ମତ ପୋଷଣ କରିପାରନ୍ତି, କିନ୍ତୁ ଭିନ୍ନ ମତ ପୋଷଣ କରିବାର ଆପଣଙ୍କ ଅଧିକାର ପାଇଁ ମୁଁ ଜୀବନ ଦେବାକୁ ପ୍ରସ୍ତୁତ। This was Voltaire statement. "You are free to differ from what I say, but I am ready to die for your right to say so." ସେଇଟାକୁ ମଧୁବାବୁ କହିଲେ, ସାରା ମଣିଷ ଜାତି ଯେତେବେଳେ ଇଂରେଜ ସରକାରଙ୍କର ପ୍ରଶଂସା ଗାନ କରୁଥିଲା, ମଧୁବାବୁ ତୀବ୍ର ସ୍ୱରରେ ସ୍ୱର ଉତ୍ତୋଳନ କରି ଲିଖିଲେ, ତୁମନେ ଭାବିଛୁ ତୋଷାମଦି କରି ବଢାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି, ଅଇଁଠା ପତରେ ଧ୍ୟାନ। ତୋଷାମଦ ଅଟେ ଅନ୍ଧାର ଗୋହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ସେବାଟରେ ଗଲେ ଅକାଳରେ ତାକୁ ନାଶେ। ସ୍ୱାର୍ଥର ବନିତା ଅଟେ ତୋଷାମଦ, ଭୟ ମିଥ୍ୟା ତାଙ୍କ ପୁତ୍ର, ରାଜ୍ୟର ବିପତ୍ତି ଅବଶ୍ୟ ଘଟିବ ଏମାନେ ହେଲେ ଏକତ୍ର। ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ମନେ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ। ଶ୍ରୀରାମ ଚନ୍ଦ୍ର ଭଞ୍ଜଙ୍କ ଭାଷଣଟାକୁ କବିତାରେ କଲେ। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ତାଙ୍କରି ଔରସେ ଜାତ ହୋଇ ତାଙ୍କୁ କିପରି ଦେଖାଉ ମୁଖ। ଧରଣୀ କମ୍ପିବ, ମେଦିନୀ ଫାଟିବ, ଉଠିବେ ସହସ୍ର ଭୁଜା, ସେହି ତୋର ମାତା, ସେହି ତୋର ତ୍ରାତା, କର ତାଙ୍କ ପାଦ ପୂଜା। ଲାଷ୍ଟ ପଦରେ କହିଲେ, କୋଟିଏ ଓଡ଼ିଆ ଗୋଟିଏ ସ୍ୱରରେ ଡାକ ତ୍ରାହି ଜଗନ୍ନାଥ, ଅନ୍ଧାର ଘୁଞ୍ଚିବ, ଆଲୁଅ ଦିଶିବ, ଫିଟିବ ବିକାଶ ପଥ। ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଭାଷଣକୁ କବିତାରେ ରୂପାୟିତ କରି ମଧୁବାବୁ ଏ ଜାତିକୁ ଜାଗ୍ରତ କଲେ। ଉତ୍କଳମଣି ଗୋପବନ୍ଧୁ ମଧ୍ୟ ସମଭାବରେ ମିଶୁ ମୋର ଦେହ ଏ ଦେଶ ମାଟିରେ ଇତ୍ୟାଦି କହିଲେ। ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ଆଉ ଅସ୍ମିତା ପ୍ରକୃତ ଡେଫିନେସନ ଉତ୍କଳମଣି ଗୋପବନ୍ଧୁ ଦାସ ବି ତାଙ୍କର କବିତାରେ ଲେଖିଛନ୍ତି। ସବୁ ବନ୍ଦୀ ଜେଲ ଭିତରୁ ଲେଖିଛନ୍ତି, ବନ୍ଦୀର ଆତ୍ମକଥା, କାରା କବିତା। ଜବାହରଲାଲ ନେହେରୁ ଯେମିତି ତାଙ୍କର ତିନିଟା କାଳଜୟୀ ରଚନା ଜେଲ ଭିତରୁ ଲେଖିଛନ୍ତି, ଉତ୍କଳମଣି ଗୋପବନ୍ଧୁ ବି ତାଙ୍କର ଜେଲ ଭିତରୁ ଲେଖିଛନ୍ତି। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଆଚାର ପୁଣି ସ୍ୱାଧୀନ ବିଚାର, ସ୍ୱାଧୀନ ବିହାର ଆଉ ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ଜୀବନ ସଂସ୍ଥିତି। ଦେଖନ୍ତୁ, ଡେମୋକ୍ରାସି ଆଉ ଗଣତନ୍ତ୍ରକୁ କେତେ ସୁନ୍ଦର ଭାବରେ ବୁଝେଇଛନ୍ତି। ତେଣୁ ଶ୍ରୀରାମ ବାବୁଙ୍କର, ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର, ମୁଁ କାହିଁ କହୁଛି ଓଡ଼ିଆ ଜାତୀୟତା ଖାଲି ସାହିତ୍ୟ ସଂସ୍କୃତି ପାଇଁ ନାହିଁ। ଅଳ୍ପ ସମୟ ଭିତରେ ମୁଁ ମୋର ବକ୍ତବ୍ୟ ଶେଷ କରିବି। ତା ପୂର୍ବରୁ ଏତିକି କହିବି। ନିକଟରେ ଗୋଟେ ଆପଣ ଭୁବନେଶ୍ୱରରେ ଗୋଟେ ହେଇଥିଲା, ଶୁଣିଥିବେ, ଭିଣ୍ଟେଜ କାରର ଏକ୍ଜିବିସନ ବରମୁଣ୍ଡା ପଡ଼ିଆରେ। ସବୁ ପୁରୁଣା କାର ଆସିଥିଲା, 150 ବର୍ଷ, 200 ବର୍ଷ ତଳର କାର ସବୁ ଆସିଥିଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା। ଆମର ବହୁତ ଓଡ଼ିଆ ଲୋକ ପୁରୁଣା କାର ରଖିଛନ୍ତି, କିନ୍ତୁ ଓଡ଼ିଶାରେ କେବେ ଭିଣ୍ଟେଜ କାର ଏକ୍ଜିବିସନ ହେଇନଥିଲା। କଲିକତାରେ ରେଗୁଲାରଲି ହୁଏ ଭିଣ୍ଟେଜ କାର ରାଲି। ଓଡ଼ିଶାରେ ହେଇଥିଲା ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ସମୟରେ। ବରମୁଣ୍ଡା ପଡ଼ିଆରେ ପୁରା ସଜା ହେଇକିରି 200ରୁ ଉର୍ଦ୍ଧ୍ୱ ବିଦେଶୀ କାର ସବୁ, ଅତି ଦାମୀ କାର ଏବଂ ଭାରତର ସବୁ ବଡ଼ ବଡ଼ କଲେକ୍ଟର 200 ବର୍ଷ, 150 ବର୍ଷ ତଳର କାର ସବୁ ଏକ୍ଜିବିସନ କରିଥିଲେ। ପୂର୍ବ ମୁଖ୍ୟମନ୍ତ୍ରୀ ସବୁଠିକି ବୁଲିକିରି ଗଲେ ତାଙ୍କର ଚିରାଚରିତ ଢଙ୍ଗରେ ନମସ୍କାର କରି କରି। ସେ ଦେଖେ କୋଉଠି ଅଟକନ୍ତିନି ବେଶୀ ସମୟ, ସବୁଠି ନମସ୍କାର କରି ଯାଉଥିଲେ। ଗୋଟେ ଜାଗାରେ 5 ମିନିଟରୁ ଅଧିକ ସମୟ ରହିଲେ। ଗୋଟେ ଜାଗାରେ 5 ମିନିଟରୁ ଅଧିକ ସମୟ ରହିଲେ। ଭିଣ୍ଟେଜ କାର ରାଲି ଆସୋସିଏସନର ପ୍ରେସିଡେଣ୍ଟ ଯିଏ ଜଣେ ପଞ୍ଜାବୀ ଲୋକ, ତାଙ୍କ ନାଁଟା ଭୁଲିଗଲି, ତାଙ୍କର ଏଇ ଷ୍ଟଲ ପାଖରେ ରହିଲେ, ତାଙ୍କ ସହିତ ହାତ ମିଶେଇଲେ ଆଉ ସେ କାର ବିଷୟରେ 3-4 ମିନିଟ କଥା ହେଲେ। ଆଚ୍ଛା, ସେ ଯାଉ ଯାଉ ସାମ୍ବାଦିକମାନେ ଘେରିଗଲେ ତାଙ୍କୁ। ଘେରିକିରି ପଚାରିଲେ, "ଆଜ୍ଞା, ଏ ତ ମୁଖ୍ୟମନ୍ତ୍ରୀ ତ କୋଉଠି ଅଟକନ୍ତିନି, ଆପଣଙ୍କ ପାଖରେ କେମିତି ଏତେ ସମୟ କଥା ହେଲେ, ଆପଣଙ୍କ ସାଙ୍ଗରେ ହାତ ମିଶେଇଲେ, କଣ ଅଦ୍ଭୁତ?" ସେ କହିଲେ, "ମୋ ପାଇଁ ନୁହେଁ, କାର ପାଇଁ ରହିଲେ।" ସେ କହିଲେ, "କଣ କାରର ବିଶେଷତ୍ୱ?" ନା, "ଏ କାରଟା ଗୋଟିଏ ଅଛି ପୃଥିବୀରେ ଆଉ ଏ କାରଟା ମୁଁ ଯାହାଙ୍କଠୁ କିଣିଥିଲି, ତାଙ୍କ ପାଇଁ ଆଜି ଆଣିକିରି ଆସିଛି।" କାହାଠୁ? ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କଠୁ କାର କିଣିଥିଲି, ତାଙ୍କର ଫ୍ୟାମିଲି କାରଟା ବିକିଥିଲେ। ତେଣୁ ସେ କହିଲେ, "କାରର କଣ ବିଶେଷତ୍ୱ ଅଛି?" ସେ କହିଲେ, "କାରଟାକୁ ମୁଁ ନିଜ ପିଲାଠୁ ଆହୁରି ଭଲ ପାଏ। ଆକୁ କୋଉ ଏକ୍ଜିବିସନ ଇତ୍ୟାଦିକୁ ନେଇ ଯାଏନି। ଆଜି ଓଡ଼ିଶାରେ ହଉଛି ବୋଲି ମୁଁ ଆଣିକିରି ଆସିଲି।" ସେ କହିଲେ, "ଏ କାରକୁ ଆପଣ କୌଣସି ଏକ୍ଜିବିସନ ନେଇନାହାନ୍ତି?" କହିଲେ, "ନେଇଛି। ଆମେରିକାକୁ ନେଇଥିଲି ଗୋଟେ ଥର, ଇଣ୍ଟରନ୍ୟାସନାଲ କାର ଏକ୍ଜିବିସନରେ ପାଣି ଜାହାଜରେ ଯାଇଥିଲା ଗାଡ଼ି। କଣ ହେଲା? It stood first. ୱାର୍ଲଡରେ ଗୋଟିଏ ପିସ୍ ଗାଡ଼ି ଅଛି, ଏଲଭିସ୍। ଏଲଭିସ୍ ଶ୍ରୀରାମଚନ୍ଦ୍ର ଭଞ୍ଜ କିଣିଥିଲେ।" ଦେଖନ୍ତୁ, ମର୍ସିଡିଜ, ରୋଲ୍ସ ରଏସ୍ ତ ବହୁତ ରାଜା କିଣିଥିଲେ, କିନ୍ତୁ ଦେଖନ୍ତୁ ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଦୂରଦୃଷ୍ଟି। ଏଭଳି ଗୋଟେ ଗାଡ଼ି କିଣିଥିଲେ ଏଲଭିସ୍, ଯୋଉଟା ପୃଥିବୀରେ ଗୋଟିଏ ତାଙ୍କରି ପାଇଁ ଖାଲି କରାହେଇଥିଲା। No second car was made. ଆଉ ଆଜି ସେଇଟା ଫାଷ୍ଟ ହେଇକିରି ଆସିଲା। ତେଣୁ ଶ୍ରୀରାମଚନ୍ଦ୍ର ଭଞ୍ଜ ବହୁତ ଜାଗାରୁ ୟୁନିକ୍ ଥିଲେ। ଆଜି ଆପଣ ମୟୂରଭଞ୍ଜ କେବେ ବୁଲି ଯାଆନ୍ତୁ, ଆପଣ ଦେଖିବେ କଣ ରାଜାଙ୍କର ସରକାର କଣ କରିଛନ୍ତି ଆଉ ରାଜା କଣ କରିଥିଲେ। ରେଳ ଲାଇନଟା ବ୍ରଡ ଗଜ ହେଇଛି, ଯୋଉଟା ରାଜା ନ୍ୟାରୋ ଗଜ କରିଥିଲେ। ଆଜି ବି କଲେକ୍ଟରଙ୍କର ଯୋଉଟା ହେଇଛି କନଫରେନ୍ସ ହଲ୍, ସେଇଟା ମୟୂରଭଞ୍ଜ ମହାରାଜାଙ୍କ ଦରବାର ଥିଲା। ମୟୂର ମୂର୍ତ୍ତି ଥିବା ଲୋଗୋ ହଟିକିରି ଆମର ଓଡ଼ିଶା ସରକାରଙ୍କ ଲୋଗୋ ବସିଛି। ରାଜାଙ୍କର ପ୍ରଧାନମନ୍ତ୍ରୀ ଯୋଉ ଘରେ ରହୁଥିଲେ, that is collector's residence. ରାଜାଙ୍କର ସେନାପତି ଯୋଉଠି ରହୁଥିଲେ, ସେଟା ଏସପିଙ୍କ ରେସିଡେନ୍ସ ହେଇଛି। ରାଜାଙ୍କର ଯୋଉଟା ବ୍ୟାଙ୍କ ଥିଲା, ସେଟା ଷ୍ଟେଟ ବ୍ୟାଙ୍କ ହେଇଛି, ମାନେ ଯୋଉ ଟ୍ରେଜେରୀ ହେଇଛି। ଆଉ ରାଜାଙ୍କର ଯୋଉଟା ମ୍ୟୁନିସିପାଲିଟି ଥିଲା, ସେଟା ଆଜି ବି ବାରିପଦା ପୌରପାଳିକା ହିଁ ରହିଛି। Everything was made by the king, including hydro electric project. ହଳଦିଆ ପାଖରେ ଗୋଟେ ଡ୍ୟାମ କରି ଜଳ ବିଦ୍ୟୁତ ଉତ୍ପାଦନ ବି କରିଥିଲେ, ଜଳସେଚନ ବି କରିଥିଲେ। ପିଲାଙ୍କୁ ବୃତ୍ତି ଦେଇକିରି ତିନି ଜଣ ଇଣ୍ଡିଆନ ସିଭିଲ ସର୍ଭିସ କ୍ୱାଲିଫାଏ କରିଥିଲେ। ରାଜା ସ୍କଲାରସିପ ଦେଇକିରି ପିଲାଙ୍କୁ ପାଠ ପଢଉଥିଲେ। ସେତେବେଳେ ଦୂରଦୃଷ୍ଟି ଥିଲା ଯେ ପିଲାଙ୍କର ଶିକ୍ଷାର ବିକାଶ ନହେଲେ ରାଜ୍ୟର ବିକାଶ ହବନି। ଆଉ ସବୁଠୁ ବଡ କଥା, ଅସ୍ମିତା ଯୋଉଟା, ସେଇଟା ହଉଛି ଗୋଟେ ବ୍ୟକ୍ତିର ସ୍ୱାତନ୍ତ୍ର୍ୟ। ସେଇଟା ମହାରାଜା ଦେଖେଇ ଦେଇକି ଯାଇଛନ୍ତି। ମୁଁ ଗୋଟେ ଉଦାହରଣ କହିକିରି ତାପରେ ଆମର ବିଷୟବସ୍ତୁର ଉପସଂହାରକୁ ଆସିବି। ସେଇଟା ହଉଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଯୁବ ଅବସ୍ଥାରେ। ଆପଣ ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଆଜି ପଢନ୍ତୁ। ଆଜି ଯେତେ ଅଥେଣ୍ଟିକ ଓଡ଼ିଆ ବନାନ ପାଇଁ ସମସ୍ତେ କହୁଛନ୍ତି, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ରେଫର କର। ଆଜି ମହାରାଜା ନଥିଲେ ଭାଷାକୋଷ ହେଇଥାନ୍ତା କେମିତି? ବହୁତ ଜ୍ଞାନୀ ଲୋକ ତ ଥିଲେ, କିନ୍ତୁ ପ୍ରେସରେ, ମେସିନରେ ଛପା ହବ, ପଇସାଟା ଦେଲେ ତ ଛପା ହବ। ପୂର୍ଣ୍ଣଚନ୍ଦ୍ର earned the money. ସେଥିପାଇଁ ଦେଖିବେ, ତାର ପ୍ରଥମ ଚାରି ପାଞ୍ଚଟା ପୃଷ୍ଠା ଦେଖିବେ, ସବୁ ରାଜାମାନଙ୍କୁ ନମସ୍କାର କରାହେଇଛି, ରାଜାଙ୍କର ଫଟୋ ଲାଗିଛି, ବହୁତ ବଡ ବଡ ବିଶେଷଣ ସହ ଲେଖା ହେଇଛି, ପରମ ହିତୈଷୀ, ଓଡ଼ିଆ ଭାଷାର ଉଦ୍ଧାରକାରୀ ମହାମହିମ ମହାରାଜ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କ ପାଖରେ ପ୍ରଣାମ କି ମହାରାଜାଙ୍କ ପାଖରେ ପ୍ରଣାମ। ଇନକ୍ଲୁଡିଂ ବାସୁଦେବ ସୁଢଳ ଦେବ, ଆମର ବାମଣ୍ଡାର ରାଜା, ଯୋଉଟା ଆଜି ଦେବଗଡ଼ ହେଇଛି। ତାଙ୍କ ବିଷୟରେ ଆ ପରେ କହେ। ଶେଷରେ କଣ କହିଲେ, ସେଇ ଯୋଉ ଭାଷା, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ହେଲା ଏବଂ ଯୋଉ ବିରାଟ ଆନ୍ଦୋଳନ ହେଲା, ଓଡ଼ିଆ ଭାଷା ଆଜି ଉଦ୍ଧାର ପାଇଲା। ମିଶନାରିଜ ମାନଙ୍କର ବି ବହୁତ ବଡ ଅବଦାନ ଅଛି। ଆମେ ଆଜି କହୁଛୁ ଇଂରେଜ ମାନେ ଆମର ଶତ୍ରୁ ଥିଲେ। ଇଂରେଜ ମାନେ ଶତ୍ରୁ ଥିଲେ, କିନ୍ତୁ ଆଜି ଶିକ୍ଷାର ବିକାଶ ତ ଇଂରେଜ ମାନେ କଲେ। ଆଜି ମିଶନ ପ୍ରେସ ଯଦି ନ ଆସିଥାନ୍ତା, ଉତ୍କଳ ଦୀପିକା ଛପା ହେଇପାରିନଥାନ୍ତା। ଉତ୍କଳ ଦୀପିକା ଛପା ହେଲା ମିଶନ ପ୍ରେସରେ, ଇଂରେଜ ମାନେ ଆଣିଲେ। ଅମିତାଭ ବଚ୍ଚନ ଗୋଟେ ଭଲ ଲାଇନ କହିଥିଲେ ଥରେ, "You can't stretch Swadeshi movement two far. If you do so, electric bulb will also not glow in your house, as it was invented by Thomas Alva Edison." ଯଦି ସ୍ୱଦେଶୀ ବଞ୍ଚାଅ ଏତେ ଆନ୍ଦୋଳନ କରୁଛ, ତାହେଲେ ବଲ୍ବ ତଳେ କାହିଁ ପଢୁଛ? ଡିବିରି ଲଗେଇ ପଢ। ଆପଣ ଦେଖନ୍ତୁ, ଆମେ ପାମ୍ପଲେଟ ତିଆରି କରୁଛୁ ସ୍ୱଦେଶୀ ବଞ୍ଚାଅ ଆନ୍ଦୋଳନ। ଯୋଉ ଟେବୁଲ ଉପରେ ବସି ଲେଖୁଛୁ ଡୋରିଆନ, ବିଦେଶୀ ଟେବୁଲ। ଲାଇଟ୍ ତଳେ ବସି ଲେଖୁଛୁ ଫିଲିପ୍ସ। ଯୋଉ କଲମରେ ଲେଖୁଛୁ ପାର୍କର। ଯୋଉ କାଗଜକୁ ମୋଡ଼ିକିରି ପୋଷ୍ଟ କରୁଛୁ ଏନଭଲପରେ, ଡାକ କମ୍ପାନୀ ଫେଡେକ୍ସ। ଯୋଉ ଜାହାଜରେ ଯାଉଛି ସେ ଜର୍ମାନ। ଏବଂ ତାପରେ ଯୋଉ ଟେଲିଭିଜନ ଦେଖିକିରି ତାର ରିଭ୍ୟୁ କରୁଛୁ, ସେଇଟା ପାନାସୋନିକ। କିନ୍ତୁ ପାମ୍ପଲେଟର ନାଁ ହଉଛି ସ୍ୱଦେଶୀ ବଞ୍ଚା ଆନ୍ଦୋଳନ। ଆଜି ଯଦି ମହାରାଜା ମାନେ କଣ୍ଟ୍ରିବ୍ୟୁଟ ନ କରିଥାନ୍ତେ, ଆମେ ସୋ କଲ୍ଡ ସ୍ୱଦେଶୀ ହେଇକିରି ଏଇଠି ରହିଯାଇଥାନ୍ତେ, ଆଗେଇ ପାରିନଥାନ୍ତେ। ସେଥିପାଇଁ ଇଂରାଜୀରେ ଅଛି, "If you do not change as per changing alternatives, you become still water that breeds reptiles of mind." ଆମେ ଯଦି ପରିବର୍ତ୍ତିତ ପରିସ୍ଥିତି ସହିତ ନ ବଦଳିବା, ଆମେ ସ୍ଥିର ଜଳରେ ପରିଣତ ହେବା, ଯୋଉଥିରୁ କୀଟ ପତଙ୍ଗ ଜନ୍ମ ହେବେ। ଫରୱାର୍ଡ ଲୁକିଂ ଓଡ଼ିଆଙ୍କ ଯୋଗୁଁ ଆଜି ଓଡ଼ିଆ ଅସ୍ମିତା ବଞ୍ଚି ରହିଛି। ମୁଁ ଗୋଟେ ଉଦାହରଣ ଶେଷରେ କହିବି, ବାସୁଦେବ ସୁଢଳ ଦେବ। ଆମେ ତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ବିଷୟରେ ବେଶୀ ଶୁଣିଲୁ। ବାସୁଦେବ ସୁଢଳ ଦେବ ବାମଣ୍ଡାର ରାଜା ଥିଲେ। ଆପଣ ଦେଖିଥିବେ, ବାମଣ୍ଡା ଗୋଟେ ଛୋଟ ଜାଗା, ଆଜିର ଦେବଗଡ଼। ଗୋଟେ ଥର ପେପରରେ ହେଡଲାଇନ ବାହାରିଲା 3 ବର୍ଷ ତଳେ, ମୋର ମନେ ଅଛି, "ଦେବଗଡ଼ ଜିଲ୍ଲା ପଛୁଆ, ପିଲା ଆଗୁଆ।" ମାନେ ମାଟ୍ରିକରେ ଥରେ ଦେବଗଡ଼ ହାଏଷ୍ଟ ରେଜଲ୍ଟ କରିଥିଲା, 89% ନା କ'ଣ ସକ୍ସେସ ରେଟ୍ ଦେବଗଡ଼ ଜିଲ୍ଲାରେ। ଆପଣ କହିପାରନ୍ତି, ଛୋଟ ଜିଲ୍ଲା, ଅଳ୍ପ ପିଲା, ତେଣୁ ଭଲ କଲେ। ସେ ସମୟ ଦେବଗଡ଼ର ବାହାରିଥିଲା। ଦେବଗଡ଼ କାଲିର, ଆଜିର ଦେବଗଡ଼, କାଲିର ବାମଣ୍ଡା। ବାମଣ୍ଡା ରାଜ୍ୟରେ କ'ଣ ଥିଲା ଯୋଉଟା ଇଂରେଜ ସରକାର ବି ଭୟଭୀତ ହେଇଗଲେ? ସେମାନେ ଡାକ ଟିକେଟ ବାହାର କଲେ, ଜାଣିଛନ୍ତି ତ? ଆମର ଡାକ ଟିକେଟ ଯେତେବେଳେ ଭାରତ ସରକାର ବାହାର କଲେ, ତା ସହିତ ଷ୍ଟାମ୍ପ ଡ୍ୟୁଟି ବାହାରିଲା, ଯୋଉ ଆପଣଙ୍କର କବଲା ଉପରେ ଲାଗିବ। ବାମଣ୍ଡା ରାଜା କହିଲେ, ମୋର ରାଜ୍ୟରେ ବ୍ରିଟିଶ ବାଲାଙ୍କର ଷ୍ଟାମ୍ପ କାହିଁ ବିକ୍ରି ହବ? ଆମର ଯଦି ମୟୂରଭଞ୍ଜ ମହାରାଜା, ତାଙ୍କର ନିଜର କଏନ ଚାଲିଛି, ଷ୍ଟେଟ ବ୍ୟାଙ୍କ ଅଫ ମୟୂରଭଞ୍ଜ। ମୟୂରଭଞ୍ଜ ରାଜାଙ୍କର ନିଜର ଏୟାରଲାଇନ୍ସ ଥିଲା। ଦୁଇଟା ଉଡାଜାହାଜ କିଣିକିରି ମୟୂରଭଞ୍ଜ ଷ୍ଟେଟ ଏୟାରଲାଇନ୍ସ କଲେ। ଯେତେବେଳେ ଭାରତର ଅଳ୍ପ କିଛି ରାଜା ସାହସ କରିନଥିଲେ ଉଡାଜାହାଜ କିଣିବାକୁ, ମୟୂରଭଞ୍ଜ ମହାରାଜା ଉଡାଜାହାଜ ଚଲେଇଲେ। ଆପଣ ଶୁଣି ଖୁସି ହେବେ, ଆଜି ମହାରାଜାଙ୍କର ଏୟାରପୋର୍ଟ ଯୋଉଟା ରଙ୍ଗାମାଟିଆ, ରାସଗୋବିନ୍ଦପୁର, ସରକାର ତାକୁ ଏୟାରପୋର୍ଟ କରିକି ରିନୋଭେଟ କରିବାକୁ ଯାଉଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ବ୍ରିଟିଶ ଆର୍ମି ମହାରାଜାଙ୍କର ଏୟାରପୋର୍ଟ ୟୁଜ କରୁଥିଲା। ଦୁଇଟା ଫରାସୀ, ଗୋଟେ ଫରାସୀ ପ୍ଲେନ୍ ଆଉ ଗୋଟେ ଇଂଲଣ୍ଡ ପ୍ଲେନ୍ ପିଟି ହେବା ଫଳରେ 16 ଜଣ, 6 ଜଣ ବୈମାନିକଙ୍କର ମୃତ୍ୟୁ ହେଲା, ଯାହାପରେ ସେ ଏୟାରପୋର୍ଟକୁ କିଛି ଦିନ ପାଇଁ ବନ୍ଦ କରିଦିଆଯାଇଥିଲା। ସରକାର ତାକୁ ଆଜି ପୁନରୁଦ୍ଧାର କରୁଛନ୍ତି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିମାନ ଆଣିକିରି ମୟୂରଭଞ୍ଜ ଷ୍ଟେଟ ଏୟାରଲାଇନ୍ସ। ଆପଣ ଶୁଣି ଖୁସି ହେବେ, ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା, ତାପରେ ପରେ ଓଡ଼ିଶା ସ୍ୱାଧୀନ ହେଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଲେ। ସେତେବେଳେ ଓଡ଼ିଶାର ଗୋଟେ ପ୍ଲେନ୍ ଦରକାର ହଉଥିଲା। ଆମ ରାଜ୍ୟ ବହୁତ ଗରିବ ଥିଲା, ଆମର ପ୍ଲେନ୍ କିଣିବାର ଶକ୍ତି ନଥିଲା। ମୟୂରଭଞ୍ଜ ମହାରାଜା donated his plane as the state plane of Odisha. କହିଲେ, ମୋର ପ୍ଲେନ୍ଟାକୁ ୟୁଜ୍ କର, ରାଜ୍ୟର ପ୍ଲେନ୍। ଟଙ୍କାଟେ ନେଇଥିଲେ, token money from state government. ଆଉ ଆମର ପ୍ରଥମ ବିମାନ ସେବା ଆରମ୍ଭ ହେଲା ମୟୂରଭଞ୍ଜ ମହାରାଜାଙ୍କ ଯୋଗୁଁ। ଏଇଟା ହଉଛି ଅସ୍ମିତା, ମୋର ରାଜ୍ୟର ମାନ ତଳକୁ ନ ଯାଉ। ତେଣୁ ବାସୁଦେବ ସୁଢଳ ଦେବ ବାମଣ୍ଡାର ଷ୍ଟାମ୍ପ ବାହାର କଲେ। ବାମଣ୍ଡା ଷ୍ଟାମ୍ପ ଲାଗିଲା ବାମଣ୍ଡାର ଜମି କିଣା ବିକ୍ରିରେ। ବାମଣ୍ଡା, ବାମରା, ଆପଣ ଦେଖିଥିବେ ଇଂରାଜୀରେ ବାମରା, ସେ ଆଜିର ବାମଣ୍ଡା। ସେତେବେଳର ବାମଣ୍ଡାକୁ ଇଂରେଜ ସରକାର ବାମରା ବୋଲି ଲେଖିଲେ। ଯେମିତି ଆମର ଆଳିକୁ AUL ଅଉଲ ଲେଖା ହଉଥିଲା, ସେମିତି ବାମଣ୍ଡାର ପ୍ରନାଉନ୍ସିଏସନ BAMRA କରାଗଲା ଇଂରାଜୀରେ ଆଉ ତାର ଷ୍ଟାମ୍ପ ବାହାର କଲା। ବାମଣ୍ଡା ରାଜାଙ୍କର ଷ୍ଟାମ୍ପରେ ବାମଣ୍ଡାରେ ଶାସନ ଚାଲିଲା। କଏନ, ପୋଷ୍ଟେଜ ଷ୍ଟାମ୍ପ ଆଉ ରେଜିଷ୍ଟ୍ରେସନ ଷ୍ଟାମ୍ପ ବାମଣ୍ଡା ରାଜାଙ୍କର ଫଟୋ ଥାଇକିରି ବାମଣ୍ଡା ଚାଲିଲା। ରେଳ ଲାଇନ ପକେଇଲେ। ରେଳ ଲାଇନ ବାମଣ୍ଡା ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ନିଜେ ରେଳ କଲେ ନାହିଁ। ସେ ବୁଦ୍ଧିମାନ ରାଜା ଥିଲେ। ସେ କଣ କହିଲେ, ମୁଁ ରେଳ ଆଣିକିରି ଏତେ ପଇସା କାହିଁ ଖର୍ଚ୍ଚ କରିବି? ଲାଇନଟା ତ ମୋ ବାଟ ଦେଇ ଯିବ। I will dictate the terms. British ସରକାରଙ୍କୁ କହିଲେ, ଆପଣ ରେଳ ଲାଇନ ଏଇପଟେ ପକେଇବେ ତ? ସେ କହିଲେ, ହଁ, ନ ପକେଇଲେ ଆଉ କିଛି ରାସ୍ତା ନାହିଁ। କହିଲେ, ପକେଇବେ, କଣ୍ଡିସନ କିନ୍ତୁ ସେତେବେଳେ କାଠ ସ୍ଲିପର ଉପରେ ରେଳ ଲାଇନ ପଡୁଥିଲା, କାଠ ମୋ ରାଜ୍ୟରୁ ଯିବ। ଆପଣ ଆଉ ସିଆଡୁ ଇମ୍ପୋର୍ଟ କରି ଆଣିକିରି ଏଠି ପକେଇ ପାରିବେନି। ମୋ ରାଜ୍ୟର କାଠ ୟୁଜ୍ ହବ, ମୋ ରାଜ୍ୟର ଶ୍ରମିକ ୟୁଜ୍ ହେବେ, ତାହେଲେ ବ୍ରିଟିଶକୁ ମୁଁ ଆଲାଉ କରିବି ରେଳ ଲାଇନ କରିବାକୁ। ବ୍ରିଟିଶ ପାଖରେ ଆଉ କିଛି ଚାରା ନଥିଲା। ସେ ଦେଖିଲେ, ଇଏ ତେଢା ରାଜା ଅଛନ୍ତି, ଇଏ ଯଦି ସପୋର୍ଟ ନ କରିବ, ମତେ ଆମକୁ ବାଡାବାଡି କରି ଏଠୁ ଭଗେଇବେ ଲୋକ। ତେଣୁ ସେ କହିଲେ, ଠିକ ଅଛି, ମୁଁ ରେଳ ଲାଇନ ପକେଇବି, କଣ୍ଡିସନ, ତେଣୁ ରାଜାଙ୍କର କଣ୍ଡିସନରେ ରାଜି ହେଲେ। କାଠ ଦେବଗଡ଼ ଜଙ୍ଗଲରୁ, ଆଜି ବି ଯାଆନ୍ତୁ ଆପଣ ଦେବଗଡ଼ ଜଙ୍ଗଲରେ ଦେଖିବେ ଲମ୍ବା ଲମ୍ବା ବିରାଟ ବିରାଟ ଗଛ, ସ୍ଲିପର କାଠ ସେଇଠୁ ଗଲା। ଦେବଗଡ଼ର ବାମଣ୍ଡାର ଲୋକ କାମ କଲେ, ରେଳ ଲାଇନ ତିଆରି ହେଲା। ଇଣ୍ଟରେଷ୍ଟିଂ ଷ୍ଟୋରି, ରାଜା ଥରେ ପଟୁଆର, ସେତେବେଳେ ଗୋଟିଏ ଟ୍ରେନ ଯାଉଥିଲା 2 ଦିନରେ ଥରେ, ଦେବଗଡ଼ ଦେଇକିରି କଲିକତା ଯାଉଥିଲା ସେଇ ବାଟ ବାମଣ୍ଡା ଦେଇକିରି। ରାଜାଙ୍କର ପ୍ରାୟ ସେଇଥିରେ ଯିବାକୁ ପଡେ। ରାଜାଙ୍କର ତ ଆପଣ ଜାଣିଛନ୍ତି, ବାଜା ଫାଜା ବାଜିବ, ହାତୀ ଘୋଡ଼ା ଫୋଡ଼ା ଧରିକିରି ଆସିବେ। ତା ଆଗରେ ପଟୁଆର ଫଟୁଆର, ଏଡିସି ଫେଡିସି ସବୁ ରହିକିରି ଆସିବେ। ଥରେ ସେ ପଟୁଆର ଆସୁ ଆସୁ ଟିକେ ଡେରି ହେଇଗଲା, ଟ୍ରେନଟା ପଳେଇଲା। ରାଜା ଗଲା ବେଳକୁ ଟ୍ରେନଟା ପଳେଇଛି। ଆଉ 2 ଦିନ ପରେ ରାଜାଙ୍କର ଜରୁରୀ କାମ ଅଛି, ଫୋନ କରାଯିବ। ଫୋନ ସେତେବେଳେ ଓଡ଼ିଶାରେ କାହା ପାଖରେ ନଥିଲା। କିନ୍ତୁ ଦେଖନ୍ତୁ ଦୂରଦୃଷ୍ଟି, ବାମଣ୍ଡାର ରାଜା ଏସିଆର ପ୍ରଥମ ଟେଲିଫୋନ ଲାଇନ, 72 କିଲୋମିଟର, ଏସିଆର ଦୀର୍ଘତମ ଟେଲିଫୋନ ଲାଇନ ବାରକୋଟରୁ ଗୋବିନ୍ଦପୁର ଯାଏ ବାମଣ୍ଡା ରାଜା ବାସୁଦେବ ସୁଢଳ ଦେବ ଟାଣିଥିଲେ। ସେଇ ଫୋନରେ ରିଙ୍ଗ କଲେ ରେଲୱେ ବାଲାଙ୍କୁ, ସେଇଠୁ କହିଲେ ଟ୍ରେନଟାକୁ ପଛକୁ ଫେରାଅ। ବ୍ରିଟିଶ ବାଲା କହିଲେ କି ପାଗଳା ମହାରାଜା ନା କଣ? କହିଲେ ଟ୍ରେନଟା କଣ ପଛକୁ ଫେରିବ? ଟ୍ରେନ କେବେ ଫେରେ ନାହିଁ, ବ୍ରିଟିଶ ଟ୍ରେନ କେବେ ଫେରିବନି। ଟ୍ରେନ ଗଲା ଗଲା, ତମେ ବାଜା ଫାଜା ବଜେଇ ଡେରି କଲ କାହିଁକି ଆସିବା ପାଇଁ? ଶୀଘ୍ର ଆସିଥାନ୍ତ। ରାଜା କହିଲେ ଠିକ ଅଛି। ଦେଖନ୍ତୁ କେତେ ବୁଦ୍ଧିମାନ ରାଜା। ସୁଢଳ ଦେବ ଖାଲି ଟ୍ରେନ ଲାଇନ ପକେଇ ନଥିଲେ, ଏସିଆର ଦୀର୍ଘତମ ଟେଲିଫୋନ ଲାଇନ 72 କିଲୋମିଟର, ଆପଣ ଦେଖନ୍ତୁ, ନନଷ୍ଟପ୍ ଲାଇନ ଟାଣିଥିଲେ ବାରକୋଟରୁ ଗୋବିନ୍ଦପୁର। ଏସିଆର ପ୍ରଥମ ଜଳ ବିଦ୍ୟୁତ କେନ୍ଦ୍ର କୋରଡକୋଟ ପାହାଡ ଉପରେ ଲଣ୍ଡନରୁ ଟର୍ବାଇନ ମଗେଇକିରି ଏସିଆର ପ୍ରଥମ ଜଳ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରିଥିଲେ। ଆଜି ବି ଆପଣ ଯାଆନ୍ତୁ, ପାହାଡ ଉପରେ ସେ ଭଙ୍ଗା ଟର୍ବାଇନ ଆଉ ମେସିନ ପଡିଛି। ପ୍ରଥମ ତେଲ କଳ ଓଡ଼ିଶାର ବାସୁଦେବ ସୁଢଳ ଦେବ, ପ୍ରଥମ କପଡ଼ା ମିଲ୍। ଦୂରଦୃଷ୍ଟି ଥିଲା, ବସେଇଲେ। କହିଲେ ଠିକ ଅଛି, ତମେ ଫେରେଇବନି ଟ୍ରେନ, ଆସିଲା ଏ ଲାଇନଟା ତ ମୁଁ ପକେଇଛି, ଆସିଲା ବେଳକୁ ପୋଲଟା ଉଡେଇ ଦେବି, କେମିତି ଫେରିବ? କହିଲେ ଯୋଉ ପୋଲଟା ମୋର, ମୋ ରାଜ୍ୟ ଭିତରେ ଦେଇ ଯାଇଛି, ପୋଲଟା ଉଡେଇ ଦେବି। ଆପଣ ଜାଣିଛନ୍ତି, ଆପଣ ପଢନ୍ତୁ ବାମଣ୍ଡାର ଇତିହାସ, ଟ୍ରେନ ରିଟର୍ନ କେତେ ବାଟ ପଳେଇଥିଲା, 72 କିଲୋମିଟର ଉପରେ ଟ୍ରେନ ଫେରିଲା। ପୁଣି ଟ୍ରେନ ଫେରିବା ପାଇଁ ସେତେବେଳେ ଦୋହରା ଲାଇନ ନଥିଲା, ପଛୁଆ ପଛୁଆ ଆସିଲା ଟ୍ରେନ। ଟ୍ରେନ ଆସିଲା, କିନ୍ତୁ ବାସୁଦେବ ସୁଢଳ ଦେବ ଜାଣିଥିଲେ ଲୋକ ଗୁଡା ରାଗିକିରି ଥିବେ, କାହାର କଣ ଜରୁରୀ କାମ ଥିବ, ରାଜାଙ୍କ ଯୋଗୁ ଫେରିଲା, ରାଗିଯିବେ। Entire passengers were given a ମାନେ sumptuous lunch by ମହାରାଜା। ରାଜା ଭବ୍ୟ ସମ୍ବର୍ଦ୍ଧନା ଦେଇକିରି ସବୁ ଯାତ୍ରୀଙ୍କୁ ପେଟ ପୁରା ଖାଇବାକୁ ଦେଲେ ଷ୍ଟେସନରେ। ତାପରେ ପୁଣି ଟ୍ରେନ ଆଉଥରେ ଗଲା। This was ମହାରାଜା। ଏବଂ ଏଇଟା ଓଡ଼ିଆ ଅସ୍ମିତା। ଓଡ଼ିଆ ମହାରାଜା ମାନେ ଏଭଳି ଉଦାରତାର ଛବି ଦେଖେଇଛନ୍ତି ଆଉ ବୀରତ୍ୱର ଗାଥା ବି ଦେଖେଇଛନ୍ତି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଗୋଟେ କାହାଣୀ ଶେଷରେ କହିବି। ମହାରାଜା ଯାଇଥିଲେ ଲଣ୍ଡନ ଏବଂ ତାଙ୍କ ସହିତ ଗୁମାସ୍ତା ବି ଯାଇଥିଲେ, ଜଣେ ଆକାଉଣ୍ଟସ ଅଫିସର ଯାଇଥିଲେ। ତାଙ୍କର କାମ ଥିଲା ରାଜା ଯୋଉ ସ୍ୱର୍ଣ୍ଣ ମୁଦ୍ରା ସବୁ ବାଣ୍ଟିବେ, ରାଜାମାନେ ଦିଲଦାର ଥିଲେ, ତେଣୁ ସ୍ୱର୍ଣ୍ଣ ମୁଦ୍ରା ବାଣ୍ଟିବେ, କାଳେ ବେଶୀ କାହାକୁ ଦେଇଦେବେ, ହିସାବ ରହିବନି, ସିଏ ଗୋଟେ ଖାତା ଧରି ଖାଲି ଟିପିବ ଶେଷରେ ଯେ ରାଜା ଏଇଠି ଖୁସି ହେଇକିରି ମେଡିକାଲ ଛାତ୍ରକୁ ଦିଟା ସ୍ୱର୍ଣ୍ଣ ମୁଦ୍ରା ଦେଲେ, ଆକୁ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ସେ ତାର ଦେଇ ଚାଲିଛନ୍ତି, ରାଜା ଖୁସି ହେଇକିରି ଟିପି ଚାଲିଛି। ଆସିଲା ବେଳକୁ ପାଣି ଜାହାଜ, ଜାହାଜ ଡେକ୍ ଉପରେ ବସିଛନ୍ତି, ଭୂମଧ୍ୟ ସାଗର ଉପରେ ଦେଇକିରି ଜାହାଜ ଆସୁଛି ମେଡିଟେରେନିଆନ, ଆଉ ଆକାଉଣ୍ଟସ ଅଫିସର ମନ ଦୁଃଖରେ ବସିଛନ୍ତି, ମୁଣ୍ଡ ତଳକୁ କରିକିରି ଭାବୁଛନ୍ତି। ରାଜା ତାଙ୍କ ଚାରିପଟେ ବଜାଇକି ଛିଡା ହେଲେ, ଦେଖିଲେ ସେ ଅନଉନାହାନ୍ତି। ରାଜା ତାଙ୍କ ପିଠିରେ ହାତ ମାରି କହିଲେ, ତମେ ମୋ ସାଙ୍ଗରେ ବୁଲିଲ, ଲଣ୍ଡନ ଫଣ୍ଡନ ଏତେ ସବୁ ଦେଖିଲ, ତମର ତ ଜୀବନର ଯାହା ଆଶା ଥିଲା ପୂରଣ ହେଇଗଲା। ଇଂଲଣ୍ଡ ବୁଲିଲ, ଆଉ ୟାଠୁ ବଡ ଖୁସି ଆଉ କଣ ଅଛି? କେତେ ନୂଆ ନୂଆ କ୍ଲବ ଦେଖିଲ, ଇଏ କଲ, ଖୁସି ହେଲ, ମନ ଦୁଃଖରେ କାହିଁ ବସିଛ? ସେ କହିଲା, ସାର୍, ଗୋଟେ ଭୁଲ ହେଇଯାଇଛି। କହିଲା, ଆପଣଙ୍କ ବାପାଙ୍କ ବେଳଠୁ ମୁଁ ବିଶ୍ୱସ୍ତ କର୍ମଚାରୀ, ମତେ କେହି ଆଜି ଯାଏ ସନ୍ଦେହ କରିନାହାନ୍ତି, କିନ୍ତୁ ମୋର ଗୋଟେ ଭୁଲ ହେଇଗଲା। 40ଟା ସ୍ୱର୍ଣ୍ଣ ମୁଦ୍ରାର ହିସାବ ମିଳୁନି। ଆପଣ ଏତେ ତରତରରେ ସବୁ ବାଣ୍ଟି ଦେଲେ, କୋଉଠି କାହାକୁ ଦେଖି ଖୁସି ହେଇକିରି 10ଟା 5ଟା ଅଧିକ ଦେଇ ଦେଇଛନ୍ତି। ସେଟା ମୁଁ ମନେ ରଖିନି, ଭୁଲି ଯାଇଛି, ଏବେ 40ଟା ମିସ୍ କରୁଛି। ରାଜା କହିଲେ, ଏଥିପାଇଁ ମନ ଦୁଃଖ କରିବାର କଣ ଅଛି? ସ୍ୱର୍ଣ୍ଣ ମୁଦ୍ରା ଆସିଥିଲା, ଗଲା, ଆମରି ଓଡ଼ିଆ ଲୋକଙ୍କୁ ତ ଦିଆଗଲା। କୋଉଠି କିଏ ଖୁସି ହେଇକି ନମସ୍କାର କଲା ବେଳେ ମୁଁ ଦିଟା ଅଧିକ ଦେଇ ଦେଇଥିଲି, ଆପଣ କାହିଁ ଭୟ କରୁଛନ୍ତି? ସେ କହିଲେ, ନା, ମୁଁ ଖାତାରେ ତ ଲେଖିଦେବି 40ଟା ମିସ୍ କଲା, କିନ୍ତୁ ମୋ ଉପରେ କିଛି ଆକ୍ସନ ବି ହବନି ମୁଁ ଜାଣିଛି, କିନ୍ତୁ କାଳେ କାହା ମନରେ ଗୋଟେ ପଶିଯିବ ଯେ ମୁଁ କିଛି ହଡପ କରିଦେଲି କି ବାଟରେ। ତେଣୁ ମୋର ଯୋଉ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଯିବ। ମୁଁ ଯୋଉ ଆପଣଙ୍କର ଏତେ ବିଶ୍ୱସ୍ତ କର୍ମଚାରୀ ଏତେ 20 ବର୍ଷ ଧରି, ସେ ପ୍ରଶଂସାଟା ମୋର ପଳେଇବ, ସେଥିପାଇଁ ମୋର ମନ ଦୁଃଖ। ରାଜା କହିଲେ, ଏଇ ଛୋଟ କଥା ପାଇଁ ଏତେ ସମସ୍ୟା? କୋଉ ଖାତାରେ ଲେଖିଛନ୍ତି ଟିକେ ମତେ ଦେଖାନ୍ତୁ ତ। ସେ ଗୋଟେ ସୁନ୍ଦର ଖାତା ଆଣି ଦେଖେଇଲା। ପରିଷ୍କାର ଅକ୍ଷରରେ ସୁନ୍ଦର କରି ଲେଖା ହେଇଛି। ରାଜା ଏଇଠି ଖୁସି ହେଇକିରି ଡାକ୍ତରୀ ଛାତ୍ରକୁ ଦିଟା ସ୍ୱର୍ଣ୍ଣ ମୁଦ୍ରା ଦେଲେ, କୋଉ ଓଡ଼ିଶୀ ନୃତ୍ୟ ଶିଳ୍ପୀକୁ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଦେଲେ। ସବୁ ଲେଖା ହେଇଛି ତଳକୁ ତଳ। ଛଉ ନୃତ୍ୟ ଶିଳ୍ପୀକୁ ଖୁସି ହେଇକିରି ପାଞ୍ଚଟା ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଲାଷ୍ଟକୁ କ୍ଲୋଜିଂ ବାଲାନ୍ସ ଦେଖିଲା ବେଳକୁ 40ଟା ମିସ୍ କରୁଛି, 40ଟା ସର୍ଟେଜ। ରାଜା କହିଲେ, ମୁଁ ଡିକ୍ଟେସନ ଡାକୁଛି, ଲେଖନ୍ତୁ। ଏବଂ ଲେଖିଲେ ଡିକ୍ଟେସନ। ଆଜି ବି ଆପଣ ଯାଆନ୍ତୁ ମୟୂରଭଞ୍ଜ ବେଲଗଡ଼ିଆ ପ୍ୟାଲେସ ମ୍ୟୁଜିୟମରେ, ସେ ଲେଖା ଅଛି ଯେ ଲେଖାର ଫଟୋକପି ରଖା ହେଇଛି। ରାଜାଙ୍କ ଡିକ୍ଟେସନ ସେ ଲେଖିଛନ୍ତି, "A packet containing 40 gold coins was thrown into Mediterranean by His Highness the Maharaja of Mayurbhanj." 40 ମୁଦ୍ରା ଥିବା ଗୋଟେ ଥଳି ମୟୂରଭଞ୍ଜର ମହାରାଜା ଭୂମଧ୍ୟ ସାଗରକୁ ଫିଙ୍ଗି ଦେଲେ। ଲେଖା ହେଇଛି ଖାତାରେ, ରେକର୍ଡ ଅଫିସିଆଲି। କହିଲେ ରାଜାଙ୍କର ଡିକ୍ଟେସନ ଏଇଟା। That was king of Mayurbhanj. ସେଇଟା ହଉଛି ଓଡ଼ିଆ ଅସ୍ମିତା। ତେଣୁ ମୁଁ ଶେଷରେ ଏତିକି କହିବି, ଆଜି ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନ ବେଳେ ବହୁତ ଜଣ କହୁଛନ୍ତି ଯେ ଓଡ଼ିଆ ଭାଷା ଏବେ ବିପଦରେ। କେତେ ଜଣ କହୁଛନ୍ତି ଓଡ଼ିଆ ଭାଷାକୁ ସୁରକ୍ଷା ଦରକାର। ଓଡ଼ିଆ ଭାଷା ଗୋଟେ ମହାନ ଭାଷା, ଏଠି ସୁରକ୍ଷାର ଆବଶ୍ୟକତା ନାହିଁ। ଯେଉଁମାନେ ଭାଷାର ସୁରକ୍ଷା ପାଇଁ ଆମେ ଲଢୁଛୁ, ଆମେ ବର୍ତ୍ତମାନ ଆମର ସଂସ୍ଥା ଏବଂ ଆମକୁ ନିଜକୁ ପ୍ରଚାରିତ କରିବା ପାଇଁ ଆମେ କହୁଛୁ ଭାଷା ସୁରକ୍ଷିତ ହେବା ଦରକାର। ଏଭଳିଆ ମହାନ ଭାଷା ବିଶ୍ୱରେ ଅନ୍ୟତ୍ର ବିରଳ। ଶେଷରେ ଉଦାହରଣରେ ଏତିକି କହିବି, ପଡ଼ୋଶୀ ସାହିତ୍ୟିକଙ୍କ ସାଙ୍ଗରେ ଗୋଟେ ଆଲୋଚନା ବେଳେ ସେମାନେ କହିଲେ, ତମର ଭାଷାରେ କିଏ ଅଛନ୍ତି ସବୁ ବଡ଼ ସାହିତ୍ୟିକ? ମୁଁ କହିଲି, ବଡ଼ ମାନେ? ସେ କହିଲେ, ଆମର ବନ୍ଦେ ମାତରମ୍, ଆମର ସକାଳ ରେଡ଼ିଓ ଆରମ୍ଭ ହେଉଛି ଆମଠୁ, ଜାତୀୟ ସଙ୍ଗୀତ ବାଜୁଛି ପ୍ରୋଗ୍ରାମ ଶେଷରେ ଆମର। ତମର ସେମିତିଆ କିଏ ସାହିତ୍ୟିକ ଅଛନ୍ତି? ମୁଁ କହିଲି, ନାଇଁ, ଆମର ସେଭଳି ସାହିତ୍ୟିକ ନାହାନ୍ତି। ମୁଁ କିନ୍ତୁ ଦି ଜଣଙ୍କ ନାଁ କହିବି, ସବୁ ସାହିତ୍ୟିକ ମିଶିଲେ ବି ତାଙ୍କଠୁ ଓଜନରେ ଇଏ ବେଶୀ ରହିବ। କହିଲେ, କିଏ କିଏ? ମୁଁ କହିଲି, ଜଣେ ଭୀମ ଭୋଇ ଆଉ ଜଣେ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଜଣେ ଦେଖିପାରୁନଥିଲେ, କନ୍ଧ ଥିଲେ, ଖଲିଆ ପଲିଆ। ଏବେ ବି ଯାଆନ୍ତୁ, ଅନ୍ଧକୂପ ଅଛି। ଭୀମ ଭୋଇ ଦେଖିପାରୁନଥିଲେ। ତାଙ୍କୁ ଯିଏ ପାଳିତ ପୁତ୍ର କରି ନେଇଥିଲେ, ସିଏ ବି ଦେଖିପାରୁନଥିଲେ। କିନ୍ତୁ ଘର ଚଳିବ ବୋଲି ଭୀମ ଭୋଇଙ୍କୁ ଗାଈ ଚରେଇବାକୁ ପଠଉଥିଲେ। ଆପଣ ଦେଖନ୍ତୁ, ଗାଈ ଚରେଇବାକୁ ଯାଇଛନ୍ତି, ପେଟରେ ଅଭାବ ଅଛି ବୋଲି ଆସିଲେ, ଚାଉଳ ଆସିଲେ ଗାଁ ଲୋକ ଦେଲେ, ଘର ଚୁଲି ଜଳିବ। କିନ୍ତୁ ବାପା ମା ଜାଣିଛନ୍ତି ତାଙ୍କୁ ଦେଖାଯାଉନି, କାଳେ ବାଘ ଫାଘ ଖାଇଗଲା କି। ଭୀମ ଭୋଇଙ୍କ କବିତାରେ ସେ କାରୁଣ୍ୟ ଆଉ ଦୁଃଖ ପ୍ରତିଫଳିତ ହେଇଛି। ତାତ ମାତ କରୁଛନ୍ତି ରୋଦନ, ଚଉଦିଗେ ଚାହିଁ ପଚାରି ପଚାରି, କାହିଁ ଗଲେ ଏକ ନନ୍ଦନ। ଗୋଟିଏ ପିଲା ଗାଈ ଚରେଇବାକୁ ଯାଇଛି, ବାଘ ଖାଇଦେଲା କି? ବାପା ମା କାନ୍ଦି କାନ୍ଦି ପଚାରୁଛନ୍ତି ସମସ୍ତଙ୍କୁ। ଭୀମ ଭୋଇ ଶୁଣିକିରି ଲେଖିଛନ୍ତି। ଏତେ ଗରିବ ଥିଲେ, ତେଲ ଟିକେ ଲଗେଇବାକୁ ଦେହରେ ନଥିଲା। ଜମି ଫାଟିଲା ଭଳିଆ, ମାଟି ଫାଟିଲା ଭଳିଆ ଦେହ ଫାଟି ଯାଇଥିଲା। ତୈଳ କୁଙ୍କୁମ ଦେହେ ନ ଲାଗଇ, ଲେଖିଛନ୍ତି। କିନ୍ତୁ ଯୋଉ କବିତା ଲେଖିଛନ୍ତି, ଆଜି ବି ଭୀମ ଭୋଇ କ'ଣ ଓଡ଼ିଆରେ ପିଜି କରିଥିଲେ ନା ଫର୍ମାଲ ସ୍କୁଲ ଥିଲା? 200ରୁ ଉର୍ଦ୍ଧ୍ୱ ପିଏଚଡି, 20ରୁ ଉର୍ଦ୍ଧ୍ୱ ଡିଲିଟ୍ ହେଲା ପରେ ବି ଗବେଷଣା ଜାରି ରହିଛି ଭୀମ ଭୋଇ କ'ଣ ଲେଖିଛନ୍ତି। ପ୍ରଫେସର ମାନଙ୍କର ବୁଝିବାରେ ଅସୁବିଧା ଯେ ଶୂନ୍ୟବାଦର ଥିଓରିକୁ ସେ କିଭଳି ଇଣ୍ଟରପ୍ରିଟ କରିଛନ୍ତି। ଆମେ ତ ପୂର୍ଣ୍ଣବାଦର ଥିଓରି ବହୁତ ବୁଝିଛୁ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣର ଉଦ୍ଭବ ଆମେ ଥିଓରି ବାହାର କରିଛୁ। ଶୂନ୍ୟରୁ ପୂର୍ଣ୍ଣର ଉଦ୍ଭବ ବାହାର କରିଛନ୍ତି ଭୀମ ଭୋଇ। ସେତେବେଳେ ଦେଖିପାରୁନଥିବା ଗୋଟେ ଲୋକ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। Love and get love, ପ୍ରେମ ଦିଅ ଏବଂ ପ୍ରେମ ପାଅ। ମଦର ଟେରେସାଙ୍କ ଭଳି ବହୁତ ଜଣ ଏଭଳି ବାଣୀ ଶୁଣେଇଛନ୍ତି। କିନ୍ତୁ ନିଜ ଜୀବନକୁ ନର୍କର ଦ୍ୱାର ଦେଶକୁ ଠେଲି ଦେଇ ସମଗ୍ର ମାନବ ଜାତି ପାଇଁ ନିର୍ବାଣ କାମନା କରିବା, ଏଭଳି ଦୁର୍ଲଭ ପୁରୁଷ ଭୀମ ଭୋଇ ଓଡ଼ିଆ ଜାତିରେ ଜନ୍ମ ହୋଇଛନ୍ତି। ମୁଁ ଏତିକି କହିକିରି ତାଙ୍କୁ କହିଲି, ମୁଁ କହିଲି, ଦେଖନ୍ତୁ ଡିକ୍ଟେସନ କେମିତି ଦଉଥିଲେ ଭୀମ ଭୋଇ। ଚାରି କଣରେ ଚାରି ଜଣ ଶିଷ୍ୟଙ୍କୁ ବସଉଥିଲେ। ସେ ନିଜେ ଲେଖିପାରୁନଥିଲେ, ଶିଷ୍ୟ ଲେଖୁଥିଲେ। କିନ୍ତୁ ଆପଣ କେମିତି ଲେଖିବେ ଚଉପଦୀ? ଆପଣ ଗୋଟେ ପଦ ସରିଲେ ଆର ପଦକୁ ଯିବେ ନା? ସେ କେମିତି ଡାକୁଥିଲେ? ପ୍ରଥମ ଶିଷ୍ୟକୁ ପ୍ରଥମ ପଦର ପ୍ରଥମ ଧାଡ଼ି ଡାକୁଥିଲେ, ଦ୍ୱିତୀୟ ଶିଷ୍ୟକୁ ଦ୍ୱିତୀୟ ପଦର ପ୍ରଥମ ଧାଡ଼ି ଡାକୁଥିଲେ, ତୃତୀୟ ଶିଷ୍ୟକୁ ତୃତୀୟ ପଦର ପ୍ରଥମ ଧାଡ଼ି ଡାକୁଥିଲେ, ଚତୁର୍ଥ ଶିଷ୍ୟକୁ ଚତୁର୍ଥ ପଦର ପ୍ରଥମ ଧାଡ଼ି ଡାକୁଥିଲେ। ତାପରେ ପୁଣି ପ୍ରଥମ ଶିଷ୍ୟ ପାଖକୁ ଫେରୁଥିଲେ, ପ୍ରଥମ ପଦର ଦ୍ୱିତୀୟ ଧାଡ଼ି। ମୁଁ କହିଲି, ଭାଷାରେ କେତେ ବ୍ୟୁତ୍ପତ୍ତି ଥିଲେ ଜଣେ ଏଭଳି ଡାକିପାରିବ, ଡିକ୍ଟେସନ ବି ଏମିତି ଦେଇପାରିବ। କିନ୍ତୁ ଚିନ୍ତାଧାରାର ମହାନତା ଦେଖନ୍ତୁ। ଦରିଦ୍ର ପରିବାର, ସମସ୍ତ ପ୍ରକାରର ସାମାଜିକ ପ୍ରତିବନ୍ଧକ, ଜାତି ହିସାବରେ ଦେଖାଯାଉ ନାହିଁ, କିନ୍ତୁ କି ଅମୃତମୟ ରଚନା। ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛି ଉଦୟ ହୋଇ। ଆଜି ବି ସେ କବିତା ପଢିଲେ, ଅକ୍ଷୟ ମହାନ୍ତି ତାକୁ ଏତେ ଇମୋସନାଲି ଗାଇଛନ୍ତି। ମୁଁ ଅକ୍ଷୟ ମହାନ୍ତିଙ୍କଠୁ ଏ ଷ୍ଟୋରିଟା ଶୁଣିଥିଲି। ଅକ୍ଷୟ ମହାନ୍ତିଙ୍କୁ ମୁଁ ପଚାରିଲି, "ସାର୍, ଆପଣ ତ ଚାଲୁ ଗୀତ ବି ବହୁତ ଗାଇଛନ୍ତି, ଏତେ ଡେରି କଲ ଖୋକା ଭାଇ, ପ୍ରେମିକାର ବାରିଆଡ଼େ ବାଇଡଙ୍କ, ବିଛୁଆତି ବଣ, ଆପଣ ଭୀମ ଭୋଇଙ୍କ ଭଜନ ଏତେ ସୁନ୍ଦର ଗାଇଛନ୍ତି, ଆଖିରେ ଲୁହ ଆସିଯିବ।" ଅକ୍ଷୟ ମହାନ୍ତି କହିଲେ, "ମୁଁ ଏଇ ଡିକ୍ଟେସନ ଡାକିବା ଶୈଳୀଟା ଯୋଗୁଁ ମୁଁ ତାଙ୍କର ଗୋଟେ ଫ୍ୟାନ୍ ହେଇଗଲି। ଏଭଳି ଗୋଟେ ଡିକ୍ଟେସନ ଜଣେ ଡାକିପାରିବ, ପ୍ରଥମ ପଦର ପ୍ରଥମ ଧାଡ଼ି, ଦ୍ୱିତୀୟ ପଦର ପ୍ରଥମ ଧାଡ଼ି ଆଗ ଡାକିବ, ତାପରେ ଦ୍ୱିତୀୟ ଧାଡ଼ିକୁ ଆସିବ।" କେତେ ବ୍ୟୁତ୍ପତ୍ତି ଥିଲା। ରୂପରେଖ ନାହିଁ ଏ ଶୂନ୍ୟ ଦେହି ଅଛି ଉଦୟ ହୋଇ। କବିତା କେତେ ମିଷ୍ଟିକ୍ ସାର୍ଙ୍କର। ଆସିଲା ବେଳେ ଶୁଣୁଥିଲି ଗୋଟେ ବହି, ମିଷ୍ଟିକ୍ ରିଆଲିଟି ଉପରେ ସାର୍ ବହି ଲେଖିଛନ୍ତି, ଆଦିତ୍ୟ ସାର୍। ମୁଁ ତ କେତେବେଳେ ପଢ଼ିବି ସେଇଟା। ମୁଁ ବି ଶବ୍ଦକୁ ବୁଝିପାରିଲିନି, ଯୋଉଟା ଭୀମ ଭୋଇ ବିନା ଶିକ୍ଷା ଦୀକ୍ଷାରେ ମିଷ୍ଟିକ୍ ରିଆଲିଟି ଲେଖିଛନ୍ତି। ବରସୁଛି ଜଳ ନଥାଇ ପବନ, ଅଣଚାଷ ବାୟୁ ବହେ ଘନ ଘନ, ବଢୁଅଛି ଜଳ ନାହିଁ ନଦୀ କୂଳ, ଉଲକା ପାତ ଧାରା ବହି ଏ ଶୂନ୍ୟ ଦେଇ। ଆକାଶରୁ ଉଲ୍କା ପାତ ଧାରା ନଈ ହେଇକିରି ବହୁଛି। ଆପଣ ସେତେବେଳର ଆଶ୍ରମ କଥା ଦେଖିଛନ୍ତି, ଦେଖନ୍ତୁ। ଢେଙ୍କାନାଳ ଏରିଆରେ ଜୋରନ୍ଦା ଆଶ୍ରମ ଅଛି, ଦେଖିବେ, ବ୍ଲାକ୍ କଟନ ସଏଲ, ପାଣି ପଡୁ ପଡୁ ଶୋଷି ନବ। ସେଇଟା ଲେଖିଛନ୍ତି। ଜକ ଜକ ଓଦା ଶୁଖିଲା ହୋଇଛି, କବାଟ ନ ଖୋଲି ନେତ୍ରରେ ଦିଶୁଛି, ସେଠାରେ ଆଶ୍ରମ ଅନାଦିତ ବ୍ରହ୍ମ, ଉଦୟ ଅସ୍ତ ନାହିଁ ତହିଁ ଏ ଶୂନ୍ୟ ଦେହି ଅଛି ଉଦୟ ହୋଇ। ଶେଷ ପଦ, ଅଛି ବୃକ୍ଷ ଡାଳ ନାହିଁ ଚେରମୂଳ, ଇନ୍ଦ୍ରିୟଣ୍ଡ ନାହିଁ ପିନ୍ଧନ୍ତି ବକଳ, ସେହି ପ୍ରଭୁ ପାଦେ ରହୁ ମୋର ମତି, ଭଣେ ଭୀମସେନ ଭୂଇ ଏ ଶୂନ୍ୟ ଦେହି ଅଛି ଉଦୟ। ନିରାକାର ପରମ ବ୍ରହ୍ମକୁ ଧ୍ୟାନ କରିବା ବିନା ଶରୀରରେ। Dogma no more, no more। କୌଣସି ରୀତି ନାହିଁ, କୌଣସି ତଥାକଥିତ କୁସଂସ୍କାର ନାହିଁ, କୌଣସି ଆମର ଯୋଉ ଫଣ୍ଡାମେଣ୍ଟାଲିଜିମ୍ ନାହିଁ, ମୌଳବାଦ ଯୋଉଟା କହୁଛୁ, ଜଡ଼ତା ନାହିଁ। ନିର୍ବିକାର ନିରାକାର ପରମ ବ୍ରହ୍ମକୁ ଧ୍ୟାନ କରି। ଆଉ ଭୀମ ଭୋଇ ଯୋଉ ମହିମା ଧର୍ମ, ଯୋଉ ଖାଦ୍ୟପେୟ ଇତ୍ୟାଦି ଶିଖେଇଛି, ଆଜି ସାରା ପୃଥିବୀ ଫଲୋ କରୁଛି। ଆମେ କ'ଣ କହୁଛୁ ଖାଦ୍ୟରେ? Take your breakfast like a king, lunch like a minister, dinner like a beggar। ସବୁଠୁ ଭଲ ଖାଦ୍ୟଟା ସକାଳେ ଖାଇବେ, ଖରାବେଳେ କିଛି ହେଲେ ଚଳିବ, ନହେଲେ ନାହିଁ, ସନ୍ଧ୍ୟାଟା ବିଲକୁଲ ନାହିଁ। ସୂର୍ଯ୍ୟାସ୍ତ ପୂର୍ବରୁ ଖାଦ୍ୟ ଖାଇବେ, ସୂର୍ଯ୍ୟାସ୍ତ ପରେ ଖାଇବେନି। ମହିମା ଧର୍ମ ଶିଖେଇଥିଲା। ଆଜି ଏଣ୍ଟାୟାର ୟୁରୋପ ସେଇଭଳିଆ ଖାଉଛନ୍ତି। ତାଙ୍କର ଡିନର ମାନେ ନୁହେଁ ରାତି ଖାଦ୍ୟ। ଡିନର ହେଉଛି best part of the food taken in the early evening। ତେଣୁ ମହିମା ଧର୍ମ କ'ଣ ଶିଖଉଛି? ଧୁନି ଜଳିବ, ଜଳିବା ସୂର୍ଯ୍ୟାସ୍ତ ପୂର୍ବରୁ ଯାହା ଖାଇଥିବେ ଖାଇଥିବେ, ଆଉ ଖାଇବେନି। ସଞ୍ଚିବେ, କେତେ ସଞ୍ଚିବେ? ଆଜି ପାଇଁ ଯେତିକି ଖାଦ୍ୟ ଦରକାର ସେତିକି ସଞ୍ଚିବେ, 3 ମାସ ପାଇଁ ଖାଦ୍ୟ ରଖିବେନି। ଯୋଉଟା ମହାତ୍ମା ଗାନ୍ଧୀ କହିଲେ, "पेट भरो, पेटी मत भरो।" ତେଣୁ ମହିମା ଧର୍ମ ସେତେବେଳେ ଶିଖେଇଥିଲା ଯୋଉ ଉଦାରତା, ଆଜି ସାରା ବିଶ୍ୱ ତାକୁ ଫଲୋ କରୁଛି। ଆଉ ଶେଷରେ ମୁଁ ଏତିକି କହିବି ଯେ ଉପେନ୍ଦ୍ର ଭଞ୍ଜ ଏବେ ପଢୁଥିଲି। ଉପେନ୍ଦ୍ର ଭଞ୍ଜ 14 ବର୍ଷ ବୟସରେ, 12 ବର୍ଷ ବୟସରେ ଘର ଛାଡ଼ି ଚାଲିଗଲେ। ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ ଏମିତି ବି ରାଜପୁତ୍ର ଥିଲେ, ସେ ଏମିତି ବି ବାପା ପରେ ପୁଅ ରାଜା ହେଇଥାନ୍ତେ। ସେ କହିଲେ, ଏଇ ଅଙ୍ଗୁଠା ଛାପ ଚକ୍ରବର୍ତ୍ତୀ ମୂର୍ଖ ରାଜା ହେଇ କଣ ଲାଭ? ରାଜା ହେବି ତ କୋଟି ଓଡ଼ିଆ ହୃଦୟର ରାଜା ହେବି, କବି ସମ୍ରାଟ ହେବି। 12 ବର୍ଷ ବୟସରେ ଘର ଛାଡ଼ି ଚାଲି ଆସିଲେ, ପାଦରେ ଚାଲି ଚାଲି ଆସିଛନ୍ତି। ଆପଣ ଦେଖନ୍ତୁ, ସାଉଥ ଭଞ୍ଜନଗର ଫରେଷ୍ଟ ଡିଭିଜନ ଅଣ୍ଡରରେ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ। ଘୁମୁସର ବ୍ଲକ, ବେଲଗୁଣ୍ଠା ବ୍ଲକର ଘୁମୁସର ରାଜବଂଶ କୁଲାଡ଼ଗଡ଼ରେ ଉପେନ୍ଦ୍ର ଭଞ୍ଜ ଜନ୍ମ, ଧନଞ୍ଜୟ ଭଞ୍ଜଙ୍କର ନାତି ହିସାବରେ। ତାଙ୍କ ମାମୁଁ ଘର ହଉଛି ନୟାଗଡ଼। ପାଦରେ ଚାଲିକିରି ଦଶପଲ୍ଲା ଜଙ୍ଗଲ ପଳେଇ ଆସିଛନ୍ତି। ଭଞ୍ଜନଗରରୁ ଦଶପଲ୍ଲା ଦେଇକିରି ନୟାଗଡ଼ ଓଡ଼ଗାଁ ରଘୁନାଥ ମନ୍ଦିରରେ ରାମଚନ୍ଦ୍ରଙ୍କର ଶରଣ ପଶିକିରି ଲେଖିଛନ୍ତି, "ରାମ ତାରକ ପରସାଦେ ମୋହର କବି ପଣ ଉଦେ।" କିନ୍ତୁ କ'ଣ ଲେଖିଛନ୍ତି? ଦି ପଦ କହିକିରି କ୍ଲୋଜ କରିବି। ବିଷ୍ଣୁପଦୀ ବିଷ୍ଣୁପଦ ଇକାର, ବୈଦେହୀଶ ବିଳାସ। ବିଷ୍ଣୁପଦୀ ବିଷ୍ଣୁପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହୁଁ ଉଚିତ, ବିଶାରଦ ସେ ସାମନ୍ତ ମତ୍ତରେ ଦାସ ସେବିତ, ଡାକ ନ ଶୁଣନ୍ତେ ରଘୁବର ତ୍ୱରିତ, ବିଷଧର ପ୍ରାୟ କି ତୁହି ବାରେ ନେତ୍ର ଢାଳି ଶୁଣ ଉଦାର ହୋଇ। ଦେଖନ୍ତୁ, ସାପ ଲେଖିବେନି ବୋଲି ବିଷଧର ଲେଖିଛନ୍ତି ବରେ। କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କୁ କେମିତି ଜଣା ହେଲା ଯେ ସାପ ଶୁଣିପାରେନି? ଆଜି ବୈଜ୍ଞାନିକ ମାନେ କେତେ ଗବେଷଣା କରିକିରି କହିଲେ ସାପ ଶୁଣିପାରେନି। ଉପେନ୍ଦ୍ର ଭଞ୍ଜ କେମିତି ଜାଣିଲେ? ସାପକୁ ଚକ୍ଷୁଶ୍ରବା କୁହାଯାଏ। ସାପ ଶୁଣିପାରେ ନାହିଁ, ସାପ ଦେଖିପାରେ। ଚକ୍ଷୁଶ୍ରବା ମାନେ ନୁହେଁ ଆଖିରେ ଶୁଣେ। ମତେ ଜଣେ କହିଲା, ସାପ ଶୁଣିପାରେନି, ବାଜାରେ କେମିତି ନାଚେ ଏମିତି ଏମିତି? ମୁଁ କହିଲି, ବାଜାରେ ନାଚେ ନାହିଁ, ବାଜାବାଲା ବାଜାଟାକୁ ଯେମିତି ଏମିତି କରେ, ସେ ସେମିତି କରେ, ତାର ସ୍ୱର ସାଙ୍ଗରେ କିଛି ନାହିଁ। କହିଲା, ଆଉ ଜଣେ କହିଲା, ବାଡି ବାଡେଇଲାରୁ ସାପ ପଳେଇଲା ସାଉଣ୍ଡରେ। ସାଉଣ୍ଡରେ ପଳେଇଲାନି। ବାଡି ବାଡେଇଲେ ଆପଣ ଯୋଉ କମ୍ପନ ହେଲା ମାଟିରେ, ସରୀସୃପ ଯେହେତୁ ଉରଗ କୁହାଯାଏ ସାପକୁ, ଉରରେ ଗମନ କରେ ବୋଲି, କମ୍ପନଟାକୁ ଛାତିରେ ଅନୁଭବ କରିକିରି ସାପ ପଳେଇଲା, ଶୁଣିଲାନି। କିନ୍ତୁ ଉପେନ୍ଦ୍ର ଭଞ୍ଜ ପ୍ରକୃତିକୁ ଅନୁଧ୍ୟାନ କରି ସେତେବେଳେ ଲେଖିଲେ, "ବିଷଧର ପ୍ରାୟ କି ତୁହି ବାରେ ନେତ୍ର ଢାଳି ଶୁଣ ଉଦାର ହୋଇ।" ସେ କ'ଣ କହିଲା? "ବଧିର ନୁହଁଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାଇକା ହେଲେ ବୁଡ଼ିବ ଭେଳା, ବୃତ୍ତି ଏମ ପୋଷେ କୁଟୁମ୍ବ, ବସାଇ ନ ଦେବି ପାଦ ନ ଧୋଇ ନାମ।" କହିଲା, ଏମିତି ତ ପଥର ହେଇଯାଇଛି ଝିଅ, ମୋ ଡଙ୍ଗା ବି ଝିଅ ହେଇଗଲେ ମୁଁ ତ ଗୋଟେ ସ୍ତ୍ରୀ ସମ୍ଭାଳି ପାରୁନି, ଆଉ ଗୋଟେ କୋଉଠି ନେଇ ରଖିବି? ଏସବୁ ସରିଲା। ଏବେ ଉପେନ୍ଦ୍ର ଭଞ୍ଜଙ୍କ ପଏଣ୍ଟକୁ ଆସିବା, ଲାଷ୍ଟ ପଦ। "ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ଧୌତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ।" ଶିବ ଆଉ ବ୍ରହ୍ମା ଯୋଉଟାକୁ ସାହସ କରୁନଥିଲେ, ଗୋଟେ ଧୀବର ତାକୁ ଆଇଡିଆ କରିକି ଧୋଇଦେଲା। ଏଇଟା ହଉଛି କଥା। କିନ୍ତୁ ତା ପର ଯୋଉ ଶବ୍ଦଟା ଲେଖିଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। "ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା।" ଛତ୍ରପୁର ସାଇନ୍ସ କଲେଜ ହେଇଥିଲା ଉପେନ୍ଦ୍ର ଭଞ୍ଜଙ୍କ ବେଳେ ନା ବ୍ରହ୍ମପୁର ୟୁନିଭର୍ସିଟି ହେଇଥିଲା? ଆଜି ଶୁଣି ଖୁସି ହେବେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନାଁ ହେଇଛି ଭଞ୍ଜ ବିହାର। ଉପେନ୍ଦ୍ର ଭଞ୍ଜ ଚେୟାର ଅଫ ପ୍ରଫେସର ଓଡ଼ିଆ ନାଁ ଦିଆହେଇଛି, ହେଡ୍ ଅଫ the department ଓଡ଼ିଆର। କିନ୍ତୁ ଯିଏ ଯାହାଙ୍କ ନାଁରେ ହେଇଛି, ସିଏ ତ ଫର୍ମାଲ ଏଜୁକେସନ ପାଇନଥିଲେ। ବିଜ୍ଞାନ ଶବ୍ଦ କେମିତି ଜାଣିଲେ? ସାଇନ୍ସ ତ ପଢା ହଉନଥିଲା ସେତେବେଳେ। ତେଣୁ ବିଶେଷ ଜ୍ଞାନର ଅଧିକାରୀ ହେଉଛି ବିଜ୍ଞାନ। ଓଡ଼ିଆ ଜାତି କେତେ ବର୍ଷ ତଳେ ବିଜ୍ଞାନ କହିଥିଲା, ଯୋଉଟା ପରେ ଆମେ ରାଜ୍ୟ ବିଜ୍ଞାନ ଏକାଡେମୀ କଲୁ, ଆଜି ସାଇନ୍ସରେ ଆୱାର୍ଡ ଦିଆହଉଛି। ବିଶେଷ ଜ୍ଞାନର ଅଧିକାରୀ। ତେଣୁ ଜଣେ ହୁଏତ ବେଶୀ ପାଠ ନ ପଢିଥାଇପାରେ, କିନ୍ତୁ ସେ ଯେହେତୁ ବିଶେଷ ଜ୍ଞାନର ଅଧିକାରୀ, ତେଣୁ ସେ ଏଥିରେ ଶିଖିଲା। ତେଣୁ ଆଜି ମଧୁବାବୁ, ଆମେ ବହୁତ ସମୟରେ କହୁଛୁ ଯେ ଓଡ଼ିଆ ଜାତି ନିଜର ଟେକ ରଖି ଜାଣିନେ। ଆମେ ଆଜି ନିଜର ଅସ୍ମିତାକୁ ପ୍ରକାଶ କରିବାକୁ ପଡ଼ିବ। ଆଉ ଅସ୍ମିତା ପ୍ରକାଶ କରିବାକୁ ହେଲେ ଏଇ କାହାଣୀ, ମଧୁବାବୁଙ୍କୁ ଜଣେ କିଏ କହୁଥିଲା, ଡକ୍ଟର ମିଷ୍ଟର ଦାସ। ସେତେବେଳେ ଆପଣ ଜାଣିଥିବେ, ମିଷ୍ଟର ଦାସ କହିଲେ କେବଳ ମଧୁବାବୁଙ୍କୁ ବୁଝଉଥିଲା। ବହୁତ ଦାସ ଥିଲେ ଓଡ଼ିଶାରେ, କିନ୍ତୁ ମିଷ୍ଟର ଦାସ କହିଲେ ମଧୁସୂଦନ ଦାସ। ବ୍ରିଟିଶ ସରକାର ମିଷ୍ଟର ଦାସ ମାନେ it is Madhusudan Das. କହିଲେ, "Mister Das, don't you know sun never sets in British Empire?" ଆପଣ ଶୁଣି ନାହାନ୍ତି, ବ୍ରିଟିଶ ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ ହୁଏ ନାହିଁ? What is the answer of Madhusudan Das? କହିଲେ, "That is only because sun never trust you, the nation of shopkeepers." କହିଲେ, ସୂର୍ଯ୍ୟ ତମ ଭଳିଆ ଗୋଟେ ବେପାରୀ ଜାତିକୁ ବିଶ୍ୱାସ କରେ ନାହିଁ ବୋଲି ଅସ୍ତ ଯାଏନି। ସେ ଜାଣିଛି, ସେ ଅସ୍ତ ଗଲେ ତମେ ଦେଶକୁ ବିକିଦବ କେତେବେଳେ। ନେପୋଲିୟନ କହିଥିଲେ ନା, ନେସନ ଅଫ ସପକିପର୍ସ, ବ୍ରିଟିଶର୍ସକୁ। ସିଏ କହିଲେ, ତମେ ଦେଶକୁ ବିକିଦବ ବୋଲି ସୂର୍ଯ୍ୟ ଡରିକିରି ଅସ୍ତ ଯାଉନାହାନ୍ତି। That was answer of Madhusudan Das. ମୁଁ ଶେଷରେ ରାମକୃଷ୍ଣ ବିବେକାନନ୍ଦଙ୍କର କଥୋପକଥନରୁ ଅସ୍ମିତାର ଗୋଟିଏ ଧାଡ଼ି ପରିଚିତି କହି କ୍ଲୋଜ୍ କରି। ଆପଣ ଜାଣିଛନ୍ତି, ବିବେକାନନ୍ଦ ବହୁତ ବ୍ରିଲିଆଣ୍ଟ ଥିଲେ। ଯୋଉ କଥା ଦେଖୁଥିଲେ, ଗୋଟେ ଥର ଓଲଟେଇ ଦଉଥିଲେ। ଏବଂ ସେ ଲାଇବ୍ରେରିଆନ ଭାବିଲା ଯେ ଛବି ଦେଖୁଛି। ଆମେ ପେପରରେ ଦେଖୁନୁ, ପୁଣି କ୍ୟାଟ୍ରିନା ଫେରିବେ, କ୍ୟାଟ୍ରିନା କହିବେ ଗୋଡ଼ ଲମ୍ବେଇ ବସିଥିବ। କିଏ ପଢୁଛି ସେ ଗାଁକୁ ଫେରିବେ କି ମାମୁଁ ଘରକୁ ଫେରିବେ କି ସିନେମାକୁ ଫେରିବେ? ଛବି ଦେଖିଲୁ, ଖୁସି ହେଲୁ। ବିବେକାନନ୍ଦ ଏମିତି ଓଲଟେଇ ପଳଉଥିଲେ। ସେ ଲୋକ କହିଲା, ତମେ ପିକ୍ଚର ଦେଖିବାକୁ ଆସିଛ ନା ପଢିବାକୁ ଆସିଛ? ବିବେକାନନ୍ଦ କହିଲେ, ଯୋଉ ପୃଷ୍ଠାରୁ ପଚାରନ୍ତୁ। ସେ ତିନି ଚାରିଟା ବହି ନେଇଥିଲେ, ସେ ସାମ୍ପୁଲ ପଚାରିଲା, ପୃଷ୍ଠା ସହିତ ତଥ୍ୟର ପୁରା ବିବରଣୀ ଦେଇଦେଲେ ସେ ବ୍ରିଟିଶ ଲାଇବ୍ରେରିଆନ। ଆପଣ ଦେଖନ୍ତୁ, ସେ ଗୋଟେ ପାରାଗ୍ରାଫ ଲେଖିଛି ବିବେକାନନ୍ଦଙ୍କ ବିଷୟରେ। କନ୍ୟାକୁମାରୀ ରକ୍ ମ୍ୟୁଜିୟମରେ ସେ ପାରାଗ୍ରାଫ ରଖା ହେଇଛି, ଫଟୋକପି। ସେ ଲେଖି, ସିଏ ସେତେବେଳେ ଇଏ ବିବେକାନନ୍ଦ ହେଇନଥିଲେ, ନରେନ୍ଦ୍ରନାଥ ଥିଲେ, ସ୍କୁଲରେ ପଢୁଥିଲେ, କିନ୍ତୁ ସ୍କୁଲ କି କଲେଜରେ ପଢୁଥିଲେ। କିନ୍ତୁ ସେ ଲାଇବ୍ରେରିଆନ ଲେଖିଛି, ସେ କେମିତି ଜାଣିଲା ଏ ବିବେକାନନ୍ଦ ହେବେ? ସେ ଲେଖିଛି, "Once in thousand years." ମୁଁ ଇଂରାଜୀ ଆଉ ଓଡ଼ିଆରେ କହିଦେଉଛି, ଯେହେତୁ ମାତୃଭାଷା ଉପରେ ଚାଲିଛି। "Once in thousand years such unexampled willpower, vision and genius appear in the pages of history who bring turnaround changes in human civilization." ଓଡ଼ିଆରେ, ସହସ୍ରାବ୍ଦରେ ବା 1000 ବର୍ଷ ବ୍ୟବଧାନ ପରେ ଏଭଳି ବିରଳ ବ୍ୟକ୍ତିତ୍ୱ, ଅସାଧାରଣ ପାଣ୍ଡିତ୍ୟ ଆଉ ସ୍ମରଣ ଶକ୍ତିଧାରୀ ବ୍ୟକ୍ତି ବିଶ୍ୱବକ୍ଷରେ ଆବିର୍ଭାବ ହୁଅନ୍ତି, ଯେଉଁମାନେ ମାନବ ସଭ୍ୟତାର ମୋଡ଼ ବଦଳେଇ ଦିଅନ୍ତି। ସେ କେମିତି ଜାଣିଥିଲା ଏଇ ବିବେକାନନ୍ଦ ହେବେ? କିନ୍ତୁ ସେଇ ବିବେକାନନ୍ଦ ଯାହାକୁ ଗୁରୁ କଲେ, ଆଜି ସାର୍ ପିଆର ସରକାରଙ୍କ ଆଦର୍ଶରେ ରିନାସା ୟୁନିଭର୍ସାଲର ଧଳ ସାର୍ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଆୟୋଜନ କରିଛନ୍ତି। ଆଜି ରାମକୃଷ୍ଣଙ୍କ ଭଳି ଫର୍ମାଲ ଏଜୁକେସନ ପାଇନଥିବା ବ୍ୟକ୍ତିଙ୍କୁ ବିବେକାନନ୍ଦ କାହିଁକି ଗୁରୁ କଲେ? Ramakrishna had no formal education. Vivekananda, ଆପଣ ଭାବୁଛନ୍ତି ସେମିତି ଗ୍ରହଣ କରିଦେଇଛନ୍ତି? ଏବେ ତ ଦେଖିବେ, ବହୁତ ଜାଗାରେ ଟିଭିରେ ପ୍ରବଚନ ଚାଲିଛି, କିଛି ଭଲ କଥା କୁହନ୍ତୁ ନ କୁହନ୍ତୁ, ସବୁ ହାତ ଉଠେଇ ଦଉଛନ୍ତି। ପରେ ଜଣା ପଡୁଛି, ସେ ଦର୍ଶକ ଅଲଗା ରେକର୍ଡିଂ ହେଇଛି, ବାବା ଅଲଗା ରେକର୍ଡିଂ। ଦର୍ଶକଙ୍କର ବାବାଙ୍କ ସହିତ କିଛି ସମ୍ପର୍କ ନାହିଁ। ଇଏ ଷ୍ଟୁଡିଓରେ ରେକର୍ଡିଂ, ଆଙ୍କୁ ଥରେ ଭାତ ଡାଲମା ଦେଇକିରି ହାତ ଉଠେଇବା ରେକର୍ଡିଂ କରିଦେଇଛନ୍ତି। ବାବାଙ୍କର ଯେତେବେଳେ ତାଳି ଫାଳି ଦରକାର, ସେଇଟାକୁ ଯୋଡ଼ି ଦଉଛନ୍ତି। ମୁଁ ଥରେ ଦେଖିଲି, ଏଇ ପାଞ୍ଚ ଜଣ ସ୍ତ୍ରୀ ଲୋକ ପ୍ରଥମ ମିଟିଂରେ ବସିଥିଲେ, ଏବେ ବି ବସିଛନ୍ତି ଫାଷ୍ଟ ଲାଇନରେ। ମୁଁ କହିଲି, ଏ ବୋଧେ ବାବାଙ୍କୁ ବେଶୀ ଭଲ ପାଉଛନ୍ତି। ପରେ ଦେଖିଲା ବେଳକୁ କଲର ଡିଫରେନ୍ସ। ବାବା ପୁରା ରଙ୍ଗୀନ ହେଇକିରି ଫୁଲ ଫୁଲ ଲଦି ବସିଛନ୍ତି, ଇଏ ଧଳା ନାଲି ବର୍ଡର ବାଲା ଶାଢୀ ପିନ୍ଧି ଧୂଳି ଝଡି ପୋକ ଉଡ଼ିଲା ଭଳିଆ ଧୂଆଁ ଧୂଆଁ ଦେଖାଯାଉଛି। ମୁଁ କହିଲି, ଏମିତି ତ କେବେ ହବନି, ଗୋଟେ ଫାଳ ରଙ୍ଗୀନ, ଗୋଟେ ଫାଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ପରେ ଦେଖିଲା ବେଳକୁ ସିଏ ସିନ୍ ଅଲଗା, ଇଏ ସେ। ସେତେବେଳେ ଏମିତି ବିଭୂତି, ଲକେଟ ଆଉ ଇଏ ବିକିବା ପାଇଁ ବାବା ହେଇନଥିଲେ। ଦିବ୍ୟ ଦୃଷ୍ଟି ଥିବା ଲୋକ ମଣିଷକୁ ଦିବ୍ୟ ଜ୍ଞାନ ଦେବା ପାଇଁ ସାଧୁ ହେଇଥିଲେ। ରାମକୃଷ୍ଣ ପରମହଂସଙ୍କୁ ବିବେକାନନ୍ଦ ବିନା ପରୀକ୍ଷାରେ ଗୁରୁ କରିନାହାନ୍ତି। ଦିଥର ତିନିଥର ପରୀକ୍ଷା କରିଛନ୍ତି। ଥରେ ପାଦ ଚିପି ଦଉଥିଲେ। ଆଗେ ଗୁରୁ ଭକ୍ତିରୁ ଗୁରୁ ସେବା ହଉଥିଲା, ଗୁରୁ ସେବାରୁ ଗୁରୁ ଭକ୍ତି। ଏବେ ତ ପାଦ ଚିପିଲେ ଚାରିଟା ଦଫା ଲାଗିଯିବ। ମୋଲେଷ୍ଟେସନଠୁ ଆରମ୍ଭ କରି ଫିଜିକାଲ ଆବ୍ୟୁଜ ଇତ୍ୟାଦି, ଟିଚରଙ୍କ ଗୋଡ଼ ଘଷି ଦଉଛନ୍ତି। କିନ୍ତୁ ସେତେବେଳେ ସେ ସେବାର ଥିଲା। ହଠାତ୍ ବିବେକାନନ୍ଦ ପଚାରିଲେ ଗୋଟେ କ୍ୱେଶ୍ଚିନ୍, ଆଜ୍ଞା, ଜ୍ଞାନୀ ବଡ଼ ନା ଧନୀ ବଡ଼? ମୁଁ ଏଇଥିରୁ କ୍ଲୋଜ କରିବି ଏଇ ଉଦାହରଣ। ଜ୍ଞାନୀ ବଡ଼ ନା ଧନୀ ବଡ଼? ରାମକୃଷ୍ଣ ଚମକି ପଡ଼ିଲେ। ରାମକୃଷ୍ଣ କହିଲେ, ଇଏ ତ ବହୁତ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଇଏ କ'ଣ ମତେ ପରୀକ୍ଷା କରିବା ପାଇଁ ପଚାରୁଛି ନା କ'ଣ? ଇଏ ତ ଜାଣିଛି ଜ୍ଞାନୀ ବଡ଼। ସିଏ କହିଲେ, ନରେନ, ତମେ ଶୁଣିନ କି? ସ୍ୱଦେଶେ ପୂଜ୍ୟତେ ରାଜନ, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଏ ଦେଶ ବିଦେଶରେ। ତମେ ଏଇଟା ପଚାରୁଛ କାହିଁକି? ଜ୍ଞାନୀ ତ ବଡ଼ ସବୁଠି। ସିଏ ଭାବିଥିଲେ ଆଜିର ଭକ୍ତ ଭଳିଆ ବିବେକାନନ୍ଦ ହାତ ଟେକି ପଳେଇବେ, ଗୁରୁଦେବଙ୍କର ଜୟ ହେଉ। ଇଏ ବିବେକାନନ୍ଦ ବହୁତ ସାର୍ପ ଥିଲେ। ସାଙ୍ଗେ ସାଙ୍ଗେ କ୍ରସ୍ କ୍ୱେଶ୍ଚିନ୍ କଲେ। କହିଲେ, କାହିଁ, ଜ୍ଞାନୀ ପଛରେ ତ ଧନୀ ଦୌଡୁନି, ଧନୀ ପଛରେ ଜ୍ଞାନୀ ଦୌଡୁଛି। ଯଦି ଜ୍ଞାନୀ ବଡ଼, ଧନୀ ତ ଦୌଡ଼ନ୍ତା। ରାମକୃଷ୍ଣ ଦେଖିଲେ, ଯଦି ମୁଁ ଏଠି ୟାକୁ ଠିକ ଉତ୍ତର ନ ଦେବି, ଇଏ ସାରା ଜୀବନ ଜ୍ଞାନ ଛାଡି ଧନ ପଛରେ ଦୌଡ଼ିବ। ଆଉ ରାମକୃଷ୍ଣ ଯଦି ଆଜି ଉତ୍ତର ନ ଦେଇଥାନ୍ତେ, ଆମେ ବିବେକାନନ୍ଦଙ୍କୁ ପାଇନଥାନ୍ତେ। ରାମକୃଷ୍ଣ ଉତ୍ତର ଦେଲେ, ଦେଖନ୍ତୁ, କହିଲେ, ନରେନ, ଠିକ ବୁଝିଛ। ଜ୍ଞାନୀ ପଛରେ ଧନୀ ଦୌଡୁନି, ଧନୀ ପଛରେ ଜ୍ଞାନୀ ଦୌଡୁଛି। ଜ୍ଞାନୀ ଯିଏ, ସେ ଧନର ମହତ୍ଵ ବୁଝିଛି ବୋଲି ଧନୀ ପଛରେ ଦୌଡୁଛି। କାରଣ ସେ ଜାଣିଛି ଜ୍ଞାନ ସହିତ ଧନ ବି ଦରକାର। ठन ठन की सुनो झनकार, दुनिया है काला बाजार, पैसा बोलता है। କାର୍ଲ ମାର୍କ୍ସ କହିଲେ, "Money talks." ଏବେ ଯୋଡା ହେଇଛି, "When money talks, no one looks into the grammar." ଆପଣ ଯାହା ପାଖରେ କାମ କରୁଥିବେ, ସେ କହିବ, "I goes." ଆପଣ କେବେ କହିବେ, ସାର୍, ଭୁଲ ଇଂରାଜୀ କହୁଛନ୍ତି? ଆପଣ କହିବେ, ସାର୍, "I goes" ଚଳିବ, "we goes" ବି ଆହୁରି ଷ୍ଟ୍ରଙ୍ଗ ହବ। ଆମର ଗୋଟେ ଇଂଲିଶ ସାର୍ ଥିଲେ, ସେ କହୁଥିଲେ, "I goes" ବି 5 ମାର୍କ ଦେବି, GOES ହେଇଥିବ ଯଦି। ତମ ଭିତରେ GOSE ଲେଖିଲା ବାଲା ବି ଅଛ। "I goes", ସେଇଟା ପୁଣି GOSE। କିନ୍ତୁ ଆପଣଙ୍କ ସିନିୟର ଯଦି କହିବ, "Who you?" ଆପଣ କହିବେ, ସାର୍, "Who are you" କୁହାଯାଏ। ସେ କହିବ, ନାଇଁ, ତୋ ଷ୍ଟାଣ୍ଡାର୍ଡ ପାଇଁ ଆର୍ ଦରକାର ନାହିଁ, ମୁଁ ଟିକେ ସିନିୟର ହେଲେ ଯାଇକିରି ଆର୍ ଲଗେଇବି। ତେଣୁ କାର୍ଲ ମାର୍କ୍ସ ଦେଖନ୍ତୁ ସେତେବେଳେ କହିଥିଲେ, "Money talks." ଟଙ୍କା କଥା କୁହେ। ଆମେ ଯୋଡ଼ିଛୁ ଏଥିରେ, "Money talks, no one looks into the grammar." Grammar କିଏ ଦେଖେ? ତେଣୁ ସେ କହିଲେ, ଧନୀ ଯିଏ, ସେ ଜ୍ଞାନର ମହତ୍ଵ ବୁଝିନି ବୋଲି ଜ୍ଞାନୀ ପଛରେ ଦୌଡୁନି। ଜ୍ଞାନୀ ଯିଏ, ସେ ଧନର ମହତ୍ଵ ବୁଝିଛି ବୋଲି ସେ ଯାଉଛି। Money, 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 brighter than sunshine, sweeter than honey. Vivekananda ଦେଖିଲେ, ଇଏ ତ ବଢିଆ ଆନ୍ସର ଦେଲେ। ସେ କହିଲେ, ଗୁରୁ ସିନା ପାଠ ପଢିନାହାନ୍ତି, କିନ୍ତୁ ଇଏ ତ ମୋଠୁ ବେଶୀ ବ୍ରିଲିଆଣ୍ଟ ଅଛନ୍ତି, ତେଣୁ ଆଙ୍କୁ ଗୁରୁ କରିବି। ତଥାପି ମନ ମାନିଲାନି। ଆଉ ଥରେ ଦ୍ୱିତୀୟ ପ୍ରଶ୍ନ ଗୋଟେ ପଚାରିକିରି କହିଲେ, ଏଇଥରକ ଗୁରୁ ମାନିବି। ସେକେଣ୍ଡ ଥରେ ବିଞ୍ଚଣାରେ ବିଞ୍ଚି ଦଉଥିଲେ ରାମକୃଷ୍ଣଙ୍କୁ। ହଠାତ୍ ଅନ୍ୟମନସ୍କ ଥିଲେ, ରାମକୃଷ୍ଣଙ୍କୁ ପଚାରିଦେଲେ ଧ୍ୟାନରେ ଥିଲାବେଳେ। କହିଲେ, ଆଜ୍ଞା, ଆପଣ ଯଦି ଆମେ ସମସ୍ତଙ୍କ ଭିତରେ ଦିବ୍ୟ ଜ୍ଞାନ ଅଛି, ଆମେ ତ ଡାଇରେକ୍ଟ ଏସଟିଡିରେ ଭଗବାନଙ୍କ ସାଙ୍ଗରେ କଥା ହବ। ଆପଣ ଭଗବାନଙ୍କ ସାଙ୍ଗରେ କଥା ହେବେ, ପୁଣି ଆପଣଙ୍କୁ ଜଣେଇବେ, ପୁଣି ଆମେ ଆପଣଙ୍କ ଥ୍ରୁରେ ଭଗବାନଙ୍କୁ କହିବୁ। ଏ ମନ୍ଦିର, ମସଜିଦ, ମଠ, ଗିର୍ଜା ଏସବୁ କାହିଁ ହେଇଛି? ରାମକୃଷ୍ଣ ଦେଖିଲେ, ଆକୁ ଯଦି ନ ବୁଝେଇବି, ଇଏ କଳା ପାହାଡ ଭଳିଆ ସବୁ ଦାଢିଙ୍କ ଋଷିଙ୍କ ଦାଢିରେ ନିଆଁ ଫିଆଁ ଲଗେଇବ, ବୁଲି ବୁଲି ସବୁ ମନ୍ଦିର, ମସଜିଦ, ମଠ ଭାଙ୍ଗିବ। ତେଣୁ ରାମକୃଷ୍ଣଙ୍କୁ ବୁଝେଇଲେ। ରାମକୃଷ୍ଣ ବିବେକାନନ୍ଦଙ୍କୁ ନ ବୁଝେଇଥିଲେ ବିବେକାନନ୍ଦଙ୍କ ଦିବ୍ୟ ଜ୍ଞାନ ଆସିନଥାନ୍ତା। ବୁଝେଇଲେ, ଜ୍ଞାନ ଥିଲା, କିନ୍ତୁ ଦିବ୍ୟ ଜ୍ଞାନରେ ପରିଣତ ହେଲା ରାମକୃଷ୍ଣଙ୍କ ଯୋଗୁଁ। କଣ କହିଲେ? ସେ ଯୋଉ ପଙ୍ଖା, ତାଳପତ୍ର ଖଜୁରୀ ପତ୍ର ପଙ୍ଖା ବିଞ୍ଚଣାରେ ବିଞ୍ଚୁଥିଲେ, ସେଇଟାକୁ ଦେଖେଇ କହିଲେ, "Air is everywhere, you need a fan to feel it." ପବନ ସବୁଠି ଅଛି। ତମେ ଆଜି ବିଞ୍ଚଣାଟା ବୁଲଉଛ ବୋଲି ମତେ ପବନଟା ଲାଗୁଛି। ଏଇ ପବନଟା ତ ଏଇ ଘରେ ଥିଲା, କୁଆଡେ ଯାଇଥିଲା? କିନ୍ତୁ ବିଞ୍ଚଣାଟା ବୁଲେଇଲାରୁ ମୁଁ ଅନୁଭବ କଲି। କହିଲେ, ଆମେ ହଉଛୁ ସେଇ ବିଞ୍ଚଣା, ତମ ଭିତରେ ଥିବା ଦିବ୍ୟ ଜ୍ଞାନକୁ ସାର୍କୁଲେଟ କରିବାରେ ଆମେ ସାହାଯ୍ୟ କରୁଛୁ। ବିବେକାନନ୍ଦ କହିଲେ, ଏଇଟା ବହୁତ ବଢିଆ, ଗୁରୁଙ୍କୁ ଏଇଙ୍କୁ ମାନିଲେ ହିଁ ମୁଁ ଜୀବନରେ କିଛି ଆଗେଇବି କହିକିରି ପଳଉଥିଲେ ଧୀରେ ଧୀରେ ନମସ୍କାର କରିକିରି। ରାମକୃଷ୍ଣ ହାତଟା ଧରିନେଲେ। କହିଲେ, କଣ ଖାଲି ମାଷ୍ଟରକୁ ଷ୍ଟୁଡେଣ୍ଟ ଟେଷ୍ଟ କରି ପଳେଇବ ଆଉ ଷ୍ଟୁଡେଣ୍ଟକୁ ମାଷ୍ଟର ଟେଷ୍ଟ କରିବନି? କହିଲେ, ତମେ ମତେ ପରୀକ୍ଷା କରିବ, ମୁଁ କିଛି କରିବିନି? ସେଇଠି ଯୋଉ ଆନ୍ସରଟା ଦେଲେ, ସେଇଟା ହଉଛି ଅସ୍ମିତାର ଡେଫିନେସନ। ମୁଁ ସେଇଟା କହି କ୍ଲୋଜ କରିବି। କଣ ଆନ୍ସରଟା ଦେଲେ? କହିଲେ, ମୁଁ ଗୋଟେ କୋଶ୍ଚିନ୍ ବର୍ତ୍ତମାନ ପଚାରିବି, ତମକୁ ଉତ୍ତର ଦେବାକୁ ପଡିବ। ବିବେକାନନ୍ଦ ଟିକେ ଡରିଗଲେ। କହିଲେ, ଗୁରୁଦେବ ସିନା ପଢିନାହାନ୍ତି କିନ୍ତୁ ବିଚକ୍ଷଣ ଅଛନ୍ତି, କ'ଣ ତେଢ଼ାମେଢ଼ା କୋଶ୍ଚିନ୍ ପଚାରିବେ, ମୁଁ ଆନ୍ସର ନ ଦେଇପାରିଲେ କହିବେ ତୋତେ ଶିଷ୍ୟରୁ କାଟିଦେଲି। ତେଣୁ କହିଲେ ଆଜ୍ଞା, ଡରିକିରି କହିଲେ, ଆଜ୍ଞା ପଚାରନ୍ତୁ। ରାମକୃଷ୍ଣ କହିଲେ, ଗୋଟେ ସିଂହର ମାତା ସିଂହୀ ଗୋଟେ ସିଂହ ଶାବକକୁ ଜନ୍ମ ଦେଇ ମରିଗଲା। ଆମର ମନୁଷ୍ୟ ଶିଶୁ ଓ ପ୍ରାଣୀ ଶାବକ ଭିତରେ ଫରକ କ'ଣ? ପ୍ରାଣୀ ଶାବକ ଜନ୍ମ କଲା ପରେ ମା ମରିଗଲେ ପ୍ରାଣୀ ଶାବକ ମରିବନି। ଈଶ୍ୱରଙ୍କ ସୃଷ୍ଟିରେ ଏଭଳି ବିଶ୍ୱାସ ଅଛି ଯେ ଦେଖିବେ ଗାଈ ମରି ପଡ଼ିଥିବ, ବାଛୁରୀ ଟିକେ ଖରା ବାଜିଲେ ଉଠିକିରି ଡେଇଁବ, ଟ୍ରକ୍ ଆଡ଼େ ଦୌଡ଼ିବ। କିନ୍ତୁ ମନୁଷ୍ୟ ଶିଶୁ ଅସହାୟ। ଯଦି ଜଙ୍ଗଲ ଭିତରେ ମା ଜନ୍ମ ଦେଇ ମରିଗଲା, କିଛି ସମୟ ପରେ ପିଲା ମରିଯିବ। କାରଣ ଆଇଦର ତାକୁ ଜୀବଜନ୍ତୁ ଟାଣିକିରି ଖାଇଯିବେ, ନହେଲେ ସ୍ତନ୍ୟପାୟୀ ପ୍ରାଣୀ ମା କ୍ଷୀର ନ ପାଇକିରି ଶୋଷରେ ମରିଯିବ। ତେଣୁ ଏଇ ଯୋଉ ସିଂହର ଶାବକ କିନ୍ତୁ ଜନ୍ମ ହେଇକିରି ମା ମରି ପଡ଼ିଛି, ଇଏ ଉଠିକିରି ବୁଲିଲା, ଇଏ ବି ସ୍ତନ୍ୟପାୟୀ ପ୍ରାଣୀ, ତାକୁ ବି ଶୋଷ ହଉଛି। ତେଣୁ କ୍ଷୀର ପିଇବା ଆଶାରେ ଇଆଡ଼େ ସିଆଡ଼େ ବୁଲିଲା, ମା ମରିକିରି ପଡ଼ିଛି ନ ଜାଣିପାରି ଗୋଟେ ମେଣ୍ଢା ପଲ ଯାଉଥିଲେ, ତାଙ୍କ ଭିତରେ ପଶିଗଲା। ଆଉ ମେଣ୍ଢା ଆଉ ସିଂହ ଭିତରେ ପିଲାବେଳେ ବେଶୀ ଫରକ ନାହିଁ। ଇଏ ବି ମାଟିଆ, ସିଏ ବି ମାଟିଆ, ୟାର ବି ଲୋମସ, ଆର ବି ଲୋମ ଅଛି, ମେଣ୍ଢାର ବି ଲୋମ ଅଛି। ଖାଲି ଗୋଟେ ଫରକ ହଉଛି ମେଣ୍ଢାର ମୁହଁଟା ଟିକେ ଗୋଜିଆ, ସିଂହର ମୁହଁଟା ଟିକେ ଗୋଲ ହେଇକିରି। କିନ୍ତୁ ମୁଁ ଆପଣଙ୍କ ମୁହଁଠୁ ମୋର ମୁହଁ ଅଲଗା, ମୁଁ କେମିତି ଜାଣିବି? ଯଦି ମୁଁ ଦର୍ପଣ ଦେଖିଥିବି ନା, ନହେଲେ ମୁଁ ଭାବିବି ଆପଣ ଯାହା ମୁଁ ବି ସେ। ତେଣୁ ସିଂହ ଯେହେତୁ ଦର୍ପଣ ଦେଖିନଥିଲା, ସେ ଭାବିଲା ମୁଁ ବି ତାଙ୍କରି ଭଳି ପ୍ରାଣୀ। ତେଣୁ ତାଙ୍କ ସାଙ୍ଗରେ ବୁଲିଲା, ତାଙ୍କ ଭଳି ମେ ମେ ହେଲା, ତାଙ୍କ ଭଳି ପାଣିକୁ ଦେଖି ଡରିଲା, ଗ୍ରୁପରେ ଚାଲିଲା। ଜଣେ ଋଷି ସେଇ ବାଟେ ଯାଉଥିଲେ କେତେ ବର୍ଷ ପରେ, ସିଏ ଏ ଅଭାବନୀୟ ଦୃଶ୍ୟ ଦେଖିକିରି ବିଚକିତ ହେଇଗଲେ। ସେ କହିଲେ, ଏଇଟା କି ପ୍ରକାର ଦୃଶ୍ୟ? ଖାଦ୍ୟ ଖାଦକଙ୍କ ଭିତରେ ବନ୍ଧୁତ୍ୱ କେମିତି ସମ୍ଭବ? ମେଣ୍ଢା ତ ଖାଦ୍ୟ, ସିଂହ ଖାଦକ, ଆଙ୍କ ଭିତରେ ବନ୍ଧୁତ୍ୱ କେମିତି ହେଲା? ତାପରେ ସେ ବୁଝିଲେ, ଯିଏ ଆଜି ଆର ନିଜତ୍ୱ ଦେଖିପାରୁନି ବୋଲି ଆର ସିଂହତ୍ୱ ଆଜି ମେଣ୍ଢାତ୍ୱରେ ପରିଣତ ହେଇଛି। ତେଣୁ ଋଷିଟାକୁ ପାଖରେ ଡାକିଲେ। ଆଗେ ମୁନି ଋଷିମାନେ ଜୀବଜନ୍ତୁଙ୍କ କଥା ବୁଝୁଥିଲେ, ତା ମାନେ ନୁହେଁ ସେ ଗୋଟେ ସ୍ପେଶାଲ ଲାଙ୍ଗୁଏଜ ଶିଖିଥିଲେ। ସେମାନେ ନିରବତାର ଭାଷା ବୁଝୁଥିଲେ। ସେଥିପାଇଁ ଇଂରାଜୀରେ କୁହାଯାଏ, "if you can't understand silence, how can you understand words?" ଯଦି ଆପଣ ନିରବତାର ଭାଷା ବୁଝିପାରୁନାହାନ୍ତି, ଶବ୍ଦର ଭାଷା କେମିତି ବୁଝିବେ? ତେଣୁ ଋଷି ତାକୁ ପାଖକୁ ଡାକିଲେ ଏବଂ କହିଲେ, ତମେ କେମିତି ଆଙ୍କ ଭିତରେ? ସେ କହିଲେ, ଆଙ୍କ ଭିତରେ ମାନେ ମୁଁ ତ ଜନ୍ମ ହେଇଛି ଆଙ୍କ ଭିତରେ, ପିଲାବେଳୁ ଆଙ୍କ ସାଙ୍ଗରେ ଯାଉଛି, ଅସୁବିଧା କ'ଣ ହେଲା? ଋଷି କହିଲେ, ନା ନା, ତମ ଭିତରେ ବନ୍ଧୁତ୍ୱ ଅସମ୍ଭବ। ତୁ ହଉଛି ବଣର ରାଜା ପଶୁରାଜ, ଅମିତ ପରାକ୍ରମଶାଳୀ ସିଂହ। ସେମାନେ ହଉଛନ୍ତି ବିଶ୍ୱର ସବୁଠୁ ନିରୀହ ପ୍ରାଣୀ ମେଣ୍ଢା। ଦେଖ, ମୁହଁ ତଳକୁ କରି କେମିତି ଚରୁଛନ୍ତି। ତୁ ଆଜି ନିଜତ୍ୱ ଦେଖିନୁ ବୋଲି ତୋର ସିଂହତ୍ୱ ଆଜି ମେଣ୍ଢାତ୍ୱରେ ପରିଣତ ହେଇ। ତେଣୁ ତାକୁ କମଣ୍ଡଳଟା, ଋଷିଙ୍କ ପାଖରେ ତ ମିରର ନଥିଲା, କମଣ୍ଡଳଟା ଚକାଚକ ହେଇକିରି ଘଷା ହେଇକି ଥାଏ, ତା ଦେହରେ ମୁହଁ ଦେଖାଯିବ। ତାକୁ ଋଷି କମଣ୍ଡଳଟା ଦେଖେଇଲେ, କହିଲେ, ନିଜକୁ ଦେଖ ଆଉ ତାଙ୍କୁ ଦେଖ, ତୁ ସେୟା କି ସେମାନେ ଯାହା? ସିଂହ ଅନେଇଲା କମଣ୍ଡଳକୁ। ସେତେବେଳେ ତାର କେଶର ଫେସର ବାହାରିକିରି ବୀରତ୍ୱ ପ୍ରସ୍ଫୁଟିତ ହେଲାଣି ଏବଂ ଗୋଟେ ବିରାଟ ଅନେଇଲା କିଛି ସମୟ, ମେଣ୍ଢାଙ୍କୁ ଅନେଇଲା, ଗୋଟେ ବିରାଟ ଲମ୍ଫ ଦେଇକିରି ଜଙ୍ଗଲକୁ ପଳେଇଲା ଗର୍ଜନ କରିକିରି। ଏଇ କାହାଣୀଟା କହିସାରିଲା ପରେ ରାମକୃଷ୍ଣ ପଚାରିଲେ ବିବେକାନନ୍ଦଙ୍କୁ, ଏଇ କାହାଣୀର ନିର୍ଯାସଟା ଗୋଟେ ଧାଡ଼ିରେ କୁହ। ଆଉ ଯୋଉଟା ବିବେକାନନ୍ଦ କହିଥିଲେ, "That has been identified as the representative definition of education by UNESCO." UNESCO ବିଶ୍ୱର ସବୁଠୁ ରିପ୍ରେଜେଣ୍ଟେଟିଭ ଡେଫିନେସନ ହିସାବରେ ବିବେକାନନ୍ଦଙ୍କ ଡେଫିନେସନକୁ ନେଇଛି, "Education is the manifestation of perfection already within us." ଆମ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶଟା ହେଉଛି ଶିକ୍ଷା। ସେଇଟା ହେଉଛି ଆମର ଅସ୍ମିତା। ଆମର ଅନ୍ତର୍ନିହିତ ପ୍ରତିଭାଟା ଥିଲା, ଆଜି ବି ଅଛି, ଓଡ଼ିଆର ଗୌରବ। କିନ୍ତୁ ପ୍ରଭାବ, ପ୍ରତିଷ୍ଠା, ପ୍ରତିପତ୍ତି ଆଗରେ ଆମର ସିଂହତ୍ୱ ଆଜି ମେଣ୍ଢାତ୍ୱରେ ପରିଣତ ହେଇଛି। ତେଣୁ ଆମକୁ ବି ଯଦି ଗୋଟେ ଦିବ୍ୟ ଜ୍ଞାନ ମିଳିବ, ଆମର ସିଂହତ୍ୱ ପୁଣି ପ୍ରସ୍ଫୁଟିତ ହେବ। ସମ୍ରାଟ ଆକବର ଗୋଟେ ମୂର୍ତ୍ତି କାରିଗରକୁ ପଚାରିଲେ, "How do you carve out such a lively statue out of a lifeless stone?" ଗୋଟେ ନିଷ୍ପ୍ରାଣ ପଥର ଦେହରେ ତମେ ଜୀବନ୍ତ ଲାସ୍ୟମୟୀ ନାରୀ ମୂର୍ତ୍ତି କେମିତି ଫୁଟଉଛ? କାରିଗର ହସିକିରି କହିଲା, ମୁଁ କିଛି ମୂର୍ତ୍ତି ଫୁଟଉ ନାହିଁ। Statue is already there in the stone. I only take unnecessary stone out. ମୂର୍ତ୍ତି ପଥର ଦେହରେ ଲୁଚିକିରି ବସିଛି, ମୁଁ କେବଳ ଅଦରକାରୀ ପଥରକୁ ଛେଣି ମାରି ବାହାର କରୁଛି। ଯିଏ ପଥର ଭିତରେ ମୂର୍ତ୍ତିକୁ ଦେଖିପାରୁଛି, ସିଏ ହେଉଛି ଶିଳ୍ପୀ ବା ଭାସ୍କର। ଆପଣ ସେଇ ପଥରକୁ ନଈ କୂଳରେ ପକାନ୍ତୁ, ଲୋକ କପଡ଼ା କାଚିବେ। ସେଇ ପଥର ଗୋଟେ ବିଲ୍ଡରକୁ ଦିଅନ୍ତୁ, ସେ ଫାଉଣ୍ଡେସନ ଷ୍ଟୋନ ପକେଇ ଘର ତିଆରି ଆରମ୍ଭ କରିବ। ସେଇ ପଥରକୁ ଗୋଟେ ଜିଓଗ୍ରାଫିର ପ୍ରଫେସରକୁ ଦିଅନ୍ତୁ, ସେ କହିବେ କୋଉ ଭୂଖଣ୍ଡରୁ ପଥରଟା ଆସିଛି। ସେଇ ପଥର ଗୋଟେ ଜିଓଲୋଜିଷ୍ଟକୁ ଦିଅନ୍ତୁ, କୋଉ ସଭ୍ୟତା ସହିତ ପଥର ଆସୋସିଏଟେଡ। ସେଇ ପଥର ଗୋଟେ କବିକୁ ଦିଅନ୍ତୁ, ସେ ରୋମାଣ୍ଟିକ କବିତା ଲେଖିବ। ଆଜି ଓଡ଼ିଆ ଅସ୍ମିତା, ଆମର ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇଙ୍କ ଭଳି କବି ଥିଲେ, ଏବେ ବି ବହୁତ କବି ଅଛନ୍ତି। କିନ୍ତୁ କବି ଏବେ ପ୍ରଭାବ, ପ୍ରତିଷ୍ଠା, ପ୍ରତିପତ୍ତି ତଳେ ସାହିତ୍ୟ ବିକ୍ରି ହେଇଗଲାଣି। ପଦ ପଢିଲେ କବିତା ହବ ନାହିଁ। "I have measured this from side to side. It is 5 feet long and 4 feet wide." ଏଇଟା କବିତା ହବ? ଡରେ ଚିଡ଼ିଲା। ଆସ ଯୁବରାଜ, ପିନ୍ଧି ଘୋଡ଼ା ସଜ, ହାଟ ଯିବା ଆଜ, କିଣିବା ପିଆଜ। ଏଇଟା କଣ କବିତା ହବ? ଆମର ଓଡ଼ିଆ କବି ଲେଖିଛନ୍ତି। ମେଜର ଗୁରୁପ୍ରସାଦ ମହାନ୍ତି ଟି.ଏସ୍. ଏଲିୟଟକୁ ଅନୁବାଦ କରିଛନ୍ତି। ମୁଁ ଶେଷରେ କହି କ୍ଲୋଜ କରୁଛି। ଅନେକ ରାତିର ସ୍ୱପ୍ନ ଭାସି ବୁଲେ ଏ ରାତିର ସପନ ଭିତରେ, ତାରାରେ ତାରାରେ କ୍ଳାନ୍ତି, ସୁପ୍ତି ଆଉ ଅନ୍ୟ ମନସ୍କତା। ତଥାପି ତ ଏ ମାଟିର ଅନୁର୍ବର ବିଜନ ବେଳାରେ ପବନ ଥରାଇ ଯାଏ ନଷ୍ଟ କେତେ ଦେହର କବିତା। ଗୋଟେ ଯୁଦ୍ଧ ପରବର୍ତ୍ତୀ ବିଶ୍ୱର ଭୟାବହତାଟାକୁ ଏତେ ସୁନ୍ଦର ଗୁରୁପ୍ରସାଦ ମହାନ୍ତି ଅନୁବାଦ କରିଛନ୍ତି। ଗ୍ୟାରେଣ୍ଟି ଦେଇ କହିବି, ଟି.ଏସ୍. ଏଲିୟଟ ବଞ୍ଚିଥିଲେ କହିଥାନ୍ତେ, ମୋର ଓରିଜିନାଲ ଲେଖାଠୁ ଟ୍ରାନ୍ସଲେସନ ବେଟର ହେଇଛି। ସଚି ରାଉତରାୟଙ୍କର କବିତାରେ ମୁଁ ଏଣ୍ଡ କରୁଛି। ସଚି ରାଉତରାୟ, ଆଜି ଯୋଉ ବାଜି ରାଉତକୁ ଆମେ ଦାବି କରୁଛୁ ଭାରତର ସର୍ବ କନିଷ୍ଠ ଶହୀଦ, ଆଜି କଣ ଶହୀଦ ବାଜି ରାଉତ କଣ ଆଜି ଓଡ଼ିଆ ଜାତି ବା ଐତିହାସିକଙ୍କ ଯୋଗୁଁ ମହାନ ହେଇଛି? ବାଜି ରାଉତ ଆଜି ମହାନ ହେଇଛି ସଚି ରାଉତରାୟଙ୍କ ଯୋଗୁଁ। କାରଣ ସଚି ରାଉତରାୟ କବିତାରେ ଯଦି ନ ଫୁଟେଇଥାନ୍ତେ, ବାଜି ରାଉତ କ୍ୟାରେକ୍ଟର ହଜି ଯାଇଥାନ୍ତା। ଆପଣ ଜାଣିଛନ୍ତି, ବାଜି ରାଉତକୁ ଯିଏ ପିଟିଥିଲେ, ମାନେ ବାଜି ରାଉତକୁ ଯିଏ ଗୁଳି ମାରିଥିଲେ, ତାକୁ ପିଟି ପିଟିକିରି ଲୋକ ମାରିଦେଲେ। ବେଜେଲ great, he was the commander when Baji Raut was shot dead. ତାର ପ୍ରତିଶୋଧ ରଣପୁର ପ୍ରଜାମେଳିର ଲୋକ ନେଲେ। ବେଜେଲ ଗେଟକୁ ଠେଙ୍ଗାରେ ପିଟି ମାରିଦେଲେ। ବ୍ରିଟିଶ ପାର୍ଲାମେଣ୍ଟରେ ସେ ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଯେତେବେଳେ ବୁଝେଇଲା, ବ୍ରିଟିଶ ପାର୍ଲାମେଣ୍ଟ ବିଶ୍ୱାସ କଲାନି। କହିଲା, "What was that instrument?" British army ପାଖରେ ବନ୍ଧୁକ, ଗନ୍ ଫନ୍ ସବୁ ଥାଇକିରି ଗୋଟେ ରଣପୁର ଭଳି ଅଖ୍ୟାତ ପଲ୍ଲୀର କୁଖ୍ୟାତ ଜାଗାରେ ଛୋଟିଆ ଗ୍ରାମବାସୀ ମାନେ କେମିତି ପିଟି ପିଟି ମାରିଦେଲେ ବ୍ରିଟିଶ ଅଫିସରକୁ? ସେ କହିଲେ, ସାର୍, ଠେଙ୍ଗା ବୋଲି ଗୋଟେ ଜିନିଷ ଅଛି, ସେଇଥିରେ ମାରିଦେଲେ। "What is that ଠେଙ୍ଗା?" ବୋଲି ସେ ଜଜ୍ ବୁଝିପାରିଲାନି ପ୍ରଥମେ। ସେ କହିଲା, କଣ ଏମିତି ଯୋଉଟା ବନ୍ଧୁକ ଆଗରେ ବି ଠେଙ୍ଗା କେମିତି ଜିତିଗଲା? ଆପଣ ଇତିହାସ ପଢନ୍ତୁ। ପାର୍ଲାମେଣ୍ଟରୁ ଗୋଟେ ପିଟିସନ ଆସିଲା ବ୍ରିଟିଶ ଭାଇସରୟ ରେସିଡେଣ୍ଟ କମିଶନରଙ୍କୁ, ଗୋଟେ ବିଡା ଠେଙ୍ଗା ପଠାଅ ରଣପୁରରୁ ବ୍ରିଟିଶ ପାର୍ଲାମେଣ୍ଟକୁ। ଗୋଟେ ବିଡା ଠେଙ୍ଗା ପାଣି ଜାହାଜରେ ଗଲା ବ୍ରିଟିଶ ପାର୍ଲାମେଣ୍ଟ। ମେମ୍ବର ମାନେ ଦେଖିବେ ଯେ କଣ ସେ ଠେଙ୍ଗା। ଆଉ ବେଜେଲ ଗେଟ୍ ୱାର୍ଡଟାକୁ ଇଂରାଜୀ ଡିକ୍ସନାରୀରେ ବି ନିଆଗଲା ସ୍ପେଶାଲ ୟୁଜ ଭାବରେ। If somebody is unusually beaten up to death, he was Basil gated ବୋଲି କୁହାଗଲା। ବେଜେଲ ଗେଟ୍କୁ ଗୋଟେ ଭର୍ବ କରିଦିଆଗଲା ଯେ ବେଜେଲ ଗେଟ୍ରେ। କିନ୍ତୁ ଏଇ ଯୋଉ ବାଜି ରାଉତକୁ ଆଜି ମହାନ କଲା କିଏ? ସଚି ରାଉତରାୟ। ସଚି ରାଉତରାୟ ୟଙ୍ଗ ଥିଲେ, ଷ୍ଟୁଡେଣ୍ଟ ଥିଲେ। ଆମେ କହୁ ସବୁବେଳେ, "Every bachelor is a communist, every married man is a Congress man." ମାନେ without blaming any party, it simply shows a bachelor fight till the end. Sachi Routray communist ହେଲେ। ବାହା ହେଇନଥିଲେ, କଲେଜରେ ପଢୁଥିଲେ ଏବଂ କମ୍ୟୁନିଷ୍ଟ ଥିଲେ। ବାଜି ରାଉତର ଖବର ଯେତେବେଳେ ଆସିଲା, ଏଇଠି ଏଣ୍ଡ କରିବି, ଆପଣଙ୍କ ବହୁତ ସମୟ ନେଇଗଲି। ବାଜି ରାଉତକୁ ଯେତେବେଳେ ଗୁଳି ମାରିଦେଲେ, ଇଂରେଜ ସରକାର ଡରିଲେ। ଆମେ ପିଲା ବୋଲି ତ ଗୁଳି ମାରିଦେଲୁ, କିନ୍ତୁ ଆ ଡେଡ୍ ବଡି ଯଦି ବେଶୀ ସମୟ ରହିବ, ଏଠି ବିପ୍ଳବ ହେଇଯିବ ଢେଙ୍କାନାଳରେ। ତେଣୁ ତାକୁ ଗୋଟେ ଶଗଡ଼ରେ ପଥର ବାନ୍ଧିକିରି ଗୋଟେ କନଷ୍ଟେବଳ ସାଙ୍ଗରେ କଟକ ପଠେଇଦେଲେ। କହିଲେ, ଆକୁ ଶୀଘ୍ର ପୋଷ୍ଟମର୍ଟମ କରିକି ଜଲ୍ଦି ପୋଡ଼ିଦବ, ଲୋକ ପ୍ରୋଟେଷ୍ଟ କରିବା ଆଗରୁ ପୋଡ଼ିଦବ। ସେତେବେଳେ ମେଡିକାଲ କଲେଜ ନଥିଲା। ଏସସିବି ମେଡିକାଲ କଲେଜର ନାଁ କଟକ ନର୍ସ ମେଡିକାଲ ସ୍କୁଲ ଥିଲା। ଯୋଉଟା ଆଜି ଶିଶୁ ଭବନ ଦେଖୁଛନ୍ତି, ସେଟା ତାର ପୂର୍ବ କ୍ୟାମ୍ପସ ଥିଲା। ସେଇଠି ତାକୁ ତରବରିଆ ପୋଷ୍ଟମର୍ଟମ କରିଦେଇକିରି ବାଜି ରାଉତକୁ ସନ୍ଧ୍ୟା ଅର୍ଲି ଇଭିନିଂରେ କାଠଯୋଡ଼ି ବାଲି ଉପରେ ପୋଡ଼ିଦେଲେ। କିନ୍ତୁ ସଚି ରାଉତରାୟ ବସିକିରି ଥିଲେ ଚିତା ଜଳିବା ବେଳେ। ଆଉ ସିଏ ଯୋଉ କବିତା ଲେଖିଲେ, ସେ କବିତା ଶହ ଶହ ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରେରିତ କଲା। ଆଜି ବାଜି ରାଉତ କବିତା ଲେଖା ହେଇନଥିଲେ ଓଡ଼ିଆ ଅସ୍ମିତା ଆଜି ଉଠି ନଥାନ୍ତା। ଏଡ଼ିକି ସେ ଅମାନିଆ ପିଲା, ଫୌଜର ଗୁଳିଗୁଳା ଧୂଳିଝଡ଼ କିଛି ନ ମାନିଲା, ପିଲା ଖେଳ ଛାଡ଼ି ହସି ହସି ଜୀବନକୁ ଦେଶ ପାଇଁ ଦେଲା ସିଏ ବାଢ଼ି। ଛୋଟ ପୁଣି ଏତେ ସେ ବିରାଟ, ଜୀବନ ପାରିଲା ନାହିଁ ରଖି ତାକୁ, ମୃତ୍ୟୁ ତାରେ ଛାଡ଼ିଦେଲା ବାଟ। ଆଉ ଯେତେବେଳେ ଚିତା ଜଳୁଛି, ସଚି ରାଉତରାୟ ଲେଖିଛନ୍ତି, ଏଇଟା ପ୍ରେରଣା ଦେଲା ଓଡ଼ିଆ ଅସ୍ମିତାକୁ ଜାଗ୍ରତ କରିବାକୁ। ନୁହେଁ ବନ୍ଧୁ, ନୁହେଁ ଏହା ଚିତା, ଏ ଜାତି ତିମିର ତଳେ ଏ ଅଟଇ ମୁକତିର ଅଲିଭା ସଳିତା। ନୁହେଁ ବନ୍ଧୁ, ନୁହେଁ ଏହା ଚିତା, ଏ ଜାତି ତିମିର ତଳେ ଏ ଅଟଇ ମୁକତିର ଅଲିଭା ସଳିତା। ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନ୍ମ ସବୁ ଜାଳି ପୋଡ଼ି ଦେବାକୁ ଧସାଇ। ଆଜି ସଚି ରାଉତରାୟ କବିତା ଲେଖିଥିଲେ ବୋଲି ବାଜି ରାଉତ ଆଜି ଅମର ହେଇଗଲେ। ତେଣୁ ମୁଁ ଏଥିସହିତ ମୁଁ ଆଦୃତା ଶିଶୁ ସଦନ ଭଳି ବହୁ ଉଦାରବାଦୀ ସଂସ୍କାରମୂଳକ କାର୍ଯ୍ୟକ୍ରମ ଆରମ୍ଭ କରି ଓଡ଼ିଶାରେ ନିଜର ଉପସ୍ଥିତିକୁ ଆମ ଭିତରେ ଚିରସ୍ଥାୟୀ କରିଥିବା ପ୍ରଫେସର ଆଦିତ୍ୟ ମହାନ୍ତି, ଧଳ ସାର୍ ଯିଏ ମୋର ପରିଚିତି ପ୍ରଦାନ କଲେ, ରିନାସା ୟୁନିଭର୍ସାଲର ସମସ୍ତ ସଦସ୍ୟ, ଆମର। ସାର୍ ଅଛନ୍ତି, ଟାଟା ଷ୍ଟିଲ୍ରେ କାମ କରୁଥିଲେ ଏବଂ ନଟବର ସାର୍, ଯେଉଁମାନଙ୍କୁ ମୁଁ ସବୁବେଳେ ଦେଖିକିରି ପ୍ରେରିତ ହେଇଛି, ଅନୁପ୍ରେରିତ ହେଇଛି ଆଉ ପ୍ରେରଣା ପାଇଛି। ବହୁ ବରିଷ୍ଠ, ବୟୋଜ୍ୟେଷ୍ଠ ଏବଂ ବିଦ୍ୱାନ ମଣ୍ଡଳୀ ଅଛନ୍ତି। ବୟସ ସାଙ୍ଗରେ ଜ୍ଞାନର କିଛି ସମ୍ପର୍କ ନାହିଁ। ନୁହେଁ ବୃଦ୍ଧ ସେହି ଜନ ଶୁକ୍ଲ କେଶ ଅଟେ ଯାର ଶିର, ଯୌବନେ ଯେ ଜ୍ଞାନରତ ଦେବେ ତାଙ୍କୁ ବୋଲନ୍ତି ସ୍ଥବିର। ତେଣୁ ଏ ସମସ୍ତ ବିଦ୍ୱାନ ମଣ୍ଡଳୀଙ୍କୁ ପ୍ରଣିପାତ କରି, ଆପଣଙ୍କର ଆନ୍ତରିକ କୃତଜ୍ଞତା କହି, ଗୋଟିଏ ଧାଡ଼ି ଓଡ଼ିଆରେ କହି ଶେଷ କରିବି। ସବୁ ଜୀବନ ସ୍ୱପ୍ନ ନୁହେଁ, ସବୁ ସ୍ୱପ୍ନ ଜୀବନ ନୁହେଁ। ଜୀବନ ଯଦି ସ୍ୱପ୍ନ ନହେଲା ଆଉ ସ୍ୱପ୍ନ ଯଦି ଜୀବନ ନହେଲା, ସେ ଜୀବନର ମାନେ କ'ଣ ଆଉ ସେ ସ୍ୱପ୍ନର ମାନେ କ'ଣ? ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।